सहगणरघुनाथानित्वं त्वं सजीवं सद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णपादानुसहगणललिता श्रीविशाखानित्वं नमो विष्णुपदाय कृष्णपृष्ठाय भूतले श्रीमते गौरगोविंदस्वामिनितिनामिने नमो विष्णुपदाय कृष्णपृष्ठाय भूतले श्रीमते भक्तिवेदान्तस्वामिनितिनामिने नमस्ते सारस्वतीदेवे गौरवाणी प्रचारिणे निर्विशेषशून्यवादी पाश्चात्यदेशतारिणी हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधा कांत नमस्तुते तप्त कंचन गौरंगी राधे बृंदवनेश्वरी वृषभानु सुते देवी प्रणमामि हरिप्रिये वंशाकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः नमो महाबदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्वसे नमः श्री कृष्ण चैतन्य प्रभो नित्यानंद श्री अद्वैत गदाधर श्रीवासादि गौर भक्त वृंद हरे कृष्णा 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 हरे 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 राम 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 हरे हरे ओम नमो भगवते वासुदेवाय ओम नमो भगवते वासुदेवाय ओम नमो भगवते वासुदेवाय हरे कृष्णा प्रभु श्री श्री कृष्ण बलराम कृपारु प्रभु श्री गोपीनाथ जीव जगन्नाथ बलदेव सुभद्रा महाराणी सुदर्शन देवंकर महत्कृपारु एवं गौर नित्यानंदंकर कृपारु समस्त गुरुवर्ग आचार्यवर्ग श्रील प्रभुपादंकर कृपारु आम्मने पवित्र जन्माष्टमी उपलक्षे श्रीमद् भागवतम श्रवण करुछे कृष्ण सुधामे उपगते धर्म ज्ञानादि विषह कलौ नष्टम दृशाम ईशह पुराण अर्कोधनादिता भागवत रे छोटे प्रश्न अच्छा षड प्रश्न रु भागवत आरंभ होती सोनका ऋषि मैंने छोटे प्रश्न करते सुत गोस्वामी को भितर गोटे प्रश्न थिला भगवान श्रीकृष्ण सम्राट जस्टर बापा सामने देख हमिंग हरे कृष्ण पतला कर टे हरे कृष्ण भगवान श्रीकृष्ण परमधाम को गला परे धर्म क्योंठे आश्रय नेले आम जब धर्मटा खोजुचे साधु सन्थ मान पाक जाऊे बुझुचे धर्मटा कौन साधु सन्थ मान भी कौन करें साधु सन्थ मान खोजे धर्म क्योंठ रोचे शास्त्र से खोजे ना विभिन्न जुगर विभिन्न धर्म अच्छे गृहस्थ पाई धर्म अलग ब्रह्मचारी अलग वानप्रस्थ पाई अलग सन्यास अलग पुणी विभिन्न जुगर भी धर्म रही
ବିଶେଷକରି କଳିଯୁଗ ହେଉଛି ବିବାଦର ଯୁଗ। କଳିଯୁଗକୁ ବିବାଦ ବୁଝିପାରୁଥିବେ, ଝଗଡ଼ାର ଯୁଗ। କଳିମାନେ ହେଉଛନ୍ତି, ପ୍ରଭୁଜୀ ମହାରାଜ ସବୁବେଳେ କଳିକୁ ଇଂଲିଶରେ କୁହନ୍ତି କ୍ୱାରଲିଂ ଆଣ୍ଡ ହାଇପ୍ରୋକେସି, ଗୋଟେ କଳହ ଆଉ ପ୍ରତାରଣାର ଯୁଗ। ସମସ୍ତେ ସମସ୍ତଙ୍କ ନିକଟରୁ ସ୍ୱାର୍ଥ ଚାହାନ୍ତି, କିନ୍ତୁ ତାଙ୍କୁ ସୁଖ ଦେବା ପାଇଁ ଚାହାନ୍ତିନି, ତାଙ୍କର ସୁଖର କଥା ଚିନ୍ତା କରନ୍ତିନି। କଳି ଅର୍ଥ ଝଗଡ଼ା ଝାଣ୍ଟି, ଏଇଟା ତ ହେଉଛି ଆପଣଙ୍କର ଦେଖିବେ ସବୁବେଳେ କଳିକି ସମସ୍ତେ ଭଲ ପାଆନ୍ତି, ଝଗଡ଼ା ଝାଣ୍ଟିକି ଲୋକ ଭଲ ପାଆନ୍ତି। ଯେଉଁଠି ଝଗଡ଼ା ହେବ ବେଶୀ ଲୋକ ଆସିବେ, ଗୋଟେ ଲୋକ ବାଡ଼ାପିଟା କରେ ସେଠି ବେଶୀ ଲୋକ ଯିବେ, ପ୍ରବଚନ ଦେଲେ ବେଶୀ ଲୋକ ଆସିବେ। କ'ଣ ହେଲା କ'ଣ ହେଲା, ଲୋକ ଲୋକଙ୍କର ଭାରି କଳହ ଭିତରେ ବହୁତ ମତି, ବିବାଦକୁ ଭଲ ପାଆନ୍ତି। ଆଉ ହାଇପ୍ରୋକେସି, ହାଇପ୍ରୋକେସି ଆଡ଼େ ତ ସବୁବେଳେ ଗୋଟେ ପ୍ରତାରଣା କରିବା, ଜଣଙ୍କୁ ଭଲ ପାଉନଥିବେ ତାକୁ ପୂଜିଂ କରିବି ତୁମକୁ ଭଲ ପାଉଛି, ନାଇଁ ଗୋଟେ ଭଲ ନାହିଁ। ଆମେ ସିନା ଜଣଙ୍କୁ ପ୍ରତାରଣା କରିଦେଉଛେ, ଆମ ହୃଦୟରେ ଯେଉଁ ଭଗବାନ ଅଛନ୍ତି ସେ କ'ଣ ଜାଣିନାହାନ୍ତି? ଜୀବ କେବେ କାହାକୁ ଠକେଇ ପାରେ ନା, ଜୀବ ନିଜେ ଠକେ, କାରଣ ତା ହୃଦୟରେ ଭଗବାନ ଅଛନ୍ତି। ତାର ମନ କେବଳ କହିଦିଏ ଯେ ମୁଁ ତାକୁ ଚିଟିଂ କରିଦେଲି, ଅନ୍ୟକୁ ପ୍ରତାରଣା କରିକି ଏବେ କୌଣସି ଜୀବ ସୁଖରେ ରହିପାରିବନି, କାରଣ ତା ନିକଟରେ ସବୁଠୁ ବଡ଼ ସାକ୍ଷୀ ହେଉଛନ୍ତି ପରମାତ୍ମା। ଧର୍ମର ଯେଉଁ ଆଶ୍ରୟ କେଉଁଠି ରହିଲେ, କେଉଁଠୁ ଆମେ ଧର୍ମର ଆଲୋକ ପ୍ରାପ୍ତ ହୋଇପାରିବା? କଳିଯୁଗରେ ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତ, ବିଭିନ୍ନ ସାଧୁସନ୍ଥମାନଙ୍କର ବିଭିନ୍ନ ପ୍ରକାର ଯାହା କୁହନ୍ତି ତାଙ୍କର ନିଜର ଓପିନିଅନ୍ ବା ମତ ସ୍ଥାପନ କରୁଛନ୍ତି, ଜଣେ ସାଧାରଣ ଲୋକ ଭ୍ରମିତ ହୋଇଯିବ ନା? ସମସ୍ତେ ସେଇ ଗୀତା ଭାଗବତରୁ କହୁଛନ୍ତି, କିନ୍ତୁ ତାର ପ୍ରେଜେଣ୍ଟେସନ୍ ବା ତାର ସାର ଜିନିଷ ଗୁଡ଼େ, ତାର ସାର ନିଷ୍କର୍ଷକୁ ସାଧାରଣତଃ ଗୋଟେ ଯୁବ ପାଇବାଟା କଷ୍ଟ ହୋଇଯିବ। ଯେମିତି କୁହାଯାଉଥିବା ନାମ କର, କିନ୍ତୁ କେଉଁ ନାମ କରିବାକୁ ପଡ଼ିବ? ଭଗବାନଙ୍କର ନାମ ଅଛି, ତା ନାମ କହିବା ଠିକ୍ ଅଛି, ମୋର ଯେକୌଣସି ଇଚ୍ଛା ମୁଁ ସେମିତି ନାମ କରିବି, ନାହିଁ ସେମିତି ନାହିଁ। ଯେମିତି ଆପଣଙ୍କୁ ଯେକୌଣସି ରୋଗ ହୋଇଛି ଆପଣ କହିପାରିବେନି ମୁଁ ଯେକୌଣସି, ମୋତେ ଜ୍ୱର ହୋଇଛି ମୁଁ ଯେକୌଣସି ମେଡ଼ିସିନ ଖାଇଦେବି, ନାହିଁ ହେଟା ହେବନି, ଡକ୍ଟର ହିଁ ଜାଣିଛନ୍ତି। ସେଥିପାଇଁ ଆମର ଏ ଧର୍ମକୁ, ବୈଷ୍ଣବ ଧର୍ମର ଅନ୍ୟ ନାମ ହେଉଛି ଭାଗବତ ଧର୍ମ, ସବୁଗୁଡ଼ିକ ଭାଗବତ ଉପରେ ପଡ଼ିଛି ବେଶୀ। ତ ସେଥିପାଇଁ ଆମେ ଭାଗବତ ଶୁଣୁଛେ, କୃଷ୍ଣ ସୁଧାମେ ପଗତେ ଧର୍ମ ଜ୍ଞାନାଧିବି ସହ କଲୌ ନଷ୍ଟମ ଦୃଶାମ ଏ ସହ। କଳିଯୁଗରେ ଦୃଷ୍ଟିଶକ୍ତି ନାହିଁ ଲୋକଙ୍କର, ଧର୍ମର ଦୃଷ୍ଟିଶକ୍ତି ନାହିଁ। ପୁରାଣ ଅର୍କ ଧୂନା ଅଦିତ, ଯେମିତି ଆମକୁ ଦେଖାଯାଉନି, କାହିଁକି ଦେଖାଯାଉନି? ଆଲୋକ ନାହିଁ, ଏ ନା ସୂର୍ଯ୍ୟ ଆସିଗଲେ ଆମ ଦେଖା ଚକ୍ଷୁ ଦେଖାଯିବ। ସେଭଳି ଯଦି କିଏ ଧର୍ମ ଚାହେଁ ଜାଣିବା ପାଇଁ ଚାହେଁ, ତାକୁ ଭାଗବତ ପଢ଼ିବାକୁ ପଡ଼ିବ, ଭାଗବତ ଶୁଣିବାକୁ ପଡ଼ିବ। ଓଡ଼ିଶାରେ ଏଇଟା ଥିଲା ବଡ଼ ପରମ୍ପରା ଆଉ ଗୌରବ, ପ୍ରତ୍ୟେକ ଲୋକଙ୍କୁ ଭାଗବତ ପଦ ଜଣା ଥିଲା, ଲୋକମାନେ ଢଗଢଗାଣିରେ ବି ଓଡ଼ିଆ ଭାଗବତ କହୁଥିଲେ। ଗାଁ ଗହଳି ସବୁଆଡ଼େ ନଷ୍ଟ ହୋଇଗଲା, ଟିଭି ଆସିଲା ଖାଇଗଲା, ତାପରେ ମୋବାଇଲ ଆସିଲା ଖାଇଗଲା, ତାପରେ ସବୁ ଲୋକ, ଆଉ ବୃଦ୍ଧ ବାବାମାନେ ବି ଆଗରୁ, ବିଶେଷ କରି ବାବାମାନେ ମାଆ ମାନେ ବୃଦ୍ଧ ବାବା ମାଆ ମାନେ ବିଶେଷ ଭାଗବତ ପଢ଼ୁଥିଲେ। ଧର୍ମ ଗୋଟେ ଅଙ୍କୁଶ ନା, ଅଙ୍କୁଶ କୁହନ୍ତିନି, ଅଙ୍କୁଶ ଗୋଟେ, ସେଟା କଣ୍ଟ୍ରୋଲ କରିବ ଗୋଟେ ମନ ଭିତରେ। ଆମର ଯେତିକି ସବୁ ରହିଛି କାମନା କ୍ରୋଧ, ଯେତେ ଖରାପ ଗୁଣ, କିଏ ଆମେ ଯେତେ ଜଣ ବସିଛେ, ଆପଣ ନିଜକୁ ନିଜେ ପରୀକ୍ଷା କରୁନାହାନ୍ତି? ଆମେ ଯଦି ଏତେ ଭଲ ମଣିଷ ଜଗତକୁ ଆସିଲେ କାହିଁକି, ଆମ ନିକଟରେ ଗୋଟେ ବହୁତ ବଡ଼ ଖରାପ ଗୁଣ ରହିଛି, କାହାର ଭୋଜନରେ ହେଉ, କାହାର ବ୍ୟବହାରରେ ହେଉ, କାହାର ଯେକୌଣସି କାମରେ ହେଉ, କ୍ରୋଧରେ ହେଉ, ଏ ଅଧର୍ମର ଶକ୍ତିଟା ଏତେ ବଡ଼, ବହୁତ ବଳବାନ, ଅଧର୍ମ ଟାଣିନେ ପଡ଼ିବ। କିନ୍ତୁ ଅଧର୍ମ ଶକ୍ତି ଏତେ ବଳବାନ, ଯେମିତି ଅଧର୍ମ ଗୋଟେ ହସ୍ତି ଭଳି ହୁଏ, ହସ୍ତିଟାକୁ କଣ୍ଟ୍ରୋଲ କେମିତି କରାଯାଏ? ତା ମୁଣ୍ଡରେ ମରାଯାଏ ଗୋଟେ, କ'ଣ କୁହାଯାଏ ତାକୁ? ଅଙ୍କୁଶ। ଅଙ୍କୁଶଟା ଛୋଟ, ହସ୍ତିର ବଳଟା, ହସ୍ତି ବହୁତ ବଡ଼ ବଳବାନ, କିନ୍ତୁ ଗୋଟେ ଛୋଟ ଅଙ୍କୁଶ ଗୋଟେ ହସ୍ତିକୁ କଣ୍ଟ୍ରୋଲ କରୁଛି। ଧର୍ମଟାକୁ ଏମିତି ଲାଗେ, ଏଇ କାମ କ୍ରୋଧ ଲୋଭ ମୋହ ଏଗୁଡ଼ିକ ବହୁତ ବଳବାନ, କିନ୍ତୁ ଏମାନେ ଯେତେ ବଳବାନ ହେଲେ ବି, ଅଧର୍ମ ବଳବାନ ହେଲେ ବି, ଧର୍ମ ଗୋଟେ ଛୋଟ ଅଙ୍କୁଶ ଭଳି ଲଗାଇଦେଲେ ମାନେ ଲୋକ କଣ୍ଟ୍ରୋଲ ହୋଇଯିବ। ଦେଖନ୍ତୁ ଆପଣ ଗୋଟେ ଜଣେ ନିଶା ଖାଉଥିବା ଲୋକ, କେବେ ଆପଣ ତ ବୁଝେଇ କୌଣସି ପାରିବେନି, ସରକାର ପାରିବେନି, ଡକ୍ଟର ପାରିବେନି, ମରିଗଲେ ବୋଧେ ସେ ପାରିବେନି, ତାକୁ ବି ଚେଞ୍ଜ କରିପାରିବେନି ତାର ହାବିଟ୍ସ, କିନ୍ତୁ ସେତେବେଳେ ଧାର୍ମିକ ଧର୍ମ ବ୍ୟକ୍ତି ଭକ୍ତମାନଙ୍କ ସାଙ୍ଗରେ ମିଶୁଛି, ସାଙ୍ଗେ ସାଙ୍ଗେ ତା ମାଇଣ୍ଡ ଚେଞ୍ଜ ହେଉଛି, ସେ ଗୋଟେ ନିଶା ଛାଡ଼ି ଦେଉଛି। କେମିତି ଏଇଟା ଛାଡ଼ିଲା? ସେ ଚେଷ୍ଟା ନିଜେ କରିଛି, ଡକ୍ଟର ବି ତାକୁ କହିଛନ୍ତି, ସେ ପଢ଼ିଛି ଏଇଟା ଭୁଲ ଜିନିଷ, କିନ୍ତୁ କଣ୍ଟ୍ରୋଲ କରିପାରିବେନି। ଏ ଧର୍ମଟି ଭାଗବତ ଧର୍ମ, ଆମେ ଭାଗବତ ଶ୍ରବଣ କରୁଛୁ, ମୁଁ ବେଶୀ ଭାଗବତର ମହିମା ବିଷୟରେ କହିବିନି,
ଗତକାଲି ଆମେମାନେ ଶୁଣୁଥିଲେ ନନ୍ଦ ମହାରାଜ ଆସିଛନ୍ତି କରଦେବା ପାଇଁ, ତାଙ୍କୁ ବହୁତ ଭୟ ଲାଗୁଛି, ଦୁଷ୍ଟ ଲୋକ ନା, ଦୁର୍ଜନ ଲୋକ, ଆପଣ କେଉଁଠି ଆଉ ଦୁର୍ଜନ ନ ପାଇବେ କେଉଁଠି କଳିଯୁଗରେ, ଦୁର୍ଜନ ସାଙ୍ଗରେ ବର୍ତ୍ତମାନ ବାସ କରିବାକୁ ପଡ଼ିବ। ଓଡ଼ିଆରେ ଗୋଟେ ମାଆ ମାନେ ସବୁ ଢଗରେ କୁହନ୍ତି, କୁମ୍ଭୀର ଭିତରେ ଜଳ ଭିତରେ ବାସ କରି କୁମ୍ଭୀର ସାଙ୍ଗରେ ଶତ୍ରୁ କଲେ କ'ଣ ବଞ୍ଚିପାରିବ, ସେଠି କୁମ୍ଭୀର ସାଙ୍ଗରେ ବନ୍ଧୁ କରିବାକୁ ପଡ଼ିବ। ବର୍ତ୍ତମାନ ଦୁନିଆଟା ସେମିତି ହେଇଛି, ଆପଣ ଯେଉଁ ଫିଲ୍ଡକୁ ଯାଆନ୍ତୁ, ଅଫିସ, ଆପଣଙ୍କର ଗୃହ, ଯେକୌଣସି କାର୍ଯ୍ୟରେ ଯାଆନ୍ତୁ, ଦେଖିବେ ଆପଣ କିଛି ଲୋକ ପାଇବେ ଏଭଳି, ଯେହେତୁ ଲୋକମାନେ ବହୁତ ବିଶୃଙ୍ଖଳିତ ଜୀବନଯାପନ କରୁଛନ୍ତି, ଗୋଟେ ଶୃଙ୍ଖଳା ନାହିଁ, ଗୁରୁଜନମାନଙ୍କ ସାଙ୍ଗରେ ରହୁନାହାନ୍ତି। ତେଣୁ ଗୁରୁଜନ ସାଙ୍ଗରେ ନ ରହିଲେ ସେ କେବେ ବି, ଯେମିତି ଆମେମାନେ ଆଜି ସାଧୁ ହେଉଛୁ କ'ଣ, ଆମେ କ'ଣ ବହି ପଢ଼ିକି ସାଧୁ ହେଉଛୁ, ଆମେ ଗୁରୁଙ୍କ ସାଙ୍ଗରେ ରହୁଛୁ, ଗୁରୁଙ୍କର କଥା ସ୍ମରଣ କରୁଛୁ ବୋଲି ଆମେ କଣ୍ଟ୍ରୋଲ ହେଇକି ସାଧୁ ହେଇକି ରହିପାରୁଛୁ। ଜଣେ ସାଧୁ କେବେ ତା ସୁଖଦେବ ଗୋସ୍ୱାମୀ ଭଳି ତାର ମା ପେଟରୁ ସେ ସାଧୁ ହେଇନଥାଏ, ସେ ଜଣେ ଗୁରୁଜନଙ୍କର କଥାକୁ ମାନୁଛି ବୋଲି ତାର ସାଧୁତା ଆସୁଛି। ସମାଜରେ ଯେଉଁ ସାଧୁତା ଆସିବ, ବାଳକମାନେ, ନାରୀମାନେ, ପୁରୁଷ, ଇଏ ଖାଲି ସମାଜକୁ ଦୋଷ ଦେଉଛନ୍ତି, ଏମିତି ହେଇଗଲା ସେମିତି ହେଇଗଲା, ନାଇଁ ନାଇଁ, ଗୁରୁଜନମାନଙ୍କୁ ଆମକୁ ଅନୁସରଣ କରିବାକୁ ପଡ଼ିବ। ଆମେ ଦେଖିବା ଦରକାର ଆମର ବାବାମାନେ, ଆମ ମାଆମାନେ ଆମଠୁ ଗୁଣମାନ ନା ନିର୍ଗୁଣ ମୋତେ କହିଲେ। ଆଜିକାଲି ତଥାକଥିତ ବହୁତ ବଡ଼ ଶିକ୍ଷିତ ଲୋକଠାରୁ ତାର ବାପା ଯଦି ଗୋଟେ ଭୁଲ ଲାଗୁଥିବ, ତାକୁ ପଚାରନ୍ତୁ ତାର ଭଲ ଗୁଣ ଥିବ। ଆମେ କେବେ ଏଜୁକେସନ୍ ବ୍ୟାକ୍ଗ୍ରାଉଣ୍ଡକୁ ନେଇକି, ଗୋଟେ ପଇସା ଅର୍ଥକୁ ନେଇକି କେବେ ଗର୍ବକୁ ପ୍ରକାଶ କରିବା ଉଚିତ ନୁହେଁ। ନନ୍ଦ ମହାରାଜଙ୍କ କଥା, ନନ୍ଦ ବସୁଦେବଙ୍କର ମିଳନ ହେଉଛନ୍ତି, ଏଇ ଯେଉଁ ମାନବ ସମାଜର ଯେଉଁ ପ୍ରଗତି ହେବ କେବଳ ଗୁରୁଜନମାନଙ୍କୁ ଅନୁସରଣ କଲେ, ପିତା ମାତା ଗୁରୁ ସାଧୁ। ଆଜିକାଲି ଏମାନେ କି ବାସ କରିବା ପାଇଁ ଚାହାନ୍ତିନି, କେହି ବି ଚାହାନ୍ତିନି, କୌଣସି ଝିଅ ବିବାହ ହେଲା ପରେ ସେ କେବେ ତାଙ୍କ ଜେନେରେସନ୍ ସେମିତି ହେଇଗଲେ, ସେମାନେ ଶିକ୍ଷା କରିବାଟା ବହୁତ କଷ୍ଟ ହେବ। ଆପଣ ଯେତେବେଳେ ଯେବେ ସୀତା ଯେତେବେଳେ ଅନୁସୟଙ୍କ କତିକି ଯାଇଛନ୍ତି ବନବାସ ବେଳେ, ସୀତାଙ୍କର ମା ବି ତାଙ୍କୁ ଶିଖାଉଛନ୍ତି କେମିତି ତୁମେ ଯିବ ବିବାହ ହେଇକି କେମିତି ରହିବ ଶାଶୁ ଶ୍ୱଶୁରଙ୍କ ପାଖରେ, ଏଇ ପାଟି କରିନି। ଆଉ ଶାଶୁ ଶ୍ୱଶୁର ଯେଉଁମାନେ ରହିଲେ, ଯେଉଁମାନେ ଗୁରୁଜନ ରହିଲେ, ସେମାନେ ବି ବୁଝିବା ଦରକାର ତାତ୍କାଳିକ ପରିସ୍ଥିତିଟା କ'ଣ କ'ଣ ବୁଝିପାରୁଛନ୍ତି କି। ଆଉ ଯଦି ଆଜିକାଲି ଯେମିତି ଡିସଏଗ୍ରିମେଣ୍ଟ ଗୁଡ଼ା ଘରେ ଆସୁଛି ଶାଶୁ ବୋହୂ ଭିତରେ, ସେ ମୋର ଗୋଟେ ସାଙ୍ଗ ଅଛି, ସେ ମୋତେ ସେ ମେସେଜ କରିଛି 2 ବର୍ଷ କମ୍ପଲସରି, ସେ ଆଜି ମୋତେ ମେସେଜ କରିଛି, କହିଲା ଯେ ମୋ ସାଙ୍ଗ ପାଠ ପଢ଼ୁଥିଲେ ମୋ ସାଙ୍ଗରେ, ସେ ଟିଚର ଅଛି, ସେ କେଉଁଠି ପ୍ରଭୁ ଜଣ ଶୁଣିଛି ବୋଧେ ଅନଲାଇନ୍, ସେ ଶୁଣେ ମୋ କଥା, ସେ ମୋତେ ଗୋଟେ ମେସେଜ କରିଛି, କହିଛି 2 ବର୍ଷ କମ୍ପଲସରି ପୁଅ ଝିଅମାନଙ୍କୁ ବିବାହ ପୂର୍ବରୁ ତାଙ୍କୁ ପଢ଼େଇବା ଦରକାର, କେମିତି ତାଙ୍କୁ 2 ବର୍ଷ ଗୋଟେ କୋର୍ସ କରିବା ଦରକାର, ଯେମିତି ସେମାନେ ଶାନ୍ତିରେ ଘରେ ରହିପାରିବେ। ମୁଁ ତାଙ୍କୁ ଲେଖିଲି, ଏଇଟା କେବଳ ଗଭର୍ଣ୍ଣମେଣ୍ଟ କରିପାରିବ, ଆମେ କରିପାରିବୁନି, ଆମେ ବାବା ଲୋକ, ଆମକୁ ତ ଶୁଣିବେ କି। ଦେଖ ସେ ମୋ ସାଙ୍ଗ ପିଲା ଛୁଆ ତା ଝିଅ ବିବାହ ହେଲେଣି, ସିଏ ମୋତେ ଲେଖିଛି ଏଇଟା, କାରଣ ଗୁରୁ ଗୁରୁଜନମାନଙ୍କ ପାଖରେ ରହୁନାହାନ୍ତି। ଆଉ ଗୁରୁ ଗୁରୁଜନମାନଙ୍କର ଆଚରଣ ବି ସବୁ ବଦଳିଗଲେଣି, କଳିଯୁଗ ନା, ଗୁରୁ ଗୁରୁଜନମାନଙ୍କର ଗୁରୁତ୍ୱ ରହିବ, ଯେମିତି ଆମେମାନେ ସାଧୁ ହେଇଛୁ, ଆମର ସାଧୁ କ'ଣ ଖାଲି କପଡ଼ା ପିନ୍ଧିଦେଲେ ଆମ ସାଧୁତ୍ୱ ଗୁରୁତ୍ୱ ରହିବେ କି, ଆମେ ଗୁରୁଙ୍କୁ ଅନୁସରଣ କଲେ ଆମର ଗୁରୁତ୍ୱ ରହିବ। ଆମେ ଯଦି ସାଧୁଙ୍କୁ ଶାସ୍ତ୍ରକୁ ନ ମାନିବୁ, କାଲି ଆମେ ସାଧୁ ହେଇକି ବି ପତିତ ହେଇଯିବୁ। କେହି ଯଦି ଗୁରୁଜନ ପୋଷ୍ଟ ରହୁଛନ୍ତି, ତାଙ୍କୁ ଶାସ୍ତ୍ର ମାନିବାକୁ ପଡ଼ିବ। ଆଜିକାଲି ସମାଜରେ ଗୋଟେ ବହୁତ ବଡ଼, ମୋ ପିଲାମାନଙ୍କୁ ସବୁ ବୁଝାଏ, ଡିସଏଗ୍ରିମେଣ୍ଟ ଗୋଟେ ସାଇଡ଼୍ରୁ ହେଉନି, ଯେ ଶାଶୁ ବୋହୂ ଭିତରେ ଯେଉଁ ଡିସଏଗ୍ରିମେଣ୍ଟ ହେଉଛି ଆଜି, ଇଏ ତାର 2 ସାଇଡ଼୍ରୁ ହେଉଛି, ଏମିତି ସବୁବେଳେ କହିହେବନି, ଗୋଟେ ନୀତି ନେଇ କହିହେବନି। କିନ୍ତୁ ମୋଷ୍ଟଲି ଏଇଟା ଦେଖିବାକୁ ଯିବ, ଗୁରୁଜନମାନେ ବି ଶାସ୍ତ୍ରକୁ ଅନୁସରଣ କରୁନାହାନ୍ତି, ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ ବି ଶାସ୍ତ୍ରକୁ ଅନୁସରଣ କରୁନାହାନ୍ତି, ସେଥିପାଇଁ ଏତେ ସବୁ କନଫ୍ଲିକ୍ଟ ହେଇଯାଉଛି। କିନ୍ତୁ ସମ୍ବାସ କାଲି ଶୁଣୁଥିଲେ ନା, ଦିଷ୍ଟ୍ୟା ସଂସାର ଚକ୍ରେ ଅସ୍ମିନୀ ବର୍ତ୍ତମାନ ପୁନର୍ଭବ ଉପଲବ୍ଧ ଭବାନ ଅଦ୍ୟ ଦୁର୍ଲଭ ପ୍ରିୟ ଦର୍ଶନ। ଗୋଟେ ବନ୍ଧୁବାନ୍ଧବ ଭାଇ ଏମାନଙ୍କ ସାଙ୍ଗରେ ରହିବା ଗୋଟେ ଦୁର୍ଲଭ ହେଇଗଲ, ପ୍ରକୃତିରେ ଗୋଟେ ଦୁର୍ଲଭ, କାଳ ସବୁ ଅଲଗା କରିଦିଏ, କାଳ ସବୁ ଅଲଗା କରିଦେବ। ଆପଣଙ୍କର ପୁଅ ଥିବ, ପୁଅ ଯାଇକି ବମ୍ବେ ରହୁଥିବ ଚାକିରି କରି, ଆପଣ ବି କହୁଥିବେ ହଁ ତୁ ଯାହା ତ ପଇସା ରୋଜଗାର ନ ଚଳିବି କେମିତି, ପୁଅ ବମ୍ବେରେ ବାପା ମା ଗାଁରେ, ଝିଅକୁ ବିବାହ କରିଦେବେ, ଝିଅ ଯାଇକି ତାର ବାପ ଘରେ ନା କ'ଣ ତାର ଶାଶୁ ଘରେ ରହେ। ଦେଖନ୍ତୁ ଗୋଟିଏ ଜାଗାରେ ଜନ୍ମ ହେଇଥିଲେ ଗୋଟିଏ ପରିବାର ବୋଲି କହୁଥିଲେ, ସବୁ ଅଲଗା ହେଇଗଲା। କାହିଁକି ବସୁଦେବଙ୍କୁ ଏତେ କଷ୍ଟ ଲାଗୁଛି, ନନ୍ଦ ତାଙ୍କର ଭାଇ,
ବସୁଧ ହେଲେ କ୍ଷତ୍ରିୟ, ନନ୍ଦ ହେଲେ ଗୋପ, ତାଙ୍କର ଜେଜେ ବିବାହ ହେଇଥିଲେ ଦୁଇ ଜଣଙ୍କୁ, କିନ୍ତୁ ନନ୍ଦ ଯାଇକି ପର୍ଜନ୍ୟ ଗୋପ ଯାଇକି ସେଠି ରହିଲେ, ସେ କେଉଁଠି ରହିଲେ, ଗୋପପୁରରେ ରହିଲେ, ଇଏ ରହିଲେ ମଥୁରାରେ। ଆମର ଯୋଜନାରେ ଦୁନିଆ ଚାଲୁନାହିଁ, ଆମର ଗୋଟେ ମାନସିକ ଭାବନା ରହୁଛି ଏମିତି ମୁଁ ବିବାହ ହେଇଗଲେ ଏମିତି ସୁଖରେ ରହିବି, ନାହିଁ ଆମ ହାତରେ କିଛି ନାହିଁ। ଶୁଣିବେ ପ୍ରବଚନ ଅଛି କେତେ ସୁନ୍ଦର, ଜଣେ କଣ୍ଟ୍ରୋଲର ଅଛନ୍ତି। ମନୁଷ୍ୟର ଦୁଃଖର ଗୋଟେ କାରଣ କ'ଣ, ମନୁଷ୍ୟ ସବୁବେଳେ ଚାହୁଁଛି ମୁଁ ସବୁକିଛି କଣ୍ଟ୍ରୋଲ କରିବି, ଏଇଟା ତା ଦୁଃଖର କାରଣ। ମୋ ସୁଖଟା ବି ମୁଁ କଣ୍ଟ୍ରୋଲ କରିବି, ମୁଁ କେମିତି ସୁଖ ପାଇବି ତାର ୱେଟା ମୁଁ ଫାଇଣ୍ଡ ଆଉଟ୍ କରିବି, ଆଇ ହାଭ୍ ଟୁ ଫାଇଣ୍ଡ ଆଉଟ୍ ମାଇ ଓନ୍ ୱେ। ମୋତେ ଜଣେ ସୁଖ ଦେବେ, ଆମେ ସୁଖ ପାଇବା ନୁହେଁ, ସୁଖ କ'ଣ କହୁଛନ୍ତି, କ'ଣ କହୁଛନ୍ତି, ସୁଖ ଆପଣ ପାଇବେ ନା ଆପଣ ଜଣେ ସୁଖ ଦେବେ। ଛୋଟ ପିଲାଟା ସେ ସୁଖ ପାଇବ ନା ତାକୁ ମା ସୁଖ ଦେବ, ସେ ସୁଖ ପାଇପାରିବନି ଖୋଜିକି, ସେ ସୁଖ ପାଇବାକୁ ଖୋଜିକି ଯାଇକି ଦୁଃଖରେ ପଡ଼ିବ, ଖେଳି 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 ଗୋଡ଼ ହାତ ଭାଙ୍ଗିବ। ଚକୋଲେଟ୍ ତାକୁ ସୁଖ ଲାଗୁ, ଚକୋଲେଟ୍ ଖାଇ ଖାଇକି ଦାନ୍ତ ପକା ହେବ, ସେ ସୁଖ ଖୋଜିକି ପାଇବନି, ତାକୁ ତା ମା ସୁଖ ଦେବ। ସେଭଳି ଭଗବାନ, ଆମେ ସୁଖ ଖୋଜିକି ପାଇବାନି, ଆମେ ଭଗବାନଙ୍କୁ ଅନୁସରଣ କଲେ, ଭଗବାନଙ୍କର ପଥକୁ ଅନୁସରଣ କଲେ ଭଗବାନ ସୁଖ ଦେବେ, କାରଣ ସେ ପରମାତ୍ମା ଆମ ହୃଦୟ ଭିତରେ ରହିଛନ୍ତି। ଆମେ ଏଇଟା ବୁଝିପାରୁନେ ନା, ମୁଁ ସୁଖ, ମୋତେ ସୁଖ ମିଳିବ, କେମିତି ସୁଖ ମିଳିବ, ମରୁଭୂମିରେ କେବେ ଜଳ ମିଳିବ, ଜଳ ଭଳି ପ୍ରତ୍ୟମାନ ହେଉଥିଲେ ବି ତା ପଛରେ ଯଦି କେହି ବହୁ ବେଗରେ ଧାବମାନ ହୁଏ, ତା ତୃଷ୍ଣା କ'ଣ ନିବାରଣ ହୋଇଯିବ, କେବଳ ମନର ସନ୍ତୋଷ ହେବ, ହଁ ଏଇଠି ଜଳ ଅଛି, ଏଇଠି ଜଳ ଅଛି। ସୁଖଟା କେବେ ନାହିଁ, ଏ ସୁଖ ଏ ଜଗତରେ ଥାଆନ୍ତା ତା ଭଗବାନ ଜଗତ ଯିଏ ବନେଇଛନ୍ତି ସେ କେବେ କହିନଥାନ୍ତେ ଏଇଟା ଦୁଃଖାଲୟ ବୋଲି। ଖାଇବା ପିଇବା ରହିବାର ସବୁ ବ୍ୟବସ୍ଥା ହେଇଗଲେ ଯେ ମଣିଷ ସୁଖୀ ହେଇଯିବ ତା ନୁହେଁ, ତାହେଲେ ତ ଜେଲ୍ରେ ମଣିଷ ସୁଖରେ ଥାଆନ୍ତା। ଜେଲ୍ରେ କ'ଣ ନାହିଁ ମୋତେ କୁହନ୍ତୁ, କି ଯାଇଛି ଥରେ, ମୁଁ ତ ଯାଇନି ବାପା, ମୁଁ ଯାଏ କେବଳ ଏଇ ଯେଉଁ ପ୍ରବଚନ ଫ୍ରବଚନ ତୁମେ ଆଗରୁ ଯାଉଥିଲୁ ବ୍ରହ୍ମଚାରୀ ବେଳେ, ଯେ ଯାଇଛି ସେ ଜାଣିଥିବେ, ସେଠି ଖାଇବା ପିଇବା ରହିବାର ବ୍ୟବସ୍ଥା ଥିଲେ ବି ଏକ ସୁଦୃଢ଼ ନିୟମ ଭିତରେ ତୁମକୁ ରହିବାକୁ ପଡ଼ିବ, ତୁମକୁ ଶାସନ କରାଯାଉଛି ସେଠି। ସେଭଳି ଆମେ ଯୁବମାନେ ସେମିତି, ଆମେ କରୋଡ଼ପତି ହେଇପାରନ୍ତି, ଭିକାରୀ ହେଇପାରନ୍ତି, ଯିଏ ବି ଜଗତକୁ ଆସିଛନ୍ତି ତାଙ୍କୁ ଏକ ବହୁତ ବଡ଼ ଶାସନ ଭିତରେ ରଖାଯାଇଛି, ତିନି ଗୁଣର ଶାସନ ଭିତରେ ରଖାଯାଇଛି। ଜୀବ ସୁଖ ପାଇପାରିବନି, ତାକୁ ଭଗବାନ ସୁଖ ଦେବେ ଯଦି ଭଗବାନଙ୍କ ସାଙ୍ଗରେ ସେ ଲାଗିଯିବେ। ଏ ଗୋଟିଏ ଜାଗା ରହିବା, ଏକତ୍ର ବାସ କରିବା, ପ୍ରିୟମାନଙ୍କୁ ଦର୍ଶନ କରିବା, ଇଏ ଗୋଟେ ବହୁତ ବଡ଼ ଭାଗ୍ୟ ନା। ସେଥିପାଇଁ ଆମର ସବୁ ଉତ୍ସବ ହୁଏନି, ଗାଁ ଗହଳିରେ ଦେଖିବେ ଛୋଟିଆ କାମଟେ କଲେ ସେ ଡାକିବେ, ତୁମ ନାତିକି ପଠା, ମୋର ମାମୁ ଘରକୁ ଭଣଜାକୁ ଡାକ, ଆକୁ କାହିଁକି ପ୍ରିୟ ବାସ। ଆଜିକାଲି ଯେଉଁ ଏଗୁଡ଼ା ହେଇଗଲା କ'ଣ, ଏଗୁଡ଼ା ଯେଉଁ ମୋବାଇଲ୍ ମୁଁ ଦେଖୁଛି, ଇଏ ସବୁ ଏକାଠି, ସେ ଗୋଟିଏ ଘର ରହିଥିବେ, ଦୁଇ ଜଣଙ୍କ ମୁଣ୍ଡ ଦୁଇଟା ଜାଗାରେ ଥିବ, ପୁଅର ଗୋଟେ, ଝିଅର ଗୋଟେ, ମାଆର ଗୋଟେ, ସ୍ୱାମୀର ଗୋଟେ, ସମସ୍ତେ ସେ ଗୋଟେ ଘରେ ଗୋଟେ ଛାତ ତଳେ ଅଛନ୍ତି, ଚାରି ପାଞ୍ଚ ଜଣ ପାଞ୍ଚଟା ଆଡ଼କୁ ଯାଇଛନ୍ତି, ବିଶ୍ୱରେ କିଏ ଆମେରିକାରେ ଥିବ, କିଏ ନର୍କରେ ଥିବ, କିଏ ସ୍ୱର୍ଗରେ ଥିବ, କିଏ ନ୍ୟୁଜ୍ ପେପର୍ରେ ଥିବ, ତ କିଏ ଯାଇକି କିଏ ମିଡ଼ିଆରେ ଥିବ। ଆଗରୁ ଆମେ ସବୁ ଛୋଟ ପିଲାବେଳେ ଥିଲୁ, ଶୀତ ଦିନ ଜାଣିଛନ୍ତି, ଶୀତ ଦିନରେ ଆପଣମାନଙ୍କର କମ୍ବାଇନ୍ ଫ୍ୟାମିଲି ଜାଣିଥିବେ, ସେ ଜାଣିପାରିବେ ଆମମାନଙ୍କର ସବୁ କମ୍ବାଇନ୍ ଫ୍ୟାମିଲି 25-20-30 ମାନେ 25 ଜଣ 30 ଜଣ ମେମ୍ବର। ଗୁରୁବାର ମାନେ ରୋଷେଇ ହେବନି, ସୋମବାର ମାନେ ରୋଷେଇ ହେବନି, ସେଥିରେ ସବୁ ପିଠା ହେବ, ଶୀତ ଦିନ ଚୁଲା ପାଖରେ ରହିବେ ନା, ଚୁଲା ପାଖରେ ସମସ୍ତେ ବସିବା ପାଇଁ ଇଚ୍ଛା, ଚୁଲା ପାଖରେ ସମସ୍ତେ ବସିଥିବେ, ଗୋଟେ ଗୋଟେ ପିଠା ହେଉଥିବେ, ସେ ଦେଉଥିବେ, ସେ ଚାଲ ପଡ଼ୁଥିବ ତ ସବୁ ଖାଉଥିବେ, ସମସ୍ତେ ସେଠି ସେ ବସିଥିବେ, ଘର କଥା କହୁଥିବେ, ଚାଷ ଜମି କଥା କହୁଥିବେ। ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ଗୋଟେ ପାଗଳ ଯାହା ମୋବାଇଲ୍ ଧରିକି ନିଜେ ନିଜେ ଯାହା କଥାବାର୍ତ୍ତା କରିବା ଦେଖିବା, ସେ ଚାଟିଂ ପାଗଳର କାମ ନା ଆଉ କ'ଣ, ପାଗଳ ଯେମିତି ନିଜେ ନିଜେ ଯେମିତି ହୁଏ, ପାଗଳ ଦେଖିଲା ସେଠି ବସିଥିବ, ତା ନିଜେ ନିଜେ ଯେମିତି ସେ ନିଜେ ନିଜେ ହସୁଛନ୍ତି, ଏମିତି ଏମିତି କରୁଛନ୍ତି, ସେ ମୁଁ ଦେଖୁଛି ସବୁ ପାଗଳ ପୁଅ ଝିଅ ସବୁ ଦେଖୁଛି, ମୁଁ ପାଗଳ ଭଳିଆ ହେଉଛନ୍ତି, କ'ଣ ଏମିତି ହେଉଛି, ସିଏ ତା ମୁଣ୍ଡରେ ତ କାମ କରୁନି, ଆଉ ଇଏ କ'ଣ ସମ୍ପର୍କ କିଛି ଗୋଟେ ଅଛି, କିଛି ନାହିଁ। ପ୍ରିୟ ସମ୍ବାସ ଇଏ ବହୁତ ବଡ଼ ଗୋଟେ ଜିନିଷ ନା, କେତେ ଦୁଃଖ ମୋତେ ଲାଗୁଛି, ସବୁ ବାବା ମା ଆମେ ସବୁ ପରିବାର ଭିତରେ ବଢ଼ିକି ଆସୁଛନ୍ତି, ସାଧୁ ହେଇଗଲୁ କ'ଣ ଭୁଲିଯିବୁ ସେ ଜିନିଷଟା, ଆମେ ଆପଣଙ୍କୁ ସଂସାରରୁ ବାହାର କରିବା ଏଇଟା ବହୁତ କଷ୍ଟ, ଆମେ ସଂସାରରୁ ବାହାରି ଆସୁଛୁ ଭଗବାନଙ୍କ ଦୟାରେ, କିନ୍ତୁ ଜଣକୁ ସଂସାରରୁ ବାହାର କରିନେଇ ତାକୁ ଭଗବାନଙ୍କ ଚରଣ କମଳ ଦେବାଟା ବହୁତ ବଡ଼ କାମ, କିନ୍ତୁ କମ୍ ସେ କମ୍ ସଂସାରରେ ରହିକି ଭଗବାନଙ୍କ ଚରଣ କମଳ ଗୋଟିଏ ଧ୍ୟାନ କରନ୍ତୁ। ବସୁଦେବ ବହୁତ ଦୁଃଖ କରୁଛନ୍ତି, ଭାଇ ଦେଖ ତାଙ୍କର ମନ ପଡ଼ୁଛି, ପୁଅଟାକୁ ନେଇକି ଦେଇ ଆସୁଛନ୍ତି, ଗୋଟିଏ ପୁଅ ହେଲା, ସେ ପୁଅ ବି ଚାଲିଗଲା କେଉଁଠି, ନନ୍ଦଙ୍କ ପାଖରେ, ରୋହିଣୀ ଅଛନ୍ତି ସେଠି, ନିଜ ସ୍ତ୍ରୀ
ବଳରାମ ସେଠି ଜନ୍ମ ହେଲେଣି, ଖବର ପାଉଛନ୍ତି ବଳରାମ ଜନ୍ମ ହେଇଛନ୍ତି ବ୍ରଜରେ, ବହୁତ ସୁନ୍ଦର, ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ରୋହିଣୀକି ସମସ୍ତେ ଭଲ ପାଉଛନ୍ତି, କିନ୍ତୁ କଂସ ଭାଇରେ କେବେ ଯାଉନାହାନ୍ତି। କଂସ ଭାଇ ଜଣାପଡ଼ିଯିବ ଯେ ବସୁଦେବଙ୍କର ଭାର୍ଯ୍ୟା ରୋହିଣୀଙ୍କର ଗୋଟେ ପୁତ୍ର ବଳରାମ ଅଛନ୍ତି କେଉଁଠି, ଗୋପପୁରରେ, ହୁଏତ ସେ ପୁଣି ବଳରାମଙ୍କୁ ମାରିପାରେ, ସେଥିପାଇଁ ସେ ଆଜି ଭେଟୁଛନ୍ତି, ଶଗଡ଼ ତଳେ ବସିଛନ୍ତି, ଏକାନ୍ତରେ କଥା ହେଉଛନ୍ତି ଆମ ତାଙ୍କ ସହିତ। नैकत्रं प्रियसंवासं सुहृदं चित्रकर्मणं ओघेन व्युहमानानं प्लवनां श्रोतसो यथः। भागवत बणी ना आम कौन भागवत जानने बोलते व्यस्त हो जीवन टाक बहुत बड़ बोली भाभी दूचे एटा हेगला मोर एमती स्त्री छाड़गला पुत्र हेगला बापा मरीगले ना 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 नूतन नुहे आम एत मान एभली एक अज्ञ स्थित रहीचे आम जाणिने आम कहार कंट्रोल रही ଆପଣ ବୁଝିପାରୁଛନ୍ତି ନା ନାହିଁ, ଆମେ ଜବ୍ କରିବା ପାଇଁ ଚାହୁଁଛେ, ବିବାହ ପାଇଁ ଚାହୁଁଛେ, ଠିକ୍ ଅଛି ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମନେ ରଖନ୍ତୁ ଗୋଟେ କଣ୍ଟ୍ରୋଲର ଜଣେ ଅଛନ୍ତି, ଯେମିତି ଗୋମାତାଙ୍କୁ, ଗୋମାତାଙ୍କ ଆପଣ ଜାଣିଥିବେ ଗାଈ ଗାଈ ଆପଣ ଯାଉ ଗୋମାତାଙ୍କୁ ରସିରେ ବାନ୍ଧିଦେବା, ବାନ୍ଧି ଛାଡ଼ିଦେବା, ସେଥିରେ ଘାସ ଖାଉଛନ୍ତି, ସେ ଭୁଲି ଯାଇଛନ୍ତି କ'ଣ ମୋ ଗଳାରେ ରସି ଅଛି ଗୋଟେ, ସେ ଯେତେବେଳେ ବାହାରିବା ପାଇଁ ଚାହିଁବେ ସେ ଜୋନ୍ରୁ ଟାଣି ହେଇଯିବେ, ଆଉ ମୋର ରସି ଅଛି। ଆମକୁ ଏକ ନିର୍ଦ୍ଦିଷ୍ଟ ଜୋନ୍ ଦିଆହେଇଛି, ପ୍ରତ୍ୟେକ ବ୍ୟକ୍ତିର ତାର କର୍ମର ଫଳ ହିସାବରେ ତାକୁ ନିର୍ଦ୍ଦିଷ୍ଟ ସ୍ଥିତି ଦିଆହେଇ, ତୁମେ ଏତିକି ସୁଖ ତୁମକୁ ମିଳିବ ପୂର୍ବର କର୍ମ ହିସାବରେ, ଏତିକି ସୁଖ ଏତିକି ଦୁଃଖ। ଆପଣ ବସନ୍ତୁ ମା' କଥା ହୁଅନ୍ତୁନି, ଏ କଥା ହେବେନି, ନିର୍ଦ୍ଦିଷ୍ଟ ଜୋନ୍ ଦିଆହେଇଛି। ଆପଣ ଧନୀ ହୁଅନ୍ତୁ ଗରିବ ହୁଅନ୍ତୁ, ଆପଣଙ୍କର ପୂର୍ବର କର୍ମ ହିସାବରେ ସୁଖ ଦୁଃଖ ମିଳେ, ସେଥିରେ କିଛି ମାନେ ନାହିଁ। ଗରିବ ଲୋକ ବି ସୁଖ ପାଉଛି, ଧନୀ ଲୋକ ବି ଦୁଃଖ ପାଉଛି ନା, ସୁଖ ଦୁଃଖଟା କେବଳ ଲେଖା ହେଇଛି ଯେଉଁମାନଙ୍କର ଅର୍ଥ ରହିବ ସେମାନେ ସୁଖୀ ହେବେ, ଏମିତି ଅଛି କେଉଁଠି, ଯେଉଁମାନେ ଗରିବ ସେମାନେ ଦୁଃଖୀ ହେବେ ନାହିଁ, ଏସବୁ ପୂର୍ବର କର୍ମ ହିସାବରେ ନିର୍ଦ୍ଧାରଣ କରାଯାଇଛି। ଏ ମନୁଷ୍ୟ ଜନ୍ମରେ ଏଇ ପୂର୍ବ କର୍ମଟାକୁ କାଟି ହେବ, ଭଗବାନଙ୍କ ଭଜନରେ ଶରଣାଙ୍ଗତରେ, ସେଥିପାଇଁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମିକମ୍ ଶରଣମ୍ ରଜ, ପୂର୍ବର ପାପ ଯୋଗୁଁ ଦୁଃଖ ଆସୁଛି ନା, ଆଉ ପୂର୍ବର ପୁଣ୍ୟ ଯୋଗୁଁ ସୁଖ ଆସୁଛି ନା, ମାନ ସମ୍ମାନ ଧନ ଦେଖନ୍ତୁ ଯେଉଁମାନେ ସବୁ ବଡ଼ ବଡ଼ ପୋଷ୍ଟର ରହିଛନ୍ତି, ରାଜନୀତି ନେତା ହେଉଛନ୍ତି ନା କ'ଣ, ନା ପୁଣ୍ୟ ଅଛି ନା, କ'ଣ ଯୋଗ୍ୟତାକୁ ଆପଣ ଦେଖିବେ, ତାଙ୍କ ଯୋଗ୍ୟତାକୁ ମିଳେଇବେ ଆପଣ ମିଳିଯିବ, ରାଜନୀତି ନେତା ହେବା ପାଇଁ ଯେଉଁ ଯୋଗ୍ୟତା ସବୁ ଶାସ୍ତ୍ରରେ ଅଛି ସେଟା କ'ଣ ମିଳିଯିବ କି, ତାଙ୍କ ପୁଣ୍ୟ ଅଛି, ସେ ପୁଣ୍ୟ ବଳରେ ସେ ପାଇଛନ୍ତି, ପୁଣ୍ୟ ହିସାବରେ ମିଳେ ସୁଖ। ଏଇଟାକୁ ଆମେ ବନ୍ଧା ହେଇଛେ ଏକ ନିର୍ଦ୍ଦିଷ୍ଟ ପୁଣ୍ୟ ଏ ସୁଖ ଦୁଃଖରେ ଏକ ଚେନ୍ରେ ଆମେ ବନ୍ଧା ହେଇଛେ। ଆମେ ଭାବୁଛେ ମୁଁ ଗାଡ଼ି ଚଢ଼ୁଛି, ଘର କରିଛି, ନାଇଁ ନାଇଁ, ଆମକୁ ଗୋଟେ ନିର୍ଦ୍ଦିଷ୍ଟ ଚେନ୍ରେ ବାନ୍ଧିଆ ହେଇଛି, ଶୃଙ୍ଖଳରେ ବାନ୍ଧିଆ ହେଇଛି। ଏଠି ସୁନ୍ଦର ଶ୍ଳୋକ କହୁଛନ୍ତି, ନୈକତ୍ର ପ୍ରିୟ ସମ୍ଭାସମ ସୁହୃଦମ ଚିତ୍ରକର୍ମଣା। ଏ ଜଗତ ଏଭଳି ବିଚିତ୍ର, ତୁମେ ସୁହୃଦମାନଙ୍କ ସାଙ୍ଗରେ ରହିପାରିବନି, ତୁମେ ଯାହାକୁ ଭଲ ନ ପାଅ ତା ସାଙ୍ଗରେ ରହିବାକୁ ପଡ଼ିବ, କ'ଣ ପ୍ରଭୁ ବୁଝୁଛନ୍ତି, ଯେଉଁଟା ଆପଣ ଭଲ ନ ପାଆନ୍ତି ସେଇ କାମଟା କରିବେ, ଯେଉଁ ଜିନିଷଟାକୁ ଭଲ ନ ପାଆନ୍ତି ତାଙ୍କ ଯେଉଁ ଲୋକଙ୍କୁ ଭଲ ନ ପାଆନ୍ତି, ଯେଉଁ ସ୍ୱଭାବର ଲୋକଙ୍କୁ ଭଲ ନ ପାଆନ୍ତି, ଆପଣ କ'ଣ କହୁଛନ୍ତି ପ୍ରଭୁ, ଯେଉଁ ଜିନିଷଟା ଭଲ ନ ପାଆନ୍ତି ଆପଣ ଦେଖିବେ ପୁଅ ପାଖରେ ସେ ଗୁଣ୍ଡା ଥିବ, ସ୍ତ୍ରୀ ପାଖରେ ଥିବ, ଆପଣ ସେଟା ଭଲ ପାଆନ୍ତିନି, ଆପଣ ମନେ କରନ୍ତୁ ରାଗିବାଟା ଭଲ ପାଆନ୍ତିନି, ଜଣେ ରାଗିବାଟା ଭଲ ପାଉନି କି ତାକୁ ଏଭଳି ପୁଅ ମିଳିବ କି ସ୍ୱାମୀ ମିଳିବ କି କ'ଣଟା ମିଳିବ, ସିଏ ରାଗୁଥିବ। ଏ ଜଗତ ବା ସେୟା, ଜଗତକୁ ଭଗବାନ ବିଚିତ୍ର କେବେ ନାହିଁ, ଆମେ ଯେଉଁଟା ନ ଯେଉଁଟା ଆମର ପସନ୍ଦ ନୁହେଁ ସେଇଟା ଆମ ପାଖରେ ରହିବ, ଆଉ ଯେଉଁଟା ଚାହୁଁଛେ ମିଳିବ ସେଇଟା ହେବନି, କାଳର ଗତି ନା। ଆଉ ବିଶେଷ କରି ସୁହୃଦ ଯେଉଁମାନେ ବନ୍ଧୁ ଯେଉଁମାନଙ୍କୁ ଆପଣ ପସନ୍ଦ କରୁଛନ୍ତି ସେ ଆପଣ ପାଖରେ ରହିବେନି, ଗୋଟେ ପୁଅ ଗୋଟେ ପୁଅ ଥିବ ବହୁତ ଭଲ ଲାଗୁଥିବ, ଭଲ ଗୁଣ ସେ ପାଠ ପଢ଼ିବ, ସେ କହିବ ବାପା ମୁଁ ଏଠି ରହିବିନି, ମୁଁ ବମ୍ବେରେ ରହିବି, ଆପଣ ଭଲ ଆପଣ କିଛି କହିବି ପାରିବେନି, ସେଥିପାଇଁ ସେ କହୁଛନ୍ତି, କାହିଁକି କହୁଛନ୍ତି ବୁଝିପାରୁଛନ୍ତି ନା ଆପଣ, ଦେଖ ଆମ ଭାଇ ଭାଇ ସମ୍ପର୍କ ହିଁ ଗଲା, ଆମ ବାପ ପୁଅ ସମ୍ପର୍କ ହିଁ ଗଲା, ବସୁଦେବ କହୁଛନ୍ତି ମୋର ଦୁଇ ପୁଅ ତାଙ୍କ ମୁଖ ହିଁ ମୁଁ ଦେଖିପାରିଲି, ଆଉ ତୁମେ ମୋର ଭାଇ ଆଜି ସାକ୍ଷାତ ହେଉଛି କେବଳ କରିଦେବାକୁ ଆସିଲା ବେଳେ, ନ ଏକତ୍ର ସମ୍ଭାସମ ଏକତ୍ର ବାସ କରିବା ସମ୍ଭବ ନୁହେଁ। ଦେଖୁନାହାନ୍ତି ଆପଣ ଜନ୍ମ ହେଇଥିଲେ କେଉଁଠି, ଜନ୍ମ କୁଆଡ଼େ, ବୃତ୍ତି କୁଆଡ଼େ, ଚାକିରି କେଉଁଠି ହେଉଛି, ବିବାହ କୁଆଡ଼େ, ଦେଖୁଛନ୍ତି ନା, ଏ ଭୁବନେଶ୍ୱର ଯେତିକି ଆସିକି ରହିଛନ୍ତି ସବୁ କୋଠାବାଟି କରି ତାକୁ ପଚାରିଲା ତାଙ୍କ ଆଡ୍ରେସ୍ କୁଆଡ଼େ,
କେଉଁଠି ଜନ୍ମ ହେଇଥିବେ, କାହାକୁ ବିବାହ ହେଇଥିବେ, କେଉଁଠି ଜବ୍, ଆଚ୍ଛା ସିଏ ଭୁବନେଶ୍ୱର ଆସିକି ରହିଯିବେ, ପିଲାଛୁଆ ସେଇଠି ଜନ୍ମ ହେବେ, ତାପରେ ସେଇଠୁ ପିଲାଛୁଆ ବାହାରିକି ଯାଇକି କୁଆଡ଼େ ରହିବେନି, ସିଏ ଯାଇକି ବମ୍ବେରେ, ସିଏ ଯାଇକି ଦିଲ୍ଲୀରେ, ଆରେ କେମିତି ଚାଲିଛି ଏସବୁ? କହିଲେ ଓଘେନ ବିହ ବିହମାନନମ୍ ପ୍ଲବନା ସ୍ରୋତସ ଯଥା, ପ୍ଲବାନମ୍ ସ୍ରୋତସ ଯଥା, ସ୍ରୋତ ଦେଖିଛି ନଦୀରେ ସ୍ରୋତ ଯେଉଁ ଆସୁଛି ସେ କ'ଣ କରୁଛି, ଗୋଟେ ଜାଗାରେ ଗୋଟେ କୌଣସି ଜିନିଷ ଗୋଟେ ଜାଗାରେ ରଖୁଛି ନାହିଁ, ସବୁ ବୋହିକି ନେଇ ପଡ଼େ, କାଳ ସେମିତି ସବୁ ଜିନିଷକୁ ନଷ୍ଟ କରିଦେବ, ସମ୍ବନ୍ଧ ରହିବନି କୌଣସି ଜିନିଷ, କାଳର ଏଇଟା ଗତି, ଯଥା ସୟାତି ପ୍ରଜାତି ସ୍ରୋତ ବେଗିଲ ମାଲୁକା ସଂୟୁଜ୍ୟତେ ବିଜୁଜ୍ୟତେ ତଥା କାଳେ ନ ଦେହିନାମ, ଷଷ୍ଠ ସ୍କନ୍ଦ ଚିତ୍ରକେତୁଙ୍କର ଚରିତ୍ର, କାଳ ଏମିତିକା ନଦୀରେ ବାଲି ଦେଖିଛନ୍ତି, ଏଠି କେଉଁ ନଦୀ ଅଛି, ଏ ଆଗରେ ସେ ନଦୀ ଅଛି ନା, ସେ ଯେଉଁ କ'ଣ ତାଙ୍କ ଗାଁ ପାଖରେ ଅଛି, କୁଆଡ଼େ ଗଲେ ସେ କୁସୁମି ସେ ଯେଉଁ ନଦୀ ଅଛି, ସେ ନଦୀର ବାଲିଟା କ'ଣ ସବୁ ବର୍ଷ ସେଇଠି ରହୁଛି ନା ସବୁଦିନ ସେଇଠି ରହୁଛି, ଗୋଟେ ଜାଗାରେ ଅଛନ୍ତି ନା ନାହିଁ, ଗୋଟେ ପରିବାର ଭଳିଆ ଲାଗୁନାହାନ୍ତି, ବାଲିକି ଦେଖିବେ ଗୋଟେ ଜାଗାରେ ସବୁ ମିଶି ମିଶିକି ରହିଥିବେ, ତାର ଉଦାହରଣ ଭାଗବତରୁ ଦିଆଯାଉଛନ୍ତି, ଯଥା ସୟାତି ପ୍ରୟାତି, ଆଜି ଏଇଠି ବାଲି ଥିବ ଦେଖିବେ, ସେ ପୁଣି ଶ୍ରୋତା ଆସୁଛି ତାକୁ ନେଇକି ଆଉ ଗୋଟେ ବାଲି ପାଖରେ ମିଶେଇ ଦେଉଛି, କିନ୍ତୁ ବାଲି ପାଖରେ ମିଶେଇ ଦେଉଛି, ପୂର୍ବ ବାଲି ପାଖରେ ଲାଗୁଥିଲା ବେଳେ ଗୋଟେ ଜାଗାରେ ପରିବାର ଭଳିଆ ଲାଗୁଛନ୍ତି, ତାପରେ ପୁଣି ଆଉ ଗୋଟେ ବାଲି ପାଖରେ ଶ୍ରୋତା ନେଇଗଲା ସେ ଗୋଟେ ପରିବାର ଭଳିଆ ଲାଗୁଛନ୍ତି, ଯଦି ଆମ ବାପା ଥିଲେ, ତୁମ ଆପଣଙ୍କ ବାପା ଥିଲେ, ଆମକୁ କ'ଣ ଲାଗୁଥିଲା, ମୋର ବାପା ଗୋଟେ ପରିବାର, ଦେଖନ୍ତୁ ବାଲି ବର୍ତ୍ତମାନ ଶ୍ରୋତା ଆସିଲା ତାଙ୍କୁ ନେଇଗଲା, ତାଙ୍କୁ ନେଇ ସେ ବର୍ତ୍ତମାନ କେଉଁ ଆଉ ଗୋଟେ ପରିବାର ରଖିଦେଲେଣି ନା, କେଉଁଠି ଥିବେ ଆପଣ ଚିନ୍ତା କରିବେ, ଆପଣ ବାପା କେଉଁଠି ଥିବେ ଏବେ, ଚିନ୍ତା ଅଛି ନା ବାପା କଥା, କ'ଣ କହୁନାହାନ୍ତି ମୋତେ, ଚିନ୍ତା ଆସୁଛି ବାପା କଥା, ତାଙ୍କର ପୁଅ ସିଏ ତାଙ୍କର ବାପା କଥା ମନରେ ନାହିଁ, କାହାର କାହାର ଏ ବାପା କଥା ଯେ ଶ୍ରାଦ୍ଧ ଦିନ ମନରେ ପଡ଼େ, ପୁଣି ମନରେ ପଡ଼େ ବୋଲି ବ୍ରାହ୍ମଣ ଆସି କହିବ, କାଳ ଏମିତିକା ସବୁ ଭୁଲେଇ ଦେବ, କାହାକୁ ନେଇକି କେଉଁଠି ପକେଇ ଦେଇଥିବ ହିସାବ ନାହିଁ, ସେ ବାପାଙ୍କୁ ସ୍ମରଣ କରିବା ପାଇଁ କ'ଣ କରିଦେବେ ଓଡ଼ିଆ ଲୋକ, ଗାଁ ଘର ପାଖର ବିଲରେ ସେଠି ସମାଧି ଦିଅନ୍ତି, ବାପାକୁ ଭୁଲିବ ମଣିଷ, ବାପା ବାପା ହେଇକି ହେଉଛି ଜନ୍ମ ତାକୁ ତୁ, ଇଏ ହେଲା ମନୁଷ୍ୟ, ସବୁ ଭୁଲିଯିବ, ସ୍ୱାମୀଙ୍କୁ ଭୁଲିଯିବନି, ଯାହାର ଯିଏ ବିଧବା ହେଇଛନ୍ତି ମାଆଙ୍କୁ ପଚାରୁନି, ଯେଉଁ ବିଧବା ମା ସେ ବର୍ଷେ ଛଅ ମାସ ଯିବେ, ତାପରେ ହଁ ଗଲେ ତ ଗଲେ, କାଳ ସମସ୍ତଙ୍କୁ ଆମେ ବହୁତ ବ୍ୟସ୍ତ ହେଉଛେ, କିନ୍ତୁ ମନେ ରଖନ୍ତୁ ସବୁ କାଳ ନେଇଯିବ, କେତେବେଳେ ଯୋଗ କରିଦେବ, କେତେବେଳେ ବିଯୋଗ କରିଦେବ, କେମିତି ଯଥା ସଂହାତି ପ୍ରଜାହାତି ସ୍ରୋତ ବେଗିଲ ସଂୟୁ ଏତେ ବିଯୋଗ ଯେତେ, କେତେବେଳେ ଯୋଡ଼ିଦେବ, କେତେବେଳେ ଛିଡ଼ିଦେବ, ଆମେ ଜନ୍ମ ହେଇଥିଲୁ, ଆମେ କେଉଁଠି ଜନ୍ମ ହେଇଥିଲୁ, ଆମେ ପାଠ ପଢ଼ୁଥିଲୁ, ଆମେ ଯେତେବେଳେ ପାଠ ପଢ଼ୁ ଆମର ବାବା ବହୁତ ଷ୍ଟ୍ରିକ୍ଟ, ସେ କହିବେ ପାଠ ଖାଲି ପଢ଼, ଚତୁର୍ଥ ଶ୍ରେଣୀ ଆମକୁ ହଷ୍ଟେଲରୁ ପଠେଇଲେଣି, କହିଲେ ଘରେ ରହିଲେ ପାଠ ପଢ଼ିବନି, ଘରେ ରହିଲେ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ ଶ୍ଳୋକ କହିବେ ସିଏ ସବୁବେଳେ, ଘରେ ରହିଲେ ପାଠ ପଢ଼ିବନି, ବାପାମାନଙ୍କ ପାଖରେ ହେଲେ ଗେହ୍ଲା ହବ, ଯାହା ହଷ୍ଟେଲରୁ ସେ ଭାବିଲେ ଏ ହଷ୍ଟେଲରେ ଚାକିରି ବାକିରି କରି ମୋତେ ପାଠ ପୋଷିବ, ମୁଁ କେଉଁଠି ଆସିକି କ'ଣ କ'ଣ ବାପୁକୁ ପୋଷିଲି, ମୋ କପାଳ ଅଛି ମୁଁ ଆସିକି ବୁଲୁଛି, ଆମେ ଦେଖୁନାହାନ୍ତି ବାବାଜୀ ହେଇଛୁ ଘର କୁଆଡ଼େ, ବାବାଜୀ ଇସ୍କନ ଭୁବନେଶ୍ୱର ଜଏନ୍ କଲୁ, ବର୍ତ୍ତମାନ ଆଜି ରାତିଟା ଏଇ ପାଞ୍ଚ ଦିନ କେଉଁଠି କଟିବ, ଗୋଦାବରୀ ସେ ବାପାଙ୍କର ହୋଟେଲରେ, ତାପରେ ନେକ୍ସଟ ଦିନ ଯିବୁ ଭୁବନେଶ୍ୱରର ଗୋଟେ ରାତି ରହିଥିବୁ, ପୁଣି ତାପରେ ଦିନ ଧକାକି ମାରିକି କାଳ ପଠେଇଲାଣି, ଚାଲ ସେଡ଼େ ଆମ୍ବ ଗୋଡ଼ିଙ୍ଗ ଧରି ବୁଲୁଛୁ, ବାବାଜୀ ହେଇ କପାଳ ଧରିକି ବୁଲୁଛୁ, ଆଜ୍ଞା ଆପଣ ସଂସାର ଲୋକ ଆପଣ କ'ଣ କହିବ, ମୁଁ ଏଇ ପ୍ଲାନ୍ ପ୍ରୋଜେକ୍ଟ କରିଦେବି, ଆମେ ବାବାଜୀ ହେଇ କପାଳ ଧରିକି ବୁଲୁଛୁ, କୁଆଡ଼େ କୃଷ୍ଣ ପଠେଇବ ହିସାବ ନାହିଁ, କିଛି ନଥିବ ମହାରାଜ, ଆଜ୍ଞା ନହେଲେ ଆସିଲେ ହେବନି, ଆଜ୍ଞା ଗୋଟେ ପ୍ରବଚନ କରିବା ବହୁତ ଲୋକ ଅଛନ୍ତି, ନା ଆଜ୍ଞା ଯାଇପାରିବିନି ଦେହ ଖରାପ, ନା ସେଉ ପଡ଼ିବ ଆଜ୍ଞା ନହେଲେ ହବ, ଧର ବାପା ବିଡ଼ିଂ ଉଠା ଚାଲ, ଇଏ ହେଲା ଦୁନିଆ, ଜଣେ ସୁପ୍ରିମ୍ କଣ୍ଟ୍ରୋଲର ଅଛନ୍ତି, ଏତିକି ଆମେ ଆମେ ସବୁ ଜିନିଷ ଭଗବାନ କିଛି ସାଧୁରୁ ଆଉ ସାଧୁ ଆଉ ସାଧାରଣ ଲୋକ ଭିତରେ ଏତିକି ପାର୍ଥକ୍ୟ, ସାଧୁ ଜୀବନରେ ଯାହା କିଛି ଆସେ ସେ ଭଗବାନଙ୍କର ଇଚ୍ଛା ବୋଲି ଗ୍ରହଣ କରିନିଏ, ଆଉ ସାଧାରଣ ଲୋକର ଜୀବନରେ କ'ଣ ଥାଏ, ତାର ଗୋଟେ ନିଜର ଇଚ୍ଛା ଥାଏ, ଏତିକି ଡିଫରେନ୍ସ, ସେଥିପାଇଁ ସେ ଦୁଃଖ ପାଏ, ସାଧୁ କ'ଣ ପାଇବେ ନା ଏଇଟା ଭଗବାନଙ୍କର ଇଚ୍ଛା, ଚାଲ ଇଏ ବହୁତ ମିତ୍ରମାନଙ୍କ ସହିତ ବାସ କରିବା, ମିତ୍ରମାନଙ୍କ ସହିତ କଥା କହିବା ଗୋଟେ ନୀତି ଶ୍ଳୋକ, ସବୁଠୁ ପୁଣ୍ୟ ହେଉଛି ଏଇଟା, ଜଣେ ନୀତିକାର ଲେଖୁଛନ୍ତି, ଯସ୍ୟ ମିତ୍ରେଣ ସମ୍ଭାଷୋ ଯସ୍ୟ ମିତ୍ରେଣ ସଂସ୍ଥିତି ଯସ୍ୟ ମିତ୍ରେଣ ସଂଲାପ ସଂଲାପ ସ୍ତତ୍ର ନାସ୍ତି ହ ପୁଣ୍ୟବାନ, ସେ ବ୍ୟକ୍ତିକୁ ପୁଣ୍ୟବାନ ବୋଲି ବ୍ୟକ୍ତି କହିବେ ଯେ ସବୁବେଳେ ବନ୍ଧୁମାନଙ୍କ ସହିତ ସଂଲାପ କରେ, ବନ୍ଧୁମାନଙ୍କ ସହିତ କଥା ହୁଏ, ବନ୍ଧୁମାନଙ୍କ ସହିତ ବାସ କରେ, ସଂଗାତ ଆଗରୁ ଓଡ଼ିଆରେ ସଂଗାତ ନଥିଲେ,
ମୂଷା ଆପଣଙ୍କ ସଙ୍ଗାତ ନାହାନ୍ତି? ଅଛନ୍ତି, ସଙ୍ଗାତ ଅଛନ୍ତି, ବଞ୍ଚିଛନ୍ତି। ଦେଖ ଯେତେ ବୟସ୍କ ହବ ତାଙ୍କ ପର୍ଯ୍ୟନ୍ତ ତାଙ୍କ ସଙ୍ଗାତି ହବ। ତାଙ୍କ ଘରେ କ'ଣ କୁଆଡ଼ା ହବ ସେ ଯାଇକି ବସି ପଡ଼ିବେ ସେଇଠି। ଏଠି ତୁମର ଘରେ ହେଲେ କ'ଣ କରୁଛ? ଘରେ ହେଲେ ତୁମ ଘରେ କଣ୍ଡଳ ହେଲା ସ୍ୱାମୀ ସ୍ତ୍ରୀଙ୍କର, କାହାକୁ କହିବ? ଆଜ୍ଞା କାହାକୁ କହୁଛନ୍ତି? ସଙ୍ଗାତ ମହାନ୍ତି କିଛି ନାହିଁ, ସେଇ ଲାଟ୍ରିନ୍ ବାଥରୁମ୍ରେ ସେ ମୁଣ୍ଡକୁ ଖାଲି ବାଡ଼େଇବା କଥା। ସେଠୁ ଲାଟ୍ରିନ୍ରୁ ଆସିବେ, କିଚେନ୍ରେ ବସିବେ, କିଚେନ୍ରେ ଆସିବେ, ଲାଟ୍ରିନ୍ରେ ବସିବେ, କ'ଣ କରିବେ? କେତେ ବନ୍ଧୁ ନାହିଁ, ସଙ୍ଗାତ ମାନେ ବସିଥିଲେ କ'ଣ ହବ? ତାଙ୍କ ଘରେ ଯାହା ହେଲା ଯାଇ ବୁଝିଲ ନାହିଁ ସଙ୍ଗାତ ଏମିତି ଘରେ ଚାଲିଛି। ସିଏ ବି କହିବେ ଭାଇ ତୁ କ'ଣ କହୁଛୁ, ଆମର ବି ସେଇ ଅବସ୍ଥା, ଦୁଇ ଜଣଙ୍କ ସମ ଅବସ୍ଥା, କ'ଣ କରିବା? ଏମିତି ଚାଲିଛି ଆଉ। ବୁଝାବୁଝି ହେବ, ଦେ ଭାଇ ତୁ କ'ଣ ପାନ ନେ, ପାନ ଖଣ୍ଡେ ଖା, ନ ଚା ଟିକେ ଖା, ତା କଥାବାର୍ତ୍ତା ହେଇକି ତାଙ୍କ ମନକୁ ବୁଝାବୁଝିକି ଆଇଲେ। ଭାଇ ଗୋଟେ ହାର୍ଟକୁ ସେୟାର କରିବା ପାଇଁ ଗୋଟେ ଲୋକ ଦରକାର ନା? ବର୍ତ୍ତମାନ ସମାଜ ଏଇଯାଇଛି, ସମାଜ ଏଭଳି ହେଇଯାଇଛି, ତୁମ ଦୁଃଖକୁ ତୁମେ କାହାକୁ ଜଣେଇ ପାରିବନି। ତୁମ ଦୁଃଖଟାକୁ କାହା କତିରେ କହିବ? ସ୍ୱାମୀ ତାର ଦୁଃଖଟାକୁ ସ୍ତ୍ରୀ କତିରେ କହେ, ବର୍ତ୍ତମାନ ତାହା ବି ନାହିଁ, ସେ ଭୟ କରୁଛି। ମୁଁ ସ୍ତ୍ରୀ କତିରେ କହିଦେବି, ସ୍ତ୍ରୀ ମୋର ଦୁର୍ବଳତାକୁ ନେଇକି ସୁଯୋଗ ନେବ କି? ସ୍ତ୍ରୀ ବି ଡରୁଛି ମୁଁ ସ୍ୱାମୀଙ୍କ ଏଇ କଥା କହିଦେବି, ଯଦି କହିଦେବି ପୁଣି କ'ଣ ମୋତେ ପୁଣି କ'ଣ ଟର୍ଚର୍ କରିବେ କି? କାହିଁକି ୟାର ମୁଖ୍ୟ କାରଣ ହେଲା ପୁରା ଭଗବତ ଧର୍ମରୁ ସବୁ ବିଚ୍ୟୁତ ହେଇଗଲେ। ଆଧୁନିକର ଯେଉଁ ଆଧୁନିକତାବାଦ ଏଭଳି ଭାବରେ ଆମକୁ ଗ୍ରାସ କରିଛି, ଏଇଟା ଏ ପୁରା ହେଉଛି ଉଗ୍ର ଆଧୁନିକ ସଭ୍ୟତା, ପାଶ୍ଚାତ୍ୟର ଉଗ୍ର ଆଧୁନିକ ସଭ୍ୟତା ଭାରତବର୍ଷରେ ପୁରା ପ୍ରବେଶ କରୁଛି ଶ୍ରୁତ ଭଳି, ଯାହାର ପ୍ରଭାବରେ ଭାରତୀୟ ଯୁବକ ଯୁବତୀ କେହି ବି ନାହାନ୍ତି ଆଉ ଯେ ସେ କବଳରୁ ବଞ୍ଚିବେ। ସେଥିପାଇଁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜଙ୍କର ବହୁତ ବଡ଼ ଚିନ୍ତା ଥିଲା, ଯେ ପ୍ରଭୁପାଦଙ୍କର ଗୁରୁଦେବ ଥିଲେ, ଭାରତୀୟ ଲୋକଙ୍କୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଏ ମିଶନ ଇସ୍କନ ଯେଉଁ ତିଆରି ହେଇଛି କ'ଣ, ଭାରତୀୟ ଲୋକଙ୍କୁ ବଞ୍ଚିବା ପାଇଁ। ସେ ପ୍ରଥମ ଦେଖାରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ତାଙ୍କ ପ୍ରଭୁପାଦଙ୍କୁ କହିଥିଲେ, ଭାରତୀୟ ଲୋକମାନେ ଅନ୍ଧ ଭାବରେ ପାଶ୍ଚାତ୍ୟ ଶିକ୍ଷା ଆଉ ସଭ୍ୟତାକୁ ଗ୍ରହଣ କରୁଛନ୍ତି। ଅଭୟ ତୁମେ ଜଣେ ଶିକ୍ଷିତ ଯୁବକ, ଭଲ ଇଂଲିଶ କହିପାରୁଛ, ତୁମେ ଯାଅ ଆମେରିକାରେ ଏ କୃଷ୍ଣ ଚେତନାକୁ ପ୍ରଚାର କର। ଯଦି ଆମେରିକାନ ଲୋକମାନେ ଏଟାକୁ ଆକ୍ସେପ୍ଟ କରିବେ, ହୁଏତ ଭାରତୀୟ ଲୋକମାନଙ୍କର ଗୋଟେ ଜ୍ଞାନ ଆସିବ ଯେ ଆମେରିକାନ ଲୋକମାନେ ନାମ କରୁଛନ୍ତି, ଗୀତା ପଢ଼ୁଛନ୍ତି, ଆମେ ଭାରତୀୟ, କାରଣ ଭାରତୀୟ ଲୋକମାନଙ୍କ ତାଙ୍କ ସଂସ୍କୃତି ପ୍ରତି ଆଦର ନାହିଁ, ସେ ଜାଣିଥିଲେ। ଆଉ ତାହିଁ ଆସିଗଲା, ସେ ସମାଜ ଆସିଗଲା, ବର୍ତ୍ତମାନ ଆମେ ଦେଖୁଛୁ ଆଖି ଆଗରେ। ହରେ ହରିନାମ ଗୀତା, ହରେ କୃଷ୍ଣ କହିଲେ ହସିବେ ଲୋକ, ହ୍ୟାଲୋ କହିଲେ ହ୍ୟାଲୋ ବାଏ ଖୁସି ପୁରା ପୁରା, ଛୁଆମାନେ କହୁଛନ୍ତି ହ୍ୟାଲୋ କହିଦେବେ, ଆଗରୁ ରାମ ରାମ କହୁଥିଲେ, ବର୍ତ୍ତମାନ ଛୁଆ କିଏ କୁଆଡ଼େ ଏବେ ମୁଁ କହିଦେଲି ହ୍ୟାଲୋ ବୋଲି ଛୁଆଟା ହ୍ୟାଲୋ କହିଦେଲାଣି, ସାଙ୍ଗେ ସାଙ୍ଗେ ହ୍ୟାଲୋ କହିଦେଉଛି ଖୁସି। ଆମ ଭାରତ ରାମ କୃଷ୍ଣଙ୍କର ଭୂମିରେ ଆମକୁ ଲାଜ ଲାଗୁଛି ହରିନାମ କହିଲେ, ହରେ କୃଷ୍ଣ କହିଲା ବେଳକୁ ଲାଗୁଛି। ଓଡ଼ିଆ ଲୋକଙ୍କୁ କୁହନ୍ତୁ ତାଙ୍କ ହରେ କୃଷ୍ଣଙ୍କ ବିଷୟ, ହରେ କୃଷ୍ଣ କ'ଣ ମୁଁ ଏଇଟା ଗୋଟେ କ'ଣ, ତାକୁ ଗୋଟେ ଭଗବାନଙ୍କ ନାମ ନେବା ପାଇଁ କଷ୍ଟ ଲାଗୁଛି, ହସୁଛନ୍ତି ଦେଖିକି ଧର୍ମକୁ। ଏସବୁ ଉଗ୍ର ଆଧୁନିକ ପାଶ୍ଚାତ୍ୟ ଦେଶର ଶିକାର ହେଇକି ଆମ ଭାରତର ଅବସ୍ଥା ଏଇଟା, ସେଥିପାଇଁ ସବୁ ଚାଲିଗଲାଣି। ବସୁଦେବ ସେ କଥା କହୁଛନ୍ତି, କାଳର ପ୍ରଭାବ ଏହା, ଏକତ୍ର ବାସ କରିବାକୁ ଦେବନି, ସ୍ରୋତ ଯେଭଳି ବାଲୁକାକୁ ନେଇ ପଳାଉଛି, ଗୁଣ ତୃଣକୁ ନେଇକି କେଉଁଠି କେତେବେଳେ କେଉଁଠି ପକେଇବେ ତାର ହିସାବ ନାହିଁ। ଦେଖ ମୋର ପୁତ୍ର, ଦୁଇ ପୁତ୍ର ବର୍ତ୍ତମାନ ଅଛନ୍ତି ବ୍ରଜପୁରରେ, ମୋ ପୁତ୍ରକୁ ଜନ୍ମ ଦେଇକିନି ଟେକି ଦେଇ ଆସିଲି ତୁ ପାଖରେ, ତା ମୁଖ ବି ଦେଖିପାରୁନି। ଆଉ ଗୋଟିଏ ପୁତ୍ର ମୋର ସ୍ତ୍ରୀ ତିନି ମାସରେ ଥିଲାବେଳେ, ରୋହିଣୀ ତିନି ମାସରେ ଥିଲାବେଳେ ଯାଇଛନ୍ତି କେଉଁଠିକି, ଗୋପପୁରକୁ। ମୋ ସ୍ତ୍ରୀ ତ ମୁଖ ଦେଖିନି ଛାଡ଼, ତିନି ମାସରୁ ଆସିକି ବଳରାମ ଜନ୍ମ ହେଇଗଲେଣି, ଖେଳିଲେଣି, ମୁଁ ବି ଦେଖିନି। ଆମେ କ'ଣ ଆଶା କରିବା ସମାଜରେ, ଆମେ କ'ଣ ଆଶା କରିବା? ବୁଦ୍ଧିମାନ ବ୍ୟକ୍ତି ସେ କେବଳ ଭଗବାନଙ୍କୁ ହିଁ ଆଶା କରେ, ପ୍ରଭୁଙ୍କର କରୁଣାରେ ଆମେ ସୁଖରେ ରହିପାରିବା, ସଂଯୋଗ ବିଯୋଗ ସବୁକିଛି ସେ କରିପାରିବେ। ଯେଉଁଟା ଆମ ପାଇଁ ଅସମ୍ଭବ ସେଇଟା ଭଗବାନ ପାଇଁ ଅସମ୍ଭବ ନୁହେଁ। ଯଦି ଭଗବାନ ପାଇଁ ଅସମ୍ଭବ ହେଇଥାନ୍ତା, ସେ ଭଗବାନ କାହିଁକି ହେଇଥାନ୍ତି? ଆଉ କାହିଁକି ଆମେ ଭଗବାନ ବୋଲି ପୂଜା କରିବା? ଆମକୁ ଲାଗୁଛି ଏଇଟା ଅସମ୍ଭବ, ଏଇଟା କେବେ ସମ୍ଭବ ହେଇପାରିବ ନାହିଁ, ଭଗବାନ ପାଇଁ ସେଇଟା ଅସମ୍ଭବ ନୁହେଁ। ପିଲା କିଏ ଛୋଟ ପିଲା ପାଟି କରୁଛନ୍ତି, ତାକୁ କଣ୍ଟ୍ରୋଲ ରଖିବେ। ବସୁଦେବ ବର୍ତ୍ତମାନ ଏତିକି କହିଲା ପରେ ତାଙ୍କର କୃଷ୍ଣଙ୍କ କଥା ମନ ଆସିଯାଉଛି, ପୁଅକୁ ଦେଇକି ଆସିଛନ୍ତି ନା, ଛୋଟ ପିଲାକୁ ଯେତେବେଳେ ଦେଇକି ଆସିଲେ, ଆଚ୍ଛା ଜନ୍ମ କାହାରେ କାହା ପାଖରୁ ହେଇଥିଲେ କୃଷ୍ଣ? ଦେବକୀଙ୍କ ପାଖରୁ। ତାଙ୍କର ଚିନ୍ତା କାହାର? ବସୁଦେବଙ୍କର ଚିନ୍ତା, ମୁଁ ତ ଛୁଆଟାକୁ ନେଇକି ପଳେଇ ଆସିଛି ନା, କାହାର, ନନ୍ଦଙ୍କର ଝିଅକୁ ନେଇକି ପଳେଇ ଆସିଛି, ଝିଅ ତ ଚାଲିଗଲାଣି। ଆଚ୍ଛା ମୋ ବର୍ତ୍ତମାନ ଦେବକୀଙ୍କର ସ୍ତନ୍ୟପାନ କରିଥାନ୍ତା ମୋ ପୁତ୍ର, ପୁତ୍ରକୁ ତ ଦେଇ ଆସିଛି, କାହାକୁ? ଯଶୋଦାକୁ ଦେଇ ଆସିଛି।
ଯଶୋଦାଙ୍କର ସ୍ତନ୍ୟପାନ କରୁଛନ୍ତି ଠିକ୍ ଯଶୋଦାଙ୍କର ସ୍ତନ୍ୟ ଯାହା କୁହନ୍ତି ଯାହାକୁ ସଫିସିଏଣ୍ଟ ଯାହା କୁହନ୍ତି ପ୍ରଚୁର ପରିମାଣରେ ସ୍ତନ୍ୟ ମୋ ପୁତ୍ର ପାନ କରୁଛି କି ନାହିଁ ସେଇଟା ପଚାରୁଛନ୍ତି। ସ୍ନେହ ଗୋଟେ କେମିତି ଭଗବାନ ତ ଏବେ ଏଇ ତ ଭଗବାନଙ୍କୁ ଭଲ ପାଉଛନ୍ତି। ପିଲା ବାପା କି ପାଟି କରନି ଚୁପଣି ରୁହ କଥା କୁହନି କାରଣ ସେ ଚିନ୍ତା କରୁଛନ୍ତି ଯଦି ଗୋମାତା ମାନେ ଠିକ୍ ରହିବେ ଯେମିତି ମା ମାନେ ଆଜିକାଲି ତ ମା ମାନେ ଜାଣନ୍ତି ନାହିଁ ଆଜିକାଲି ତ ମା ମାନେ ସବୁ ବେବି ଫୁଡ଼ ଦେଉଛନ୍ତି ଛୁଆମାନଙ୍କୁ ଗୁଡ଼ାକୁ କ'ଣ କ'ଣ ଦେଉଛ ସିସାର ଲାଗ ଫେର ଲାଗ ଏଗୁଡ଼ା ସବୁ ଦେଉଛନ୍ତି ସବୁ ଏଗୁଡ଼ା କ'ଣ ସବୁ ଦେଲେଣି ସବୁ ଆରେ ଆମେ ଜାଣିବା ଦରକାର ନା ସେ ଗୋଟେ ଆର୍ଟିଫିସିଆଲ ଫୁଡ଼ ତାର ପ୍ରଭାବଟା କ'ଣ ପଡ଼ିବ ତାର ପ୍ରଭାବଟା ଏଇଟା ହେବ ଗୋଟେ ଛୋଟ ପିଲାଟା ତାଙ୍କର ଆକ୍ଟିଭିଟିଜ୍ ଦେଖୁଛ ନା ସେ ପୁରା ଗୁଲଗାଲିଆ ଦେଖା ହେବ ଆର୍ଟିଫିସିଆଲ ଫୁଡ଼ଗୁଡ଼ା ଦିଆଯାଉଛି ନା ତା ବଡ଼ିଟା ଏମିତି ହେଇଯିବ ତାର ନେଚୁରାଲିଟି କିଛି ରହିବନି। କ'ଣ ଖୋଲିକି ଆପଣ ସଭା ସମିତିରେ କହିବେ ଆମେମାନେ ସାଧୁ ଆମେ ପୁରା ଫୁଲି ଏକ୍ସପିରିଏନ୍ସ ନେଇ କଥା କହୁଛୁ। ଆଜିକାଲି ଗୋଟେ ଛୋଟ ପିଲାକୁ ଦେଖନ୍ତୁ ତାଙ୍କର ଏ ମା ବସ ଛୋଟ ପିଲା ବସ ଯା ବସ ଯା କଥା ହୁଏନି ବସ ଗୋଟେ ଛୋଟ ପିଲାକୁ ଦେଖନ୍ତୁ ତାର ଚଞ୍ଚଳତା କେମିତି ହେଇଯାଇଛି ସ୍ଥିରତା ନାହିଁ ଏ ପଞ୍ଚମ ଷଷ୍ଠ ସପ୍ତମ ମାନେ ଗୋଟେ କ୍ଲାସ୍ରେ ପଢିଲା ବେଳକୁ ତାଙ୍କର ଗୋଟେ ଫିଲିଙ୍ଗସ୍ ଆସିଗଲାଣି ବଏଜ୍ କିଏ ଗାର୍ଲସ୍ କିଏ ଜାଣିଗଲେଣି ସବୁ ଆର୍ଟିଫିସିଆଲ ଫୁଡ଼ ଖାଉଛନ୍ତି ଆର୍ଟିଫିସିଆଲ ସେମାନେ ଜନ୍ମ ନେଲେ ତାଙ୍କ ବଡ଼ିରେ ଶରୀରଟା ସେମିତି ପରମିଟ୍ କରୁନି। ଛୋଟ ଛୋଟ ପିଲାମାନଙ୍କର ଆଚରଣ ଦେଖିଲେ ଗୋଟେ ଭୟଙ୍କର ଲାଗୁଛି ଏଇ ଯେଉଁ କନଭେଣ୍ଟ ସ୍କୁଲ ପିଲାଗୁଡ଼ାକ ଯେ ପାଠ ପଢ଼ୁଛନ୍ତି ଆମର ସବୁ ସବୁ ସାର୍କିଲ ଲୋକ ଅଛନ୍ତି ନା ମୁଣ୍ଡ ଖରାପ ହେଇଛି ଶୁଣିଲାଣି ଘରୁ ମାନେ ସେମାନେ ଛୋଟ ପିଲାମାନେ ଭୁବନେଶ୍ୱରରେ ଘରୁ ବାହାରିକି ଯାଉଛନ୍ତି ସପ୍ତମ ଅଷ୍ଟମ ଛୁଆ ସେ ଆଉ କଲେଜ ଯିବେନି କ୍ୟାପ୍ରେ ଯାଇ ବସିଯାଉଛନ୍ତି ନା କ'ଣ ସ୍କୁଲ ଯିବେନି କ୍ୟାପ୍ରେ ବସିଯାଉଛନ୍ତି କ୍ୟାପ୍ କ'ଣ କହିଲେ ଇଣ୍ଟରନେଟ୍ କ୍ୟାପ୍ରେ ଘଣ୍ଟାକୁ ଏତିକି ବସାଇ ଦେବେ ତାଙ୍କର ଦେଖିବେ କ'ଣ ଏଭଳିଆ ହୁଆରାଜ ଆମେମାନେ 20-21 ବର୍ଷ 22 ବର୍ଷରେ ଏ ସଂସାର କ'ଣ ବି ଜାଣିନଥିଲୁ ୱିଦିନ 25 ଇୟର୍ସ ଆମେ ଦେଖୁଛୁ 25 ବର୍ଷ ଭିତରେ ଏତେ ଗୋଟେ ପରିବର୍ତ୍ତନ ଚାଲି ଆସିଲା। ଆପଣ ଆଉ 25 ଇୟର୍ ପରେ କ'ଣ ହେବ ପ୍ରତି 15 ବର୍ଷରେ ଗୋଟେ ଜେନେରେସନ୍ ଗ୍ୟାପ୍ ଆସେ ଜେନେରାଲି ସାଇନ୍ସ ସେଇଟା କହୁଛି ମୁଁ ଜାଣିନି ମୁଁ ଯଦି ବୁଝିଛି 15 ବର୍ଷ ପରେ ଦେଖିବେ ତାଙ୍କ ଜିନ୍ସ ଗୁଡ଼ା ସବୁ ଡେଭଲପ୍ ହେଇଯିବ ଆପଣ ଯେମିତି ଆପଣଙ୍କ ଝିଅ ସେମିତି ନାହିଁ କିଛି ଫାଷ୍ଟ ବ୍ରେନ୍ ହେଇଥିବ ତା ଝିଅ ସେ ଆହୁରି ଫାଷ୍ଟ ବ୍ରେନ୍ ହେବ କିନ୍ତୁ ଗୁଣଗୁଡ଼ିକ ଭଲ ମାନବୀୟ ଗୁଣଗୁଡ଼ିକ ସବୁ ଡିଗ୍ରେଡେଡ଼୍ ହେଇଯିବ ମାନବୀୟ ଗୁଣ ନଥିବ କିନ୍ତୁ ମେଟେରିଆଲ୍ ଆକ୍ଟିଭିଟିଜ୍ ଗୁଡ଼ା ଗୋଟେ କାମ କରିକି ଦେଖେଇବା ପଇସା ରୋଜଗାର କରିବା ଏକ୍ସପର୍ଟନେସ୍ ବହୁତ ଅଛି କିନ୍ତୁ ଜୀବନଶୈଳୀଟା ଠିକ୍ ନାହିଁ ଯେତେବେଳେ ଯେକୌଣସି ଡିସିସନ୍ ନେଇପାରିବେ ଏସବୁ କାମ କଳି ବଢ଼ୁଛି ନା କଳିର ଇନ୍ଫ୍ଲୁଏନ୍ସ ଗୋଟେ କଳିର ପ୍ରଭାବ ଏଗୁଡ଼ିକ ସ୍ନେହ କେମିତି ଗୋଟେ ଜିନିଷ ଥିଲା ଏ ତ ଆଜିକାଲି ତ ସବୁ ବିରଳ ହେଇଗଲାଣି। ନନ୍ଦଙ୍କ ବହୁତ ଏଇ ମାଆଙ୍କ କଥା କହୁଥିଲି ନା ମାଆଙ୍କର ସ୍ତନ୍ୟପାନ କରିବା ଦରକାର ଲାଲୟତ ପଞ୍ଚବର୍ଷ ଆଣି ସାଉଣ୍ଡ ବଢ଼ିଗଲା ବାପା ଠିକ୍ ଥିଲା ଆଉ ହାତ ମାରିନି ମୋଟେ ଠିକ୍ ପୁରା ଭଲ ଥିଲା ଲାଲୟତ ପଞ୍ଚବର୍ଷ ଆଣି ତୁମେ ହାତ ମାରିଦେଲେ ମୁଁ ଜାଣିଦେବି ଆହୁରି କମା ଟିକେ ହରେ କୃଷ୍ଣ ଠିକ୍ ବାହାରେ ଯାହା କରୁଛ କର ଭିତରଟା ଠିକ୍ ରଖ 5 ବର୍ଷ ମାନେ ଲାଲନ କରିବେ ଲାଲନ ମାନେ ମାଆର ଅଙ୍ଗସ୍ପର୍ଶ ପିଲାର ହେବ ଧରିକି କୋଳରେ ବସିବା ଦରକାର ପିଲାକୁ ହେଲା ଗାଡ଼ିରେ ନେବେନି ଠେଲା ଗାଡ଼ି ଜାଣିଛ ନା ଆଜିକାଲି ଗାଡ଼ି ବାହାରିଲାଣି ଛୁଆଙ୍କୁ ଧରିଦେଇ ଦିଗା ନେବେ ପିଲାଟା ସେମିତି ହିଁ ତାର ସ୍ପର୍ଶ ଶକ୍ତିରେ ତାର ସ୍ନେହଟା ପାଏ ସ୍ପର୍ଶ ଶକ୍ତି ବୁଝିପାରୁଛ ନା ନାହିଁ ଏତେ ମାଆ ମାନେ ଅଛନ୍ତି ଗୋଟେ ଛୁଆକୁ ଆଣନ୍ତୁ ସେ ଯାହାର ଛୁଆ ସେ କାନ୍ଦିବ ସବୁ ମାଆଙ୍କୁ ଧରାଅ ସେ କେବେ କାନ୍ଦ ବନ୍ଦ କରିବନି କିନ୍ତୁ ତା ମାଆକୁ ଧରିଦେଲେ ସେ ଜାଣିଦେବ ଏ ମୋ ମାଆ ବୋଲି ତାର ରେକଗ୍ନିସନ୍ କାପାସିଟି ଆସିନି ସେ ତାର ଆଖିରେ ଜାଣିପାରିବନି ମୋ ମାଆ ବୋଲି ସ୍ପର୍ଶ ଶକ୍ତି ଅଛି ସେଟା 5 ବର୍ଷ ପର୍ଯ୍ୟନ୍ତ ରୁହେ ସେଥିପାଇଁ ସେ କିନ୍ତୁ ଲାଲୟତ 5 ବର୍ଷ ଆଣି ନିଜେ ଖାଇବ ତାଙ୍କୁ ଉଚ୍ଛିଷ୍ଟ ଖୁଆଇବ ମାଆ ଦେଖିନାହାନ୍ତି ଟିକେ ଖାଇଦେବ ସେ ଗରମ ଗରମ ହେଇଥିବେ ଆଳୁ ଚକଟୁଥିବେ ମାଆ ମାନେ ତାକୁ ସେ ତାକୁ ଫୁଙ୍କୁଥିବେ ତାକୁ ଟିକେ ଖାଇଦେବେ ଲୁଣ ତାକୁ ଖୁଆଇ ଦେଉଥିବେ ଉଚ୍ଛିଷ୍ଟ ଖାଇବା ଦରକାର ନା ଆଜିକାଲି ନାହିଁ ଛୁଆଙ୍କୁ ଗୋଟେ ପ୍ଲେଟ୍ରେ ଧରେଇ ଦେଉଛନ୍ତି କ'ଣ ଗରମ ପାଣିରେ ପକାଇ କ'ଣ ଏଇଟା ଖାଇବାକୁ ଦେଉଛନ୍ତି ଗୋଟେ ମ୍ୟାଗି ଯାଇ ତାକୁ ଯେତେବେଳେ ତ ଛୁଆକୁ ଖାଇବ ତା ଗୋଟେ ଟିଫିନ୍ କ'ଣ ଧରେଇ ଦେଉଛନ୍ତି ଚାମଚ ଗୋଟେ ତୁ ଖା ପ୍ୟାକେଜ୍ ଫୁଡ଼୍ ଗୁଡ଼ା ସବୁ ରୋଷେଇ ଏଥିପାଇଁ କରାଯାଏ ରୋଷେଇ କରାଯାଏ ଭଗବାନ ପାଇଁ ରୋଷେଇ କାହିଁକି ସାଧୁମାନେ କରେ ଏଇଟା ତ ସ୍ତ୍ରୀ ଲୋକ ଗୁଡ଼ାଙ୍କର କାମ ମାତାଜୀମାନଙ୍କର କାମ ରୋଷେଇବାସ କରିବା ବାସନ ମାଜିବା ଆଉ ଆଗରୁ କେଉଁ ମଠ ମନ୍ଦିର ସାଧୁମାନଙ୍କୁ ରଖାହଉଥିଲା ଆଜିକାଲି ସିନା କରୁନାହାନ୍ତି ବୋଲି ମାତାଜୀମାନଙ୍କୁ ନେଇକି ସବୁ ମଠ ମନ୍ଦିର ସେବା କରାହେଉଛି ଆଗରୁ ବାବାଜୀମାନେ କରୁଥିଲେ କାହିଁ କରୁଥିଲେ ରୋଷେଇ କଲେ ସ୍ନେହ ଯାହା ପାଇଁ ରୋଷେଇ କରିବେ ତା ପ୍ରତି ସ୍ନେହ ଆସିବ ଏକୁଟିଆ ରୋଷେଇ କରି ଯିଏ ଖାଇଛି ତାକୁ ଭଲ ଲାଗିବନି ଏ ଭଲ ଲାଗୁନି ଆଳୁ ଭର୍ତ୍ତା କରିଦେବି ଏ ଡାଲିରେ ଆଳୁ ପକାଇଦେବି ସେ ଯେ ଖାଇଦେବ
ଯଦି ଆଉ ଜଣେ ଆପଣ କିଏ ସାଙ୍ଗ ଆସିଲା ନା ନା ଆଜି ପୋଟଳ ରସା କରିବି ନା ଆଉ ତା ପାଇଁ ଆପଣ କରୁଛନ୍ତି ନା ଭଗବାନ ପାଇଁ ଏଥିପାଇଁ ରୋଷେଇ କରାଯାଏ ଆଉ ହୋଟେଲରୁ ଆପଣ ଯେତେ ପଇସା ଦିଅ ହୋଟେଲରୁ ଅର୍ଡ଼ର ଦିଏ କ'ଣ କ'ଣ ସେଠି ଟମାଟୋ କୌଣସି ଗୋଟେ ରଖିଛନ୍ତି ଆଉ ସେଥିରେ ଆଣି ମଗେଇ ଖାଉଛନ୍ତି ଏଥିରେ କ'ଣ ଅଛି ଆମେ ସାଙ୍ଗସରେ ଦେଖିବୁ ନା ସେଥିରେ ସ୍ନେହ ନାହିଁ ମା ମାନଙ୍କରେ ଯେଉଁ ଲାଲନ ପାଞ୍ଚ ବର୍ଷ ଲାଲୟତ ପାଞ୍ଚ ବର୍ଷ ଆଣି ଦଶ ବର୍ଷ ଆଣି ତୁ ତାଡ଼ ଏ ପାଟି କରିବନି ଆଗରେ ବସିଛ ପାଟି କରିବନି କଥା ହେବନି ହେଲା ଦଶ ବର୍ଷ ପର୍ଯ୍ୟନ୍ତ ତାଡ଼ନ କରିବ ତାଡ଼ ମାନେ ଭୟ ଦେଖାଇବ ହାତ ଉଠେଇବ ବାଡ଼େଇବନି କାହିଁକି ବସିଛ କାହିଁକି ଯେମିତି ଖାଉଛନ୍ତି ପିଲାଟା ନଷ୍ଟ ହୋଇଯିବ ପ୍ରାପ୍ତି ତୁ ଷୋଡ଼ଶ ପତ୍ର ପୁତ୍ର ମିତ୍ରବତ ଆଚାର ଷୋହଳ ବର୍ଷ ହୋଇଗଲା ମାନେ ପୁଅକୁ ମିତ୍ର ଭଳିଆ କଥାବାର୍ତ୍ତା କରିବ ଆଉ ତା ସାଙ୍ଗରେ ବଢ଼ିବନି ବୁଝେଇକି ଯାହା କରିବ ଚାଣକ୍ୟ ସବୁ ନୀତି ଲେଖିଛନ୍ତି ଆମର କ'ଣ ଛୁଆଟାକୁ ଏକବାର ଗେହ୍ଲା କରୁଛନ୍ତି ଗେହ୍ଲା କରୁଛନ୍ତି ଏକବାର ପାଳନ କରିବେ ପାଳନ କରିବେ ଶାସନ ବିଲକୁଲ କରିବେନି ଯେଉଁ ମାତୃ ବସୁଦେବ ଏ ଯେଉଁ ଜିନିଷଟା କହୁଛନ୍ତି କାହିଁକି କହୁଛନ୍ତି ବୁଝିପାରୁଛନ୍ତି ତ କାହିଁକି କହୁଛନ୍ତି ପରବର୍ତ୍ତୀ ଶ୍ଳୋକ କହୁଛନ୍ତି କ୍ୱଚିତ୍ ପସବ୍ୟ ନିରୁଜମ୍ ଭୃଜମ୍ ପୁତ୍ରଣ ବିରୁଦମ୍ ବୃହତ୍ ବନମ୍ ତଦଧୁନମ୍ ଯତ୍ରାସ୍ତେ ତ୍ୱମ୍ ସୃହୃତ୍ବତ ସୃହୃତ୍ବୃତ ତୁମେ ଯେଉଁଠି ବନ୍ଧୁବାନ୍ଧବଙ୍କୁ ସବୁ ନେଇକି ରହିଛ ସେଠି ଗୋମାତାମାନେ ଭଲରେ ଅଛନ୍ତି ନା ମାର ଗୋଟେ ଗୋଟେ ଶିଶୁର ସବୁକିଛି ସେଠୁ ସେଇଥିରେ ଲେଖା ହେଇଛି ଦେଖୁନାହାନ୍ତି ମୁଁ ଦେଖେ କେଉଁଥିରେ ଆଗରୁ ସେରେଲେଖ ନେରେଲେଖ ଯେଉଁଟା କହୁଛୁ ସେଇଟା ନୁହେଁ ମୁଁ ଗୋଟେ ଦେଖିଥିଲି ଗୋଟେ ବେବି ଫୁଡ଼୍ରେ ଲେଖା ହେଇଛି ମଦର ମିଲ୍କ ବେଷ୍ଟ ଫର୍ ଚାଇଲ୍ଡ ସିଏ ଆର୍ଟିଫିସିଆଲ ତିଆରି କରିକି ବି ଲେଖୁଛନ୍ତି ମାର କ୍ଷୀର ହେଉଛି ସର୍ବୋତ୍ତମ ଅମୁଲ ଲେଖାହେଇଛି ନା ହଁ ଅମୁଲ ଦେଖନ୍ତୁ ଅମୁଲ ପିଉଛନ୍ତି କିନ୍ତୁ ସେଥିରେ ଲେଖାହେଇଛି ମା କ୍ଷୀର ଖାଅ କାରଣ ଅମୁଲ ବାଲା ଜାଣିଛନ୍ତି ଏଗୁଡ଼ା ଛୁଆକୁ ଦେଉଛନ୍ତି ଖାଇବାକୁ ଶିଖାଇଲେ କିନ୍ତୁ ମା କ୍ଷୀର ସର୍ବୋତ୍ତମ ସେଟା ପ୍ରଭୁଙ୍କର ଦାନ ନା ତାର ମାତୃତ୍ୱର ବାତ୍ସଲ୍ୟତାର ଦାନ ଏ ଯେଉଁ ଗୋମାତା କ୍ଷୀର ଦିଅନ୍ତି ସେଟା ମନୁଷ୍ୟ ପାଇଁ କାହିଁକି ଉପକାର ସେଥିରେ ଅମୃତତ୍ଵ ଅଛି ସେଥିରେ ଗୋମାତା ଯେତେବେଳେ ସନ୍ତାନ ଦିଅନ୍ତି ବାତ୍ସଲ୍ୟ ଆସେ ସ୍ଥାନୀୟ ଦେଖନ୍ତୁ ହୁଙ୍କାର ମାରିବେ ତାଙ୍କ କ'ଣ କୁହନ୍ତି ଆମର କ'ଣ କୁହନ୍ତି ଥନ ଟାଇଟ୍ ହେଇଯିବ ହୁଙ୍କାର ମାରିବେ ଯେତେବେଳେ ତା ସେ ଯାଇକି ଛୁଇଁବ କିଏ ବସା ଛୁଇଁଯିବ ଦେଖିବେ ସେ ଚାଟିବା ଆରମ୍ଭ କରିବ ସେ ଯେଉଁ ଗାଈ ଗୁଡ଼ାକ ଆଜିକାଲି ଯେଉଁ ଗାଈମାନେ ଯେଉଁମାନେ ଚାଟନ୍ତିନି ସେ ଗାଈଙ୍କର ସେ ଯେଉଁ ଗାଈର କ୍ଷୀର ସେଇଟା ଉପକାର ନୁହେଁ ସେ ବଡ଼ିରେ ସେମିତି କାମ ଦେବନି ଯେଉଁ ଯେଉଁ ଗାଈମାନେ ସବୁ ଚାଟନ୍ତି ସବୁବେଳେ ବାଛୁରୀ ପୁରା ଯେତେ ସମୟ କ୍ଷୀର ଦେଉଥିବେ ସେ ସମୟ ଚାଟୁଥିବେ ସେ କ୍ଷୀର ଯିଏ ପାନ କରିବ ତାର ଶରୀରରେ କୌଣସି ରୋଗ ରହିବନି ଆଇ ଗାଈକି ଠିଆ କରିଦେଇଥିବ ସେ ମାନିଦେଇଥିବ ତା ସେ କେବଳ ଚାଟିବା ସେ ଠିଆ ହେଇଥିବ ତାର କ୍ଷୀର ନେଇଯାଉ ନା ଜର୍ସି ଗାଈ ଗୁଡ଼ା ଯେଉଁ ଅଛନ୍ତି କେତେ ବି ଗାଈ ଅଛନ୍ତି ଗୋମାତାଙ୍କ ଭିତରେ ଲକ୍ଷଣ ଭେଦ ଅଛି ଯେଉଁ ଗୋମାତାମାନେ ତାଙ୍କ ବସ୍ୟମାନଙ୍କୁ ସବୁବେଳେ ଚାଟନ୍ତି ସେ ଯେଉଁ କ୍ଷୀରଟା ଆସିବ ସେ ମନୁଷ୍ୟର ଯେକୌଣସି କାର୍ଯ୍ୟରେ ଲାଗିପାରିବ ତା ଶରୀରରେ ଗୋଟେ ଅମୃତ ଔଷଧି ଭଳି ସେମାନେ ମା ମାନେ ସବୁ କ୍ଷୀର ପିଅନ୍ତିନି ମା ମାନଙ୍କୁ କ୍ଷୀର ଦିଆଯାଏ ଅମୃତ ଅଣ୍ଡା ଖାଆନ୍ତି କାରଣ ଶିଶୁକୁ ସେ ସ୍ତନ୍ୟପାନ କରିବେ ନା ଶିଶୁ ସ୍ତନ୍ୟପାନ କଲେ ହିଁ ତା ଶରୀର ସବୁକିଛି ଉପକାର ଆର୍ଟିଫିସିଆଲ ଫୁଡ଼ଟା ଖାଇଲେ କ'ଣ ହବ ବସୁଦେବଙ୍କୁ ଚିନ୍ତା ଲାଗୁଛି ଦେବକୀ ତ ଏଠି ରହିଲେ ନା ପୁତ୍ରକୁ ଦେଇଦେଲେ କାହାକୁ ନନ୍ଦଙ୍କୁ ଯଶୋଦାଙ୍କର ସ୍ତନ୍ୟପାନ ଠିକ୍ସେ କରାଉଛନ୍ତି କି ନାହିଁ କାହ୍ନାଙ୍କୁ ଏ କୃଷ୍ଣଙ୍କୁ ସେଥିପାଇଁ ପଚାରୁଛନ୍ତି ପଶୁମାନେ ଠିକ୍ ଅଛନ୍ତି ନା ପଶୁ କାହିଁ କହୁଛନ୍ତି ଏଠି କ୍ୱଚିତ୍ ପସବ୍ୟ ଗୋମାତାଙ୍କୁ ପଶୁ କୁହାଯାଏ ନା ନନ୍ଦ ମହାରାଜଙ୍କ ଗୋଠରେ କିଛି ମଇଁଷି ରହୁଥିଲେ ଉପନନ୍ଦ କିଛି ମଇଁଷି ରଖିଥିଲେ ମଇଁଷିର କ୍ଷୀରଟାକୁ କେତେ କେତେଟା ମଇଁଷିର ଘିଅ କ୍ଷୀର ଦେଖା ମଇଁଷିର ଘିଅଟା ଉପକାରରେ ଲାଗେ ଛାଗଳ ଛେଳି ଗୁଡ଼ା ଛେଳିର ଘୃତଟା ସେଗୁଡ଼ା ଔଷଧୀୟ ଗୁଣ ଭାଗବତରେ ପଶୁ ଶବ୍ଦ ଯେଉଁଠି ଲାଗିଛନ୍ତି ସେତେବେଳେ କେତେବେଳେ ଗୋମାତାଙ୍କ ପାଖରେ ପଶୁ ଲାଗିବେନି ଯଦି ପଶୁ ଗୋମାତାଙ୍କ ପାଖରେ ଲାଗିବେ ତାହେଲେ ଭାଗବତର ଶ୍ଳୋକ ହିଁ ଓଲଟା ହେଇଯିବ ନମ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟଚ ଓଲଟା ହେଇଯିବ ଶ୍ଳୋକଟା ଯଦି ଭାଗବତ ପଢ଼ିଲା ବେଳକୁ ସାବଧାନ ପଡ଼ିବେ ନନ୍ଦ ମହାରାଜଙ୍କ ଗୋଠାରେ କିଛି ମହିଷି ଥିଲେ ବସୁଦେବ ପଚାରୁଛନ୍ତି ଆଚ୍ଛା ଗୋମାତାମାନେ ସବୁ ଭଲ ଅଛନ୍ତି ନା ଆଉ ତୃଣ ଭଲ ହେଉଛି ନା କାହିଁକି ଗୋମାତା ଭଲ ଥିବେ ଘାସ ଭଲ ଥିବ ତାହେଲେ କ୍ଷୀର ଭଲ ଆସୁଥିବ ଯଶୋଦା କ୍ଷୀର ପାନ କରୁଥିବେ ତାହେଲେ କୃଷ୍ଣ ସ୍ତନ୍ୟପାନ କରୁଥିବେ ତାଙ୍କ ଅନ୍ତରରେ ଗୋଟେ ଭୟ ରହିଛି ନା ମୁଁ ପୁତ୍ରକୁ ଦେଇଛି କାହାକୁ କନ୍ୟା ନେଇ ଆସିଛି ପୁତ୍ରକୁ ଦେଇଛି କାହାକୁ ନନ୍ଦକୁ ନନ୍ଦ ଏଇଟା ଜାଣିଛନ୍ତି କି ଏ ଜାଣିଯିବେ
କେବେ ବି ମୋତେ ଜୀବନରେ ଗ୍ରହଣ କରିବେ ନା, ଆମେ ଭାଇ ନା। ଜୀବନରେ ସବୁଠୁ ବଡ଼ ଜିନିଷ ହେଲା ପ୍ରତାରଣା। କାହାକୁ ଭଲ ନ ପାଉ କିନ୍ତୁ ପ୍ରତାରଣା ଦି କରନି। ଆପଣ ଭଲ ପାଉନାହାନ୍ତି, ଭଲ ନ ପାଆନ୍ତୁ କାହାକୁ, କିଛି ଅସୁବିଧା ନାହିଁ। କିନ୍ତୁ ଭଲ ପାଇବାର ଗୋଟିଏ ଅଭିନୟ କରିକି ତାକୁ ଅନ୍ତରେ ପ୍ରତାରଣା ଦେବା, ଏଇଟା ମନୁଷ୍ୟର କାର୍ଯ୍ୟ ନୁହେଁ। ତାର ସବୁ ପ୍ରତାରଣା ଗୁଡ଼ାକ ଆଉ ଗୋଟେ କ'ଣ କହୁଛ ମାନେ ଲୋକ ଦେଖାଣିଆ ଗୁଡ଼ା ଖାଲି ତାଙ୍କ ସାଙ୍ଗେ ସମ୍ପର୍କ ରଖିଥିବେ କିଛି ନାହିଁ, ଅଧା ହେଇ ସବୁ ପ୍ରତାରଣାରେ ଖାଲି ସ୍ୱାମୀ ସ୍ତ୍ରୀ ଗୁଡ଼ାକ। ମୁଁ ତ କହିପାରିବିନି ସେ ଭାଷାରେ, ଆଉ କ'ଣ କହିବି ତାଙ୍କୁ ଆଉ। ତୁମେ ଭଲ ପାଉନ ଗୋଟେ ଲୋକ ପାଖରେ କେମିତି ରହୁଛ, ତୁମେ ତା ଜାଣିନ। ମୋବାଇଲ ଗୁଡ଼ିକ ଯାହା ଯାହା ପାଖରେ ମୋବାଇଲ ଅଛନ୍ତି ସବୁ ଚେକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ସମୟ ଦେଉଛି, କେବେ ବି ମୋବାଇଲ ଆଉ ଯେମିତି ବାଜିବନି, ଟିକେ ଚେକ୍ କରିକି ବନ୍ଦ କରିଦିଅନ୍ତୁ। ତୁ ଜଣକୁ ଭଲ ସବୁଠୁ କଷ୍ଟ ହେଉଛି ଗୋଟେ, ସବୁବେଳେ ମୋ ମନକୁ ଆସେ ସଂସାର। ଦେଖନ୍ତୁ ଆମେ ଆମେ ଗୋଟେ ଟ୍ରେନ୍ରେ ଯାଉଛେ, ବସ୍ରେ ଯାଉଛେ, ଫ୍ଲାଇଟ୍ରେ ଯାଉଛେ, ସେଠି କେତେ ପ୍ରକାର ଲୋକ ଅଛନ୍ତି। କ'ଣ ସେ ଲୋକମାନଙ୍କ ରହିଲେ ଆମର ସୁଖ ଦୁଃଖ କିଛି ହେଉଛି? ତାଙ୍କ ରାସ୍ତାରେ ସେ ଯାଉଛନ୍ତି, ଆମ ରାସ୍ତାରେ ଆମେ ଆସୁଛେ। ସେ ଗରିବ ହେଉ ଧନୀ ହେଉ, ଦେଖନ୍ତୁ ଭୁବନେଶ୍ୱରକୁ ବସ୍ ଛାଡ଼ୁଛି, ନୟାଗଡ଼ ଛାଡ଼ୁଛି ନା ନାହିଁ? ଫାଷ୍ଟ ବସ୍ କେତେଟା ବେଳେ? 5 ଖଣ୍ଡ ବେଳେ ଥିବ, 4:30 ମାଷ୍ଟର ବସ୍ ଯାଉଛି। କିଏ ମେଡ଼ିକାଲ କେସ୍ରେ ଯାଉଛି, କିଏ ଅଫିସ୍ ପାଇଁ ଯାଉଛି, କିଏ ପାଠ ପଢ଼ିବା ପାଇଁ ଯାଉଛି। କେତେ ପ୍ରକାର ଲୋକ ଗୋଟିଏ ଜାଗାରେ ବସିଛନ୍ତି, ସେ ବସ୍ରେ ବସିକି ଯାଉଛନ୍ତି। ସମସ୍ତଙ୍କର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ, କିନ୍ତୁ କାହାର ସୁଖ ଦୁଃଖ ଆମକୁ ସ୍ପର୍ଶ କିଛି କରୁଛି କି? କରୁନି। କିନ୍ତୁ ସବୁଠୁ କଷ୍ଟ ହେଉଛି ଘରେ ରହିଲା ବେଳକୁ, ଘରେ ରହିଲା ବେଳକୁ ବେଶୀ କଷ୍ଟ ହେଉଛି। କାହିଁକିନା ଗୋଟିଏ ଛାତ ତଳେ ଆମେ ରହିଛେ, ସ୍ୱାମୀ ସ୍ତ୍ରୀ ପୁତ୍ର କନ୍ୟା, କିନ୍ତୁ କିଏ ସମସ୍ତେ ସମସ୍ତଠୁ ଅଲଗା ରହିଛନ୍ତି। କିଏ କାହାର ହୃଦୟକୁ ଯାହାକୁ ଏ ପ୍ରତାରଣାର ଗୋଟେ ଅଭିନୟ ଚାଲିଛି, ଅଭିନୟ କରୁଛନ୍ତି, ଭିତରେ ପ୍ରତାରଣା ରହିଛି। ଭଲ ପାଇବାଟା ନାହିଁ କିନ୍ତୁ ଲୋକକୁ ଦେଖିବା ପାଇଁ ଭଲ ପାଇବାର ପଡ଼ିବ। ସ୍ତ୍ରୀକୁ ଭଲ ପାଆନ୍ତିନି କିନ୍ତୁ ଲୋକ ଦେଖିବା ପାଇଁ କହିବେ ମୋର ସ୍ତ୍ରୀ ଅଛି, ନହେଲେ ଲୋକ କ'ଣ କହିବେ? ଆଉ ସେ ସ୍ୱାମୀଙ୍କୁ ଭଲ ପାଇବେନି, କହିବେ ମୋର ସ୍ୱାମୀ ବୋଲି। ନାଇଁ, ଜୀବନରେ କେବେ ଏଇଟା କରିବେନି। ପଶୁ ବି ପ୍ରତାରଣା କରେ ନା, ପଶୁ ବି ପ୍ରତାରଣା କରେ ନା। କୁଆ ଜାଣିଛନ୍ତି? କୁଆ କୁଆ ଜାଣିଛନ୍ତି? କୁଆ କେତେବେଳେ ଗୋଠରେ ରଖନ୍ତିନି କହିଲେ? ଗୋଟେ କୁଆ ଆଉ ଗୋଟେ କୁଆ କେତେବେଳେ ଗୋଠରେ ରଖନ୍ତିନି ଜାଣିନାହାନ୍ତି? ଆଉ କ'ଣ ଜାଣିଛ? ଆମେ ଛୁଆଟୁ ସବୁ ଦେଖିଛୁ, ଯେ କୁଆମାନେ ଥିବେ, ସେ ଗୋଟେ ଗୋଟେ କୁଆ ଯେତେବେଳେ ଗଳି ପଡ଼ିବ ତଳକୁ, ଯଦି ଗଛରୁ ଯଦି ଗଳି ପଡ଼ିଲା, ତାକୁ କୁଆମାନେ ରଖିବେନି ଗୋଠରେ, ବାହାରେ ତ ଖମ୍ପି ଖମ୍ପି ଗୋଡ଼େଇ ବାହାର କରିଦେବେ। ସେମାନେ ବୀର ଭଳିଆ ବୀରତ୍ୱ ତାଙ୍କ ପାଖରେ ଅଛି, ସେମାନେ ପ୍ରତାରଣା କରନ୍ତିନି। ପଶୁମାନେ ଦେଖୁନାହାନ୍ତି? ଯାହାକୁ ଭଲ ପାଇବେ ଭଲ ପାଇବେ ପାଖରେ ରଖିବେ, ଯାହାକୁ ଭଲ ନ ପାଇବେ ତାକୁ ଗୋଡ଼େଇ ବାହାର କରିଦେବେ। ମଣିଷ ଭଲ ପାଉନଥିବ ତାକୁ ପାଖରେ ରଖିଥିବ, ତାକୁ ତ ସ୍ୱାର୍ଥ ନଉଥିବ, ଉପରେ ଗୁଲୁଗୁଲିଆ କଥା କହୁଥିବ, ପଛରେ ଯାଇକି ତା ବିରୁଦ୍ଧରେ କହୁଥିବ। ଏ କେତେ ଯନ୍ତ୍ରଣାମୟ ଜୀବନ, ଗୋଟେ ଯନ୍ତ୍ରଣାମୟ ଜୀବନ। ଜୀବନ ଯଦି କାହା ସାଙ୍ଗରେ ବନ୍ଧୁ ନ କରିପାରୁଛନ୍ତି ଭଲ, ଯଦି ଶତ୍ରୁ ବନ୍ଧୁକୁ ଚିହ୍ନିପାରୁଛନ୍ତି ଶତ୍ରୁକୁ ଚିହ୍ନିପାରିବେ, କିନ୍ତୁ ପ୍ରତାରକ ଯେଉଁମାନେ ତାଙ୍କୁ ଚିହ୍ନିପାରିବେନି। ବହୁତ କଷ୍ଟ ଜୀବନ। ବସୁଦେବ ସେଥିପାଇଁ ଚିନ୍ତା କରୁଛନ୍ତି, କ'ଣ ଗୋମାତାମାନେ ଠିକ୍ ଅଛନ୍ତି, ତୃଣ ସବୁ ଠିକ୍ ଅଛି? କାରଣ ଏହାଦ୍ୱାରା କ'ଣ ହେବ, ଯଶୋଦା ଠିକ୍ ସ୍ତନ୍ୟପାନ କ୍ଷୀର ପାନ କରୁଥିବେ, କାହ୍ନା ଠିକ୍ ସେ ସ୍ତନ୍ୟପାନ କରିବେ। ତାଙ୍କୁ ବହୁତ କଷ୍ଟ ଲାଗୁଛି। ସେ କୃଷ୍ଣ ପ୍ରକୃତରେ ସେ ବସୁଦେବ ପ୍ରତାରଣା କରୁନାହାନ୍ତି, କିନ୍ତୁ ବସୁଦେବଙ୍କର ଉପାୟ ନାହିଁ। କାରଣ କୃଷ୍ଣ କହିଛନ୍ତି, ତୁମେ କହିବନି, ତୁମେ ନେଇକି ମୋତେ ଛାଡ଼ିଦିଅ। କେଉଁଠି? ନନ୍ଦଙ୍କ ପାଖରେ। ବସୁଦେବ ଏଭଳି ଧର୍ମ ସଙ୍କଟରେ ପଡ଼ିଛନ୍ତି, ଯଦି ମୁଁ କହିଦେବି କୃଷ୍ଣ ହେଉଛନ୍ତି ମୋର ପୁତ୍ର ବୋଲି, ତାହେଲେ କ'ଣ ହେବ, ନନ୍ଦଙ୍କର କ'ଣ ଅସୁବିଧା ହେବ? ନନ୍ଦ ବୋଧୁଏ ମୋ ପୁତ୍ରକୁ ସେଇଭଳି ଦୃଷ୍ଟିରେ ଦେଖି ନ ପାରନ୍ତି, ସେଥିପାଇଁ ମୋ ପୁତ୍ର ବି କଷ୍ଟ ପାଇବ। ସଂସାରରେ ଯିଏ ବି ଦେଖନ୍ତୁ, ଯିଏ ଭଗବାନଙ୍କର ବାପା, ତାଙ୍କୁ କେତେ ଧୈର୍ଯ୍ୟ ରଖିବାକୁ ପଡ଼ୁଛି। ଆମେ କହିବା ମୋର ଟଙ୍କା ପଇସା ହେଇଗଲା, ଗାଡ଼ି ଘୋଡ଼ା ହେଇଗଲା, ମୁଁ ଭଲରେ ରହିଯିବି। ଆରେ ଭଗବାନଙ୍କର ବାପା ଏ ଜଗତରେ ଆସିକି ଲୀଳା କଲାବେଳକୁ ଦେଖନ୍ତୁ ତାଙ୍କୁ ଆଜ୍ଞା କଂସ ଘେରିଲାଣି, ଏଇଟା ଲୀଳା। କିନ୍ତୁ ଆମେ ଶିଖିବା ଏହା ଜୀବନ କେମିତି ହେବ। ଗୋଟେ ପ୍ରବଚନ ଭାଗବତ କଥା ଭୁବନେଶ୍ୱରରେ, ସେ ପ୍ରଥମ ଦିନରେ ଗୋଟେ ଆସିଲା ସେ ପଏଣ୍ଟ, ସେଇଟା ଏକ ମାନସିକ ପ୍ରସ୍ତୁତି ନେଇକି ଆପଣ ବଞ୍ଚନ୍ତୁ। ଏ ଜଗତରେ ଯେକୌଣସି ସମୟରେ କିଛି ସମସ୍ୟା ଆସିପାରେ, ମାନସିକ ପ୍ରସ୍ତୁତ ହେବାକୁ ପଡ଼ିବ। ସବୁଦିନ ଯେ ସୁଖରେ ଚାଲିଯିବ ରାତି, ସେଇଟା ଭାବନ୍ତୁ ନା। ଆମେ ଆସିଛେ ଗୋଟେ ଭୁଲ ଜାଗାକୁ, କିଛି ଭୁଲ କରିକି ଏ ଜଗତ ପଳେଇ ଆସିଛେ, ସ୍ୱର ଧରିଛେ।
ଏଠି ଆପଣଙ୍କ ହାତରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ କ'ଣ କରିପାରିବ ବର୍ତ୍ତମାନ? ଏଠି ବର୍ତ୍ତମାନ କି ମାସ? ଶ୍ରାବଣ ପା, ଶ୍ରାବଣ ମାସରେ କ'ଣ କୁହନ୍ତି? ଶ୍ରାବଣ ନା ଭାଦ୍ରବ ଗଲା, ଏ ଶ୍ରାବଣ ମାସରେ ଘନବରଷା, ଘନବରଷା ହେଲା, ଏ ବର୍ତ୍ତମାନ ଭାଦ୍ରବ ହେଲାଣି, ବର୍ତ୍ତମାନ କାକର ପଡ଼ିବା କଥା ନାଇଁ କି? ରାତିରେ ଭୋର ଭୋର କାକର ପଡ଼ିବ, ଶୀତ ଲାଗିବ, ଫ୍ୟାନ ବର୍ତ୍ତମାନ ଦେଖିଲେ ବର୍ତ୍ତମାନ ଏସି ବିନା ବଞ୍ଚିପାରିବେ। ଆମେ ଏଭଳି ଜାଗାକୁ ଆସିଛେ ନା, ଏଠି ଆମର କଣ୍ଟ୍ରୋଲ ନାହିଁ, କିନ୍ତୁ କମ୍ ସେ କମ୍ କୋପରେସନ୍ କରନ୍ତୁ। ଯେତେ ଦିନ ଆପଣ ରହୁଛନ୍ତି ପରସ୍ପରକୁ ସହଯୋଗ କରି ବଞ୍ଚନ୍ତୁ, ଭାଗବତ ଏହି ଶିକ୍ଷା ଦିଅନ୍ତି, ଆମେ ତ ଆମର କର୍ମ ପାଇଁ ଏ ଜଗତକୁ ଆସିଛେ, ସୁଖ ଦୁଃଖ ତ ଈଶ୍ୱରଙ୍କର ହାତରେ ଅଛି ଆମର କର୍ମ ହିସାବରେ। ଯେତେ ଦିନ ଯାହା ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ଏକ ନିର୍ମଳ ସମ୍ପର୍କରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଖୋଲା ଅନ୍ତରରେ। ଆପଣ ଭାବନ୍ତୁ ନା ଯେ ଆପଣଙ୍କର ସବୁକିଛି ଥିଲେ ଆପଣ ସୁଖରେ ରହିଯିବେ, ନା, କେବେ ନାହିଁ। ଯେପର୍ଯ୍ୟନ୍ତ ଆପଣ ଆପଣ ହାର୍ଟକୁ ସେୟାର କରୁନାହାନ୍ତି, କାଲି ଯାହା ମୁଁ କହୁଥିଲି, ଆପଣ ଆପଣ ହୃଦୟକୁ ଆଉ ଜଣଙ୍କୁ ଦେଇନାହାନ୍ତି, ସ୍ତ୍ରୀଟା ହଉ, ଆପଣ ଯେଉଁ ଜଣେ ମା ଅଛନ୍ତି, ଜଣେ ସ୍ୱାମୀ ଅଛନ୍ତି, ତୁମ ହୃଦୟଟାକୁ ଯେତେବେଳେ ସ୍ତ୍ରୀ ତାର ହୃଦୟଟାକୁ ସ୍ୱାମୀଙ୍କୁ ଦେଇଦେବ, ସେ ସୁଖରେ ରହିବ। ସ୍ୱାମୀ ଯେତେବେଳେ ତାର ହୃଦୟଟାକୁ ସ୍ତ୍ରୀକୁ ଦେଇଦେବ, ସେ ସୁଖରେ ରହିବ। ଗୁରୁ ଯେତେବେଳେ ତାର ହୃଦୟଟାକୁ ତାଙ୍କ ଗୁରୁଙ୍କୁ ଦେବ, ଶିଷ୍ୟକୁ ଦେଇଦେବ, ସେ ସୁଖରେ ରହିବ। ରିଲେସନ୍ସିପ୍ରେ ହାର୍ଟ ଦିଆଯାଏ। ଏ ବିବାହ ବା କ'ଣ ରିସେପ୍ସନ୍ କ'ଣ କରୁଛ ନା, କ'ଣ ଡ୍ରମ୍ ଫ୍ରମ୍ ବଜେଇକି ଲୋକ ଦେଖାଇଦେଲ, କ'ଣ ଫଟୋ ଫଟୋ ଉଠେଇକି ନା କ'ଣ କରୁଛ ଆଜିକାଲି? ହଁ, ସେଠି ଗୋଟେ କ'ଣ ବାଜୁଛି, ଗୋଟେ କାନ ଫାନ ଫାଟିଯାଉଛି, କ'ଣ ଡିଜେ ବଜେଇଦେଲ, ଖୁସି ପରା ହେଇଗଲା, କ'ଣ ଆମର ବିବାହ ହେଇଗଲା? କ'ଣ ସେଇଟା ତୁମେ କାହାକୁ ବିବାହ ଦେଖେଇଲ? ଦୁନିଆକୁ ଦେଖେଇଲ ନା ତୁମେ ନିଜେ ଦେଖିଲ? ଏ କ୍ୱେଶ୍ଚିନ୍ କରିଛ ନାଇଁ। ଯିବ ତାର ହୃଦୟଟାକୁ, ତାର ହୃଦୟ କୁହନ୍ତି, ହୃଦୟର ବନ୍ଧୁ, ଭଗବାନ ହେଉଛନ୍ତି ହୃଦୟର ବନ୍ଧୁ, ତାଙ୍କୁ ଯଦି ବନ୍ଧୁ କରିପାରିଲେ ଭଲ, କିନ୍ତୁ କମ୍ ସେ କମ୍ ଆପଣଙ୍କ ପାଖରେ ଯେଉଁମାନେ ରହିଛନ୍ତି ନା, ତାଙ୍କ ସହିତ ମିଳିମିଶିକି ଚଳନ୍ତୁ ଭଲ ପାଏ। ବସୁଦେବ ବହୁତ କଷ୍ଟରେ ଥିଲେ, କିନ୍ତୁ ଉପାୟ ବି ନଥିଲା, କିନ୍ତୁ ତାଙ୍କର ଇଚ୍ଛା ଜାଣିବା ପାଇଁ ତାଙ୍କ ପୁଅ ଭଲରେ ଅଛି କି ନାହିଁ, କିଏ କୃଷ୍ଣ ଭଲରେ ଅଛନ୍ତି କି ନାହିଁ ପଚାରି ପାରୁନାହାନ୍ତି। ପଚାରିଦେଲେ ବସୁଦେବ କାଳେ ଭାବିବେ, ବସୁଦେବ ଜାଣିବା ପାଇଁ ଯେମିତି ନନ୍ଦ ମହାରାଜ ଜାଣିଛନ୍ତି କି ନାହିଁ ଇଏ ମୋ ପୁତ୍ର କି କ'ଣ, ସେତେବେଳେ କନଫର୍ମ ହେଇଯାଏ ଯେ ବସୁଦେବ ଜାଣିଦେବେ ଯେ ନନ୍ଦ ଜାଣନ୍ତି ନାହିଁ, ମୁଁ ପୁତ୍ରକୁ ଏକ୍ସଚେଞ୍ଜ କରିଛି, ପୁତ୍ର ଦେଇଛି, କନ୍ୟା ଆଣିଛି, ଶାନ୍ତିରେ ରହିବି। ଏ ଚତୁରା ବି ନୁହେଁ, ଏ ପ୍ରେମ ତାକୁ ବହୁତ କଷ୍ଟ ହେଉଥିଲା। ଆଜି ତ ଲୋକ ସମ୍ମତିକୁ ଡରୁନାହାନ୍ତି, ମୁଁ ଭାଗବତ କ'ଣ କହିବି, ମୋତେ ମୋ ମନେ ପଡ଼ିବ ସବୁ ପଏଣ୍ଟ ଗୁଡ଼ା, ଏ ଗୋଟେ ଏକର ପଏଣ୍ଟ ମନେ ପଡ଼ିବ, ମୁଁ କ'ଣ ଭାଗବତ ଆପଣଙ୍କୁ ଆଗକୁ ଯିବି। ସମ୍ବନ୍ଧକୁ ଡରୁନାହାନ୍ତି, ବୁଝିପାରୁଛନ୍ତି ନା ନାହିଁ? ସମ୍ବନ୍ଧକୁ ନଷ୍ଟ ହୋଇଯିବ, ନିଜ ସୁଖ ପାଇଁ ସମ୍ବନ୍ଧ ବି ଛାଡ଼ି ଦେଉଛନ୍ତି, ମୁଁ ଏଟା ତ କରିବି ଆଉ। ଆରେ ସମ୍ବନ୍ଧ ଛାଡ଼ିଦେଲେ ତୁମେ କଷ୍ଟ ପାଇବ, ରିଲେସନ୍ସିପ୍ ଗୋଟେ ନାହିଁ ଆପଣଙ୍କର, ସମ୍ବନ୍ଧ ଗୋଟେ ଅଛି ନା, ପିତା ପୁତ୍ର ସ୍ୱାମୀ ସ୍ତ୍ରୀ ବନ୍ଧୁ ବାନ୍ଧବ, ଏଇଟା ସମ୍ବନ୍ଧ ନାହିଁ, ସବୁ ପର ଅପର ରିଲେସନ୍ସିପ୍ଟାକୁ କିନ୍ତୁ କାଟିଦେବା ପାଇଁ କି ତୁମେ ଚେଷ୍ଟା କରୁଛ? ସମ୍ବନ୍ଧ ନ ରହିଲେ ତୁମେ ମଣିଷ ନିରାଶ ହେଇଯାଏ, ଯେମିତି ବିଦେଶୀମାନେ ପୁରା ସବୁ ତାଙ୍କର ସମ୍ବନ୍ଧ ସବୁ ଛାଡ଼ିଦେବେ, ସେ ସବୁ କୁକୁର ରଖିବେ। ରଷିଆନ୍ ଯିଏ ରଷିଆରେ ମୁଁ ଯେତେବେଳେ ଜାଣିଛି, ତାଙ୍କ ରଷିଆରେ ତାଙ୍କର ଗୋଟେ ସ୍ଲୋଗାନ ହେଲା, ଡଗ୍ ଇଜ୍ ଆୱର ବେଷ୍ଟ ଫ୍ରେଣ୍ଡ, କୁକୁର ସବୁ କୁକୁର ରଖିବେ। କୁକୁର ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଜ୍ଞା, କୁକୁରଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ, ଏ ବିରାଡ଼ିଙ୍କ ନାଁରେ ଅଛି, ବିରାଡ଼ିଙ୍କର ତାଙ୍କର ଦିତାଲା ବିଲ୍ଡିଂ କରି ସେ ବିରାଡ଼ି ରଖିଛି, ବିରାଡ଼ିଙ୍କର ଚେୟାର ଦେଖି ମୁଁ ଡରିଗଲି। ଆମର ଏଠି ମୁଁ ଦେଖିନି ଯେ କ'ଣ ପ୍ରଧାନମନ୍ତ୍ରୀଙ୍କର ଥିବେ କ'ଣ, ମୁଁ କହିପାରିବିନି, ସେଇଭଳିଆ ଚେୟାର ଥିବ, ଏତେ ବଡ଼ ବଡ଼ ସବୁ ସୁନ୍ଦର ଚେୟାର ଅଛି, ବିରାଡ଼ି ମାନେ ସବୁ ବସିଥିବେ, ତାକୁ ଆମେ ଚେୟାର କରୁଛି, କାରଣ ସେ ଏତେ ଫ୍ରଷ୍ଟ୍ରେଟେଡ଼, କୋଟି କରୋଡ଼ କରୋଡ଼ ଟଙ୍କା ରଖିଛି, କ'ଣ କରିବି, ଚାରି ତାଲା ପାଞ୍ଚ ତାଲା ବିଲ୍ଡିଂ କରି ବିରାଡ଼ି ରଖିଛି, ତାଙ୍କ ସବୁ ଚେୟାର, ଇଏ ଅର୍ଡ଼ିନାରୀ ପ୍ଲେଟ୍ରେ ପାଣି ପିଉନାହାନ୍ତି, ପୁରା ଫାର୍ଷ୍ଟ କ୍ଲାସ୍ ପ୍ଲେଟ୍ରେ ସବୁ ପାଣି ପିଉଛନ୍ତି, କ୍ଷୀର କ୍ଷୀର ସବୁ ଥୁଆ ହେଇଛି, ସର୍ଭେଣ୍ଟ ରଖା ହେଇଛି ବିରାଡ଼ି ପାଇଁ, ସେ କାହାକୁ ଭଲ ପାଇଗଲାଣି, କ'ଣ କରିବ, ଗୋଟେ ସମ୍ବନ୍ଧ କାହା ସାଙ୍ଗରେ ରଖିବ ନା? ଆଉ ଏଠି ଯେତେ ଜଗତର ସମ୍ବନ୍ଧ ଅନିତ୍ୟ ସମ୍ବନ୍ଧ ଗୁଡ଼ାକ, ସମ୍ବନ୍ଧଟା ସୁସ୍ଥିର କେମିତି ହୁଏ, ଭଗବାନଙ୍କୁ ମଝିରେ ରଖିଲେ। ଏ ବର୍ତ୍ତମାନ ଏଇସବୁ ଯେତେ ମୁଁ ଆପଣଙ୍କୁ କହିଲେ କ'ଣ ହେବ, ଆପଣ କରିପାରିବେ ନାହିଁ, ମୁଁ ଯେତେ ବୁଝିକି ଛାଡ଼ିବି ଏଠି, ଆଜ୍ଞା ଭଲରେ ଚଳିବେ, ଭଲରେ କ'ଣ ଚଳିବେ, ଏଇଠି ତ ବାହାରିଲେ ତୁମେ ଗାଡ଼ିଟା ଷ୍ଟାର୍ଟ କରୁନ, ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ, କିରି କେତେ ଶୁଣିଲ, ଏଠୁ ଭାରୁ ହାରୁ ଟିକେ ହୁଆ ଖୋପା ଖୋପି ଆରମ୍ଭ ହେଇଗଲ, କାମ ଦେବନି, ତୁ ଆସିପାରୁନ, ଏଇଟା ହେଇଗଲା ସେଇଟା ହେଇଗଲା, ସାଙ୍ଗେ ସାଙ୍ଗେ ଧୀର ସୁସ୍ଥ ଗୋଟେ ବୁଝି ସୁଝି କାମ କର, ହବନି। ଦୁଇଟା ଇଟାଟାକୁ ଆମେ ଦୁଇଟା ଇଟାଟାକୁ ଯେତେ କ'ଣ କରୁଛୁ, ସୂତା ମାରିକି କ'ଣ ସେଇଟା ଗୋଟେ ଲୁହାର ନଥାଏ ନା, ଏମିତି ଦେଇକି ଗାନ୍ଥିଲା ବେଳେ
ହଁ ବାଟମ ପକାଇକି ତୁମେ ଯେତେ ପ୍ରକାର ରଖ, ରଖିଲେ କ'ଣ ସେ ଟିକେ ହେଲେ ହଲିଯିବ ଆଉ, ସିମେଣ୍ଟ ଟିକେ ମଝିରେ ଦେଇଦେଲେ ସେଟା ଟାଇଟ୍ ହେଲା। ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ହଉ, ପିତାପୁତ୍ର ସମ୍ବନ୍ଧ ହଉ, ଗୁରୁ ଯେକୌଣସି ସମ୍ବନ୍ଧ ହଉ, ଭଗବାନ ମଝିରେ ନ ରହିଲେ ଗଲା। ଆମେ ବହୁତ କିଛି କରିଦେ, ଆମେ ବହୁତ କିଛି ଦୁଃଖ ପାଇଛେ, ଆମେ ଭାବୁଛୁ ମୁଁ ବହୁତ ଦୁଃଖ ପାଇଛି, ନାଇଁ ନାଇଁ। ଆମର ଗୁରୁଦେବ କୁହନ୍ତି କ'ଣ, ପାଣ୍ଡବଙ୍କ ଭଳି ଦୁଃଖ ପାଇଛ, ଦ୍ରୌପଦୀ ଯେତିକି ଚ୍ୟାଲେଞ୍ଜ ନେଇଛି, ପାଞ୍ଚଟା ପତି, ତୁମର ତ ଗୋଟେ ପତି, ପାଞ୍ଚଟା ପତି ପୁଣି ପାଞ୍ଚ ପ୍ରକାରର, ସେ ଭୀମସେନୁ ଜାଣିଥିବି ତା କ'ଣ, ସେ ଖାଇ ବସିଲେ କାହାକୁ ଅନେଇବନି, ଦ୍ରୌପଦୀର ଅଛି କି ନାହିଁ, ସେ କିଏ ଖାଇଲା କି ନାହିଁ ମୋର ହିସାବ ପତ୍ର ନାହିଁ। ଯୁଧିଷ୍ଠିର ମହାରାଜ କହନ୍ତି ପଦ ଗୋଟେ ଟିପ ମାରିକି ଚାଲିବା ଲୋକ, ସିଏ ପ୍ରତି କଥାରେ ଧର୍ମକୁ ଦେଖିବେ। ଅର୍ଜୁନ ହେଲେ ଭାରି ଟ୍ୟାଲେଣ୍ଟ, ନକୁଳ ସହଦେବ ସିଏ ମର୍ଯ୍ୟାଦା ଦେଖନ୍ତି, ଭାରି ଟ୍ରାଡିସନାଲ, ପାଞ୍ଚ ଜଣଙ୍କର ପାଞ୍ଚଟା ସ୍ୱଭାବ, ସେ ଜଣେ କଣ୍ଟ୍ରୋଲ କରିଦେଉଥିଲେ ସମ୍ବନ୍ଧରେ, ସୁସ୍ଥ ରହେ ଭଗବାନଙ୍କ ସାଙ୍ଗରେ ଲାଗିଗଲା। ଆମର ସେ ଏଇଟା ଥିଲା ନା, ଆଗରୁ ସଂସ୍କୃତିରେ ଭଗବାନ ଜଗନ୍ନାଥଙ୍କୁ ପୂଜା କରୁଥିଲେ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଯାହା ହେଲେ ଯେତେ ଟିକେ ଡିସଏଗ୍ରିମେଣ୍ଟ ହେଲେ ମନ ମାନିଯିବ, କାହିଁକି ସିମେଣ୍ଟ ମଝିରେ ରହିଲା ଟିକେ ହଲିଗଲା, ସିମେଣ୍ଟ ଭର୍ତ୍ତି କରିଦିଅ ଆଉ, ଫାଟ ହେଇଗଲେ କ'ଣ ହେଉଛି, ଫାଟ ହେଇଗଲା ବେଳେ କ'ଣ ହେଇଯାଉଛି, ଫାଟ ହେବନି ନା, ଗାଈ ଖରା ହେଇଗଲେ ପାଟ ହେଇଯିବ, ଗୋଟେ ଛୋଟ ଲାଗି କେଉଁଠି ଗାଡ଼ି ଫାଡ଼ି ଲାଗିଲେ ହେଲା, ସିମେଣ୍ଟ ତୁମ ପାଖରେ ଅଛି, ଅସୁବିଧା କ'ଣ ଅଛି, ପୁଣି ଟିକେ ନେସିଦେଲ ଗଲା, ଚାଲିଲା କେତେ ଦିନ। ଏଇଟା ଭଗବାନଙ୍କୁ ନ ଜାଣିଲା ମାନେ ସମ୍ବନ୍ଧ କେବେ ସୁସ୍ଥିର ହେବନି। ବସୁଦେବ ସେ ସମ୍ବନ୍ଧରେ ଜାଣିଛନ୍ତି ନା, କୃଷ୍ଣଙ୍କୁ ନେଇକି ଆଜି ଏମିତି କଥା କହୁଛନ୍ତି, ମୋ ପୁତ୍ରକୁ ମୁଁ ଦେଇ ଆସିଛି, ମୋ ପୁତ୍ର ସୁଖରେ ଅଛନ୍ତି କି ନାହିଁ, ଭାଇ ମୋ ଲାଷ୍ଟକୁ ରହିପାରିଲେନି, ସେ ଏମିତି କଥାରେ କହୁଛନ୍ତି, ଭାଇ ମୋ ପୁତ୍ର ସୁଖରେ ଅଛନ୍ତି, ପୁଅମାନେ ଦୁଇଟା ପୁଅ ତାଙ୍କର, କେଉଁ ପୁଅ, ରୋହିଣୀ ବି, ଏ ସରି ରୋହିଣୀଙ୍କର ପୁତ୍ର ବଳରାମ ବି, କୃଷ୍ଣ ବି, ଭ୍ରାତ ମମ ସୁତ କୋଚିତ ମାତ୍ରା ସହ ଭବେତ ବ୍ରଜ ତାତ ଭବନ୍ତ ମନ୍ମାନ ଭବଦ୍ୟମ ପଲାଲିତମ। ତୁମକୁ ତାତ ବୋଲି ବାପା ବୋଲି ଡାକିକି ତୁମେ ତାକୁ ପୁତ୍ର ବୋଲି ଲାଳନ କରୁଛ, ମୋ ପୁତ୍ର ଭଲରେ ଅଛନ୍ତି ନା, ସିଏ କହୁଛନ୍ତି ଗୋଟେ କଥାରେ, କେଉଁ କଥାରେ, କାହାକୁ ବୁଝୁଛନ୍ତି, ନନ୍ଦ ବୁଝୁଛନ୍ତି ବଳରାମ, ନନ୍ଦ ଯଦି ପ୍ରଶ୍ନକୁ ପଚାରିଥାନ୍ତି କାହା ପୁଅ କଥା କହୁଛ, କେଉଁ ପୁତ୍ର କଥା, କୃଷ୍ଣ କଥା ନା, ତାହେଲେ ବସୁଦେବ ବୁଝିପାରିଥାନ୍ତେ, ଇଏ ଜାଣିଦେଇଛି ମୋର ଦୁଇଟା ପୁଅ ବୋଲି, ବସୁଦେବ ସେଥିପାଇଁ ଜାଣିବା ପାଇଁ ଚାହୁଁଛନ୍ତି, ନନ୍ଦ ଜାଣିଛନ୍ତି କି ନାହିଁ କୃଷ୍ଣ ମୋର ପୁଅ, ମୋ ପୁଅକୁ ଦେଇଛି ବୋଲି। ଭ୍ରାତ ମମ ସୁତ କୋଚିତ ମାତ୍ରା ସହ ଭବତ ପ୍ରଜାଏ, ରୋହିଣୀଙ୍କ ସହ ଭଲରେ ଅଛି ନା, ମାଙ୍କ ସହ ଭଲରେ ଅଛି ନା, କାରଣ ସେଠି ଖାଲି କହୁଛି ମୋ ପୁତ୍ର ବୋଲି, କାଳେ ସନ୍ଦେହ ହବ, ସେଇଠି ବୁଝୁଛନ୍ତି ବଳରାମ କଥା କହୁଛନ୍ତି, ଅନ୍ୟ ଅର୍ଥରେ କୃଷ୍ଣଙ୍କୁ ବି କହୁଛନ୍ତି। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ପ୍ରଭୁ ଯାହା ଦେଇଛନ୍ତି ସନ୍ତୋଷରେ ରୁହନ୍ତୁ। କାଲି ଗୋଟେ ଶ୍ଳୋକ ଦେଖୁଥିଲି, ସେ କଥା କହୁଛନ୍ତି, ମନୁଷ୍ୟରେ କ'ଣ, ମନୁଷ୍ୟ ଅର୍ଣ୍ଣ ଭୋଜନ କରୁଛି, କ'ଣ ଆଜିକାଲି କହୁଛି ଡ୍ରିଙ୍କ୍ସ ସବୁ, କ'ଣ କୋଲ୍ଡ ଡ୍ରିଙ୍କ୍ସ ଆଉ କ'ଣ ଏ ଜୁସ୍ ସବୁ ପିଉଛ, ହଁ ସଫ୍ଟ ଡ୍ରିଙ୍କ୍, ଏ କ'ଣ ସଫ୍ଟ ଡ୍ରିଙ୍କ୍, ହାର୍ଡ଼ ଡ୍ରିଙ୍କ୍, କେତେ ଡ୍ରିଙ୍କ୍ ବାହାରିଲାଣି, କିନ୍ତୁ ତୁମେ ଯାହା ଭୋଜନ କର, ଯାହା କର, ସେ ସେପଟେ କେତେ ସୁନ୍ଦର କଥା ମୁଁ ଆଜି ପଢ଼ୁଥିଲି, କାଲି ପଢ଼ୁଥିଲି, ଶ୍ଳୋକଟା ଆଉ ଦେଖିପାରିଲିନି, ସମୟ ହେଲାନି ଲେଖିବା ପାଇଁ। ସେ ଲେଖୁଛନ୍ତି, ଜୀବର ଗୋଟିଏ ତୃଷ୍ଣା ରହିଛି, ସେ ତୃଷ୍ଣା କେବେ ନିର୍ବାପିତ ହେବ ନା, କେଉଁଟା ଅସନ୍ତୁଷ୍ଟ ନାମକ ତୃଷ୍ଣା, ବୁଝିପାରେ ଅସନ୍ତୁଷ୍ଟ, ସବୁ ଯେତିକି ଭଗବାନ ଦେଇଛନ୍ତି ସେତିକି ସୁଖ ରୁହନ୍ତୁ, ସବୁବେଳେ ଅସନ୍ତୋଷ, କି କିଏ ହାତ ଟେକିଲେ ଆପଣମାନଙ୍କ ଭିତରୁ, କହିବେ ପ୍ରଭୁ ମୋତେ ଯାହା ଦେଇଛନ୍ତି ମୁଁ ଖୁସିରେ ଅଛି, ମୋର ଆଉ କିଛି ଦରକାର ନାହିଁ। ସେ ବାବା ଟେକିଲେ ଦୁଇ ହାତ, ପ୍ରଥମେ ଟେକିଲେ ଦେଖ ଧନ୍ୟ, ସେ ଦୁଇ ହାତ ଆଗ ଟେକିଦେଲେ, ଏ ମାଆମାନେ କେତେ ଜଣ ଟେକୁଛନ୍ତି ଧନ୍ୟ, ସେ ଏ ମନୁଷ୍ୟ ସୁଖରେ ରୁହନ୍ତି, ସେ ଆଉ କିଛି କାମନା କରିନି, ଯେତିକି ପ୍ରଭୁ ମୋ ସ୍ୱାମୀ ଯେମିତି ହୁଅନ୍ତୁ ଭଲ, ମୋତେ ପ୍ରଭୁ ଯାହା ଦେଇଛନ୍ତି, ଆଚ୍ଛା ଯିଏ ଦବା ଲୋକ ସିଏ ଆମକୁ ବିଚାର କରି ଦେଇଛନ୍ତି ନା, ସିଏ ଭଲ ବେଶୀ ଜାଣିଛନ୍ତି ନା ଆମେ ଜାଣିଛୁ, ଭଗବାନ ଜାଣିଛନ୍ତି ତାଙ୍କୁ କେମିତି ସ୍ୱାମୀ ଦରକାର, ବା କେମିତି ସ୍ତ୍ରୀ ଦରକାର, କେମିତି ଧନ ଦରକାର, ପୁତ୍ର ଦବା ଲୋକ ତ ଆମକୁ ବିଚାର କରି ଦେଇଦେଇଛି, ଆଉ ଆମେ ମୁଣ୍ଡ ପୁରେଇଲେ ମୁଁ ଅସନ୍ତୋଷ ହେଲେ କ'ଣ ହେବ, ଅସନ୍ତୁଷ୍ଟର ତୃଷ୍ଣା କେବେ ମେଣ୍ଟେନା, ଭଗବାନ ଆପଣଙ୍କୁ ଯେଉଁ ପରିସ୍ଥିତିରେ ଖୁସି ସନ୍ତୋଷରେ ରୁହନ୍ତୁ, ଅସନ୍ତୋଷ କେବେ କରିବେନି, ଅସନ୍ତୋଷ କେବଳ ଗୋଟିଏ କାମରେ ଲାଗିବ, ସେଇଟା ଅସନ୍ତୋଷ, ସେଇଟା ରହୁଛି ପ୍ରପର ବ୍ୟବହାର, ଆଉ ତା ଛଡ଼ା ଯେମିତି ବସୁଦେବ ବର୍ତ୍ତମାନ ଅସନ୍ତୋଷରେ ଅଛନ୍ତି, କାହିଁକି କୃଷ୍ଣଙ୍କୁ ସେବା କରିପାରୁନାହାନ୍ତି, ଅସନ୍ତୋଷ କେବଳ ଗୋଟିଏ ଜିନିଷରେ ରହିବେ, ମୁଁ ଭଗବାନଙ୍କୁ ସେବା କରିପାରୁନାହିଁ, ଆଉ ସବୁଥିରେ ସନ୍ତୁଷ୍ଟ ରହିବେ, ସବୁବେଳେ ଯଦି ଅସନ୍ତୋଷ ହେଲେ ମୋ ସ୍ୱାମୀଟା ଏମିତିଆ ଏମିତି ହେଲା ଏମିତି ହେଲା, ସବୁବେଳେ ବିବାହ ହେଇଗଲା ପରେ ବି ସେଇଆ, କେଉଁଟା ହେଲେ ବି ସେମିତିଆ,
ଧନ ଯେତେ ପ୍ରଭୁ ଦେଲେ ବି ସେମିତି ଆଉ। ଆରେ ଅସନ୍ତୋଷ ଯିଏ ପାନ କରୁଛି ଗୋଟେ ତୃଷ୍ଣା ରହିଲା, ବିଷ ପାନ କରୁଛି ସିଏ। ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟ ସୁଧାରା ଭୋଜନ ଧନୈ ତ୍ରିଷୁ ଚୈବ ନା କର୍ତ୍ତବ୍ୟ ଶୁଦ୍ଧାୟ ଜପଦାନୟୋ। ତିନିଟା ଜିନିଷରେ ସନ୍ତୋଷ ରହିବେ, ତିନିଟା ଜିନିଷରେ ସନ୍ତୋଷ ରହିବେ ନା। ଆପଣଙ୍କୁ ଭାଗବତ କ'ଣ କହିବେ, ଆପଣ ସାଧାରଣ ଏତେ ଗୁଡ଼ା ଶୁଣନ୍ତୁ, ତାପରେ ମୁଁ ତାଦେହରେ ମିଶେଇ ମିଶେଇ ଭାଗବତ କହି କହିକି ଆଣିବି, ନହେଲେ ଆପଣଙ୍କୁ ବୁଝିପାରିବେନି ଭାଗବତ, ଆପଣ ଗଳ୍ପ ଭଳିଆ ଲାଗିବ। ତିନିଟା ଜିନିଷରେ ସନ୍ତୋଷ ରହିବେ। ଦେହଟା ଯେଉଁ ଏତେ ଆଜିକାଲି ଦେଖୁଛନ୍ତି ଯେହେତୁ କ'ଣ ହାଏ ବ୍ଲଡ଼ ପ୍ରେସର ନା, ପ୍ରେସର ଫ୍ରେସର ମାନେ ହାଏ ବ୍ଲଡ଼ ପ୍ରେସର। ଛୁଆଟି ବେଳେ ଆମେ ଜାଣିନଥିଲୁ ଉଚ୍ଚ ରକ୍ତଚାପ, ବର୍ତ୍ତମାନ ଲେଖାନ 40-50 ହେଉଛି ଉଚ୍ଚ ରକ୍ତଚାପ, ହାଏ ବ୍ଲଡ଼ ପ୍ରେସର। କାହିଁକି ନା ଅସନ୍ତୁଷ୍ଟରୁ ଏଗୁଡ଼ା ହେଉଛି, ସେପଟେ ମାଇଣ୍ଡରେ ଡିସାଟିସ୍ଫିକେସନ୍, ମୋର ଏଇଟା ହେଲାନି, ମୋର ଏଇଟା ହେଲାନି, ମୋର ଏଇଟା ହେଲାନି। ନାଇଁ କାହିଁକି ତୁମେ ତୁମର କର୍ମ ହିସାବରେ ଭଗବାନ ବିଚାର କରିବ। ଯଦି ଭଗବାନ, ସେ ଭଗବାନ ନା, ସେ ବହୁତ, ତାଙ୍କ ଦରବାର ରାମ ଦରବାର କୁହାଯାଏ, ତାଙ୍କ ଦରବାର କେବେ କିଛି ଭୁଲ ହୁଏ ନା। ସେ ଆମ କର୍ମ ହିସାବରେ ବିଚାର କରିକି ସ୍ତ୍ରୀ ପୁତ୍ର କନ୍ୟା ଧନ ଯୋଗ୍ୟତା ସବୁକିଛି ଦେଇଛନ୍ତି, ମୁଁ କାହିଁକି ଅସନ୍ତୋଷ ରହିବି। ଅସନ୍ତୋଷ ହେଲେ ମଣିଷର ସବୁ ଚାଲିଯାଏ। ଅସନ୍ତାସ ଭ୍ରଷ୍ଟତେ ରୂପମ୍, ଜଣେ ନୀତିକାର ଲେଖିଲେ, ମୁଁ ସେ ଶ୍ଳୋକ କହିବି, ଆପଣ ଏଇଟା ଶୁଣନ୍ତୁ, ମନେ ପଡ଼ିଛି। ମୁଁ ଆଉ କ'ଣ କରିବି, ରୂପ ଗୁଡ଼ାକ ଆଜ୍ଞା ଭଲ ରହିବ। ଦେଖୁନାହାନ୍ତି ଆଜିକାଲି ରୂପ ଗୁଡ଼ାକ ଯାହାକୁ ଦେଖିବେ କାହାର ଚାର୍ମିଂ ସ୍ମାଇଲ୍ ନାହିଁ। ଆଗରୁ ମୁଁ ସବୁ ଦେଖିଛି ପୁରୁଣା କାଳିଆ ଲୋକ ସବୁ ଢଗା ଢଗା ନିଶ ରଖିଥିବେ, ସେ ନିଶ ରଖିଥିବେ, ଆଉ ତାଙ୍କର କେଶ ସବୁ ବଢ଼ିଆ କଳା କେଶ ସବୁ ଥାଏ। ବର୍ତ୍ତମାନ ତା କେଶ କୁଆଡ଼େ ଗଲେ ମୁଣ୍ଡରୁ ଖୋଜିଲା ବେଳକୁ ଆଉ ମିଳୁନି। ମାଆ ମାନେ ବର୍ତ୍ତମାନ, ମୋତେ ଗାଉଁଲିଆ କଥା ମନେ ପଡ଼ୁଛି, ମୁଁ ଆଉ କ'ଣ କହିବି ଆପଣ ଭାଗବତ। ମୋ ମାଆ ମାନଙ୍କର ଆମେ ସବୁ ଦେଖିଛୁ, ମାଆ ମାନଙ୍କର ସବୁ ଭାଉଜ ମାନେ ସବୁ ଗାଁର ଆମେ ଦେଖିଛୁ, ତାଙ୍କ ବେଣୀ ଗୁଡ଼ା ପଛର କମରକୁ ଲାଗୁଥିବ, ସେଥିରେ ଜଣାପଡ଼ିବ ସେ ଲକ୍ଷ୍ମୀମନ୍ତ୍ରୀ ନାରୀ କି କ'ଣ। ସେ ତା ସବୁ ତିନିଟା କେରା କରିକି ପକାନ୍ତି, କ'ଣ ଏଇଟା ବେଣୀ ପକାନ୍ତି, କେତେ ସୁନ୍ଦର ଲାଗିବ, କଡ଼ା ଘନ କେଶ ସବୁ ଥିବ। ବର୍ତ୍ତମାନ ଏତେ ଚିନ୍ତା, ଏ ଛୋଟ ପିଲାଗୁଡ଼ାକୁ ଦେଖିଲା ବେଳକୁ ତା ମୁଣ୍ଡରେ ଚୁଟି ପାଚିଗଲାଣି, କିନ୍ତୁ ଚୁଟି ପାଚିଲା କେମିତି ତୋର ଚଷମା ଲାଗିଲାଣି ଚୁଟି, ଛୋଟ ପିଲାଟା ମୋର ପରସେଣ୍ଟ ରହୁନି, ମୋର ପରସେଣ୍ଟ ଏତେ କମିଗଲା ମୋର ଏଇଟା। ଅସନ୍ତୋଷ ଭ୍ରଷ୍ଟତେ ରୂପମ୍, ଆପଣ ଯଦି ଅସନ୍ତୋଷ ରହିଲେ ଆପଣ ରୂପ ପଳେଇବ। ଗୋଟେ କେବେ ହସିବେ, କାହାର ଖୋଲା ହସ ଦେଖିବନି, ଚାପି ଚୁପିକି ଟିକେ ଖାଲି ମୁହଁଟାକୁ ଖୋଲୁଛନ୍ତି, ହସ ଗୋଟେ ନାହିଁ, ହସବା କିଛି ନାହିଁ। ସେ କ'ଣ କ'ଣ ଏଇଟା ବାହାରୁଛି ଆଜିକାଲି ଗୋଟେ କ'ଣ କ'ଣ ଗୋଟେ ଜୋକିଂ ଗୋଟେ କ'ଣ ବା ସିରିଏଲ୍ ଅଛି ନା କ'ଣ, ସେ ଯେଉଁ କ'ଣ ଏଇଟା କ'ଣ କହୁଛ, ଗୋଟେ କ'ଣ ସବୁ କ୍ଲିପ୍ ବାହାରୁଛି, ଜୋକ୍ କମେଡ଼ି, ମ କମେଡ଼ି ସବୁ ଦେଖୁଛନ୍ତି, ସେ ଯିଏ ଦେଖୁ ଜାଣିଥିବ, ସେ ଏୟାରପୋର୍ଟରେ ମୁଁ ଦେଖେ, ସେ କ'ଣ କମେଡ଼ି କ'ଣ, ସେ ତୁ ଦେଖୁଛୁ ହସ ହେଲା, ସେ ଟିକେ ତାର ମନ ଦେଖୁ ହସ, ତାର ମାନେ ତାର ଭିତରେ ଏତେ ଦୁଃଖ, ସେ ଗୋଟେ ହସ ଜିନିଷ ଦେଖିକି ବି ଆମର ଛୋଟବେଳେ ମନେ ଅଛି, ମୋର ମନେ ପଡ଼ୁଛି, ସେ ନାଟକ ଗାଁରେ ସବୁ ନାଟକ କରନ୍ତି, ନାଟକରେ ସେ ଗୋଟେ ଗାଁରେ ଲୋକଟା ଥାଏ, ସେ ଛୁଟେଇ ଛୁଟେଇ ଚାଲେ, ତାର ପ୍ରକୃତରେ ତାର ଚାଲିଟା ସେମିତି ଛୋଟ ଭଳିଆ, ଆଉ ସିଏ ଏମିତି ମାନେ କମେଡ଼ି କରିବ, ହସି ହସି ପରିସ୍ରା କରିବ କାନ୍ତି ପିଲାମାନେ, ଆମେମାନେ ଆମର ମନେ ଅଛି ହସି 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 ଯେମିତି ସବୁ ପରିସ୍ରା କରିବ ପିଲାମାନେ ପ୍ୟାଣ୍ଟରେ, ମାନେ କାହିଁକି ସେ ତ ହସିପାରନ୍ତି, ତାଙ୍କର ଆନନ୍ଦ ଥାଏ। ଆମେ ଅସନ୍ତୋଷରେ ଆମ ଆନନ୍ଦ କୁଆଡ଼େ ଚାଲିଗଲା, ପ୍ରଭୁ ଆମକୁ ଯାହା ଦେଇଛନ୍ତି ସେ ବିଚାର କରିକି ଦେଇଛନ୍ତି, ମୋ କର୍ମ ହିସାବରେ ଦେଇଛନ୍ତି, କାହିଁକି ଅସନ୍ତୋଷ ରହିବ। ଅସନ୍ତୋଷ ଭ୍ରଷ୍ଟତେ ରୂପମ୍, ଅସନ୍ତୁଷ୍ଟ ଭ୍ରଷ୍ଟତେ ଜ୍ଞାନ, ଏଭଳି ଅଛନ୍ତି, ଜ୍ଞାନ ପଳେଇବ, ରୂପ ପଳେଇବ, କର୍ତ୍ତବ୍ୟରୁ ବିଚ୍ୟୁତ ହୋଇଯିବ। ସନ୍ତୋଷ ରହିବା ଦରକାର ନା। ଆଜି ବସୁଦେବ କାହିଁକି ସନ୍ତୋଷରେ ନାହାନ୍ତି, ଅସନ୍ତୋଷ କେବଳ ଗୋଟିଏ ଜାଗାରେ ଲାଗିବ, ମୁଁ ଭଗବାନଙ୍କୁ ପାଇପାରୁନି, ପ୍ରଭୁଙ୍କର ସେବା ମୁଁ କରିପାରୁନି, ଶାସ୍ତ୍ର ପଢ଼ିପାରୁନି, ଏଇଥିରେ ଅସନ୍ତୋଷ ରୁହନ୍ତୁ, ଆଉ ସବୁଥିରେ ସନ୍ତୋଷ ରୁହନ୍ତୁ। ସନ୍ତୋଷ ତ୍ରିଷୁ କର୍ତ୍ତବ୍ୟମ୍, ଏଇଟା କର୍ତ୍ତବ୍ୟ ପ୍ରତ୍ୟେକ ମନୁଷ୍ୟର, କେଉଁଥିରେ ସୋଦାରା, ନିଜ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ଦୁଇ ଜଣ ଆପଣଙ୍କୁ ଯେମିତି ମିଳିଯାଇଛନ୍ତି ପୁରା, ଆପଣ ଭଗବାନ ବିଚାର କରିଦେଇଛନ୍ତି, କର୍ମଫଳ ହିସାବରେ ମିଳିଛନ୍ତି। ଆଉ ଆପଣଙ୍କୁ ନା ତା ସ୍ତ୍ରୀଟା ଭଲ, ମୋ ସ୍ତ୍ରୀଟା ଖରାପ, ତା ସ୍ତ୍ରୀଟା ଭଲ ହେଇଥିଲେ ତାକୁ ଯାଇ ପଚାର, ସିଏ କହିବ, ପଚାରିଛ କେବେ ନା କ'ଣ ପ୍ରଭୁ, ପଚରା ପଚରା ହଉନାହାନ୍ତି, ପଚାରୁନାହାନ୍ତି। ଦୁନିଆ ବା ମାୟା ଏହା କରିଛି, ସମସ୍ତଙ୍କର ଭିତର ଜିନିଷକୁ ଲୁଚେଇ ଦେଇଛି, ମନ ସଂସାର ଚାଲିବନି ନା, ମାୟା ଦେଖିଲେ, ମାୟା ଦେବୀ ଦେଖିଲେ, ଆଉ ବଡ଼ ଘରେ ବଡ଼ ଗୁମର କଥା, ସଜନୀ ଲୋକ କାନ ଡେରି ଥା, ଗୁମର କଥା ଶୁଣିବନି, ଉପରେ ପେଣ୍ଡିଂ ପେଣ୍ଡିଂ ହେଇ କାର୍ ଧରି ଚାଲି ଆସିବେ ମାର୍କେଟକୁ, ଏକ ନମ୍ବର ମାର୍କେଟକୁ, କ'ଣ ଏଇଟା କହୁଛ କଲିକତା ନା କ'ଣ, କୋଲକାତା ବିଗ୍ ବଜାର ଜିନିଷ କିଣୁଥିବ, ତୁମେ କହିବ ଭାରି ଭାବ, ଏପରି ଆନନ୍ଦରେ ଅଛନ୍ତି।
ମାୟା କାହାର ଦୁଃଖକୁ ଜଗତରୁ ଦେଖିବାକୁ ଦେବୁନି। ସମସ୍ତେ ଭାବୁଛନ୍ତି ସିଏ ମୋଠୁ ଭଲରେ ଅଛି, ଏହା ନା ନା କ'ଣ କହୁଛନ୍ତି ସତ ନୁହେଁ? ମୋଠୁ ତା ପିଲାଟା ଭଲ, ତା ସ୍ତ୍ରୀଟା ଭଲ, ବାପା ଭଲରେ କେହି ନାହାନ୍ତି। ପଚାରିନ ଥରେ, ପଚାରିନ, ବନ୍ଧୁ କରିକି ପଚାର ଜାଣିବ। କୃଷ୍ଣଙ୍କ ବନ୍ଧୁ କରିକି ପଚାରିଲେ କହିବେ, ଆଉ କୃଷ୍ଣ ମାମୁଁ କହିଦେଉଛନ୍ତି ସବୁ, ଆମେ କେମିତି ଜାଣିଛୁ? ଭାଗବତ ଦ୍ୱାରା କହିଦେଉଛନ୍ତି। ଯେମିତି ସ୍ତ୍ରୀ ମିଳିଛନ୍ତି, ଯେମିତି ସ୍ୱାମୀ ମିଳିଛନ୍ତି, ଥରେ ବିବାହ ହୋଇଗଲା ମାନେ ଆପଣ ସେ ମୋବାଇଲ ଦ୍ୱାରା ବିବାହ ହୁଅନ୍ତୁ କି କେଉଁ ମିଡିଏଟର ଦ୍ୱାରା ବିବାହ ହୁଅନ୍ତୁ କି କିଏ ବିବାହ କରୁ, ଆପଣଙ୍କ ଭାଗ୍ୟ ଆପଣ ସେତିକି ଆପଣ ସୁଖ ଦୁଃଖ ଆଲର୍ଟମେଣ୍ଟ ହୋଇକି ରହିଛି, ଆପଣ ଗ୍ରହଣ କରିନେବେ, ଆକ୍ସେପ୍ଟ କରିନେବେ, ଆଉ କାହିଁକି ତାକୁ ପୁଣି ଅସନ୍ତୋଷ ରହୁଛନ୍ତି? ସୁଦାରା ନିଜ ସ୍ତ୍ରୀରେ ସନ୍ତୋଷ ରହିବେ, ଭୋଜନେଇ ଭୋଜନରେ ସନ୍ତୋଷ ରହିବେ, ଯାହା ଖାଇବା ପିଇବାକୁ ମିଳୁଛି ସନ୍ତୋଷ ରହିବେ। ଘରେ ଗଣ୍ଡଗୋଳ କାହିଁକି ହେଉଛି? ପୋଟଳ କାହିଁକି ଆଣିଥିଲି ଭାଜିଲୁ ନା କ'ଣ ହସୁଛ କ'ଣ କହୁନା ତୁମେ ସାରେ ହସୁଛ କ'ଣ? ମୁଁ କ'ଣ ଜାଣିନି କ'ଣ ସଂସାର କ'ଣ ଆମେ ସଂସାର କରୁନୁ ବୋଲି ସଂସାର ଜାଣୁନା? ଆମେ ଭାଗବତ ସବୁ ଶିଖୁଛୁ, ବ୍ରହ୍ମଚାରୀ ଗୃହସ୍ଥ ବାନପ୍ରତ ସନ୍ୟାସ କେଉଁଠି କୁହାଯିବ ଭାଗବତ ପଢ଼ିଛି ଯେ ସଂସାର ସବୁ ଜାଣିଛି? ଘରେ ବଡ଼ବତୀରେ ଗଣ୍ଡଗୋଳ ହୁଏ ନା, ଖାଇବାର ଗଣ୍ଡଗୋଳ। ସୀତା ରୋଷେଇ କରି କେତେ କଷ୍ଟ ରୋଷେଇ କରିଥିବ, ଦେଢ଼ ଘଣ୍ଟା ଲାଗିକି ସ୍ୱାମୀ ଆସିବେ ଖାଇବେ, ସେ ପୋଟଳ ଟିକେ ପୋଡ଼ି ଯାଇଥିବ, ତେଲ ପଡ଼ିନଥିବ, କ'ଣଟା ଗୋଟେ ରୋଷେଇ କରୁଛ ଫୋପାଡ଼ ଦେବ? ତୁମେ ଟିକେ ଚିନ୍ତା କର, ସିଏ ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ରୋଷେଇ କରୁଛି, ଭଲ ନହେଇଛି କ'ଣ? ସବୁଦିନ ତ ଖାଇବ ବାବା, ପୁଣି ଖାଇବ ବାଥରୁମ୍ ଯିବ, ସିଏ କେଉଁ ପୋଟଳ ପେଟ ଭିତରେ ରହୁଛି ନା ପନିର ପେଟ ଭିତରେ ରହୁଛି? ସିଏ ତାର ମଳ ହେଇକି ଯାଉଛି। ହଁ, ସେ ମୋ ସେ ନିଆଁ ପାଣି କଥା, ତୁ ଜାଣୁଛୁ ସେ କାଲି ଭଲ କରିଥିଲା, ଆଜି ଭଲ କରିନି, ସେ ଏତେ ପରିଶ୍ରମ କରିଥିଲା, ଗୋଟେ ରେସ୍ପେକ୍ଟ ଦିଅ, ଶିଖି ନାହାନ୍ତି ଆସିବେ ଗଣ୍ଡଗୋଳ, ଏସବୁ ଭଲ ନାହିଁ। ବ୍ୟବହାରିକ ଜୀବନକୁ ସୁସ୍ଥିର କରନ୍ତୁ। ପ୍ରଭୁଙ୍କୁ ତ ଡାକିପାରୁନାହାନ୍ତି, କିନ୍ତୁ କମ୍ ସେ କମ୍ ନିଜକୁ ଟିକେ ବୁଝାବୁଝି କରିକି ମନଟାକୁ ବୁଝିକି ରହିଯାଆନ୍ତୁ। ପ୍ରଭୁଙ୍କୁ ଡାକିଲେ ତ ସବୁ ସେଟ୍ ହେଇଯାଆନ୍ତା। ସୋଦାରା ଭୋଜନେ ଆଉ ଧନେ, ଧନରେ ବି ସନ୍ତୁଷ୍ଟ ରହିବେ, ଯେତିକି ଦେଲେ ପ୍ରଭୁ ସନ୍ତୁଷ୍ଟ, ବାସ୍। ଏ ତିନିଟାରେ ଏଇନା କିଏ ସନ୍ତୁଷ୍ଟ ଅଛି କହିଲେ? ଯେ ସନ୍ତୁଷ୍ଟ ଥାନ୍ତେ ରାସ୍ତାରେ, ରାସ୍ତା କଡ଼ରେ ଖାଇ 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 ଦେଖିବେ, ରାସ୍ତା କଡ଼ରେ ବି ବିକ୍ରି ହେଲାଣି, ଘରେ ଖାଇକି ଆସିବେ, ରାସ୍ତାରେ ଖାଇଯିବ, ରାସ୍ତାରେ ଖାଇଯିବ, ପୁଣି ଘରେ ଖାଇବେ, ଖାଇବା ତାଙ୍କର ନିୟମ କ'ଣ? ଖା, ଶୋ, ଉଠ, ଖା, ବୁଝିପାରୁଛ ନା ନାହିଁ? ଖାଇବୁ, ତାପରେ ଶୋଇବୁ, ତାପରେ ଉଠିବୁ, ବାଥରୁମ୍ ଯିବୁ, ପୁଣି ଆସିବୁ, ପୁଣି ଖାଇବୁ, ଏଇଆ। ତାପରେ ହଜମ ହେଲାନି, ଦେ ପକାଅ ପାନ ଗୁଟୁକା, ସେ କ'ଣ ତାର ସୁଧା କ'ଣ, ସେ ଯେତେବେଳେ ପେପର ଯେତେବେଳେ ଦେଖାଉ ତାର ଆଗରୁ ଉଠଉଛି, କମଳ ନା କ'ଣ ଲେଖା ହେଉଛି ଗୋଟେ, କ'ଣ? ହଁ, ବିମଳ, ସେ ସବୁ ଜାଣିଛନ୍ତି, ସେ କ'ଣ ସେ ବିମଳ କରୁଛି ହୃଦୟରେ ମଳ କରୁଛି, ମୋତେ ଦେଖେ ବିମଳ, ବିମଳ କାହିଁକି ତା ନାଁ ଦେଇଛ? ଇଏ ବିଶେଷ ମଳ ଛାଡ଼ୁଛି ତମ ହୃଦୟ ଭିତରେ, କ୍ୟାନ୍ସର ଫ୍ୟାନ୍ସର ହେଉଛି ମଣିଷ କ'ଣ? ମୁଁ ଚିନ୍ତା କଲେ ସେ ମୁଣ୍ଡ ଖରାପ ହେଇଯାଉଛି ମୋତେ, ନାଇଁ ସନ୍ତୋଷରେ ରୁହନ୍ତୁ। ସନ୍ତୋଷରେ କିଏ ରହିପାରିବ? ଯିଏ ହରିଚରଣରେ ମନ ରଖିପାରେ। ସେଥିପାଇଁ ଆଗରୁ ଲୋକମାନେ ଟିକେ ପୁରାଣ ପଢ଼ୁଥିଲେ, ଗୀତା ପଢ଼ୁଥିଲେ, ଭାଗବତ, ତା ମନଟା ବୁଝି ଯାଉଥିଲା, ମନଟାକୁ ଆମେ ବୁଝିପାରୁନି ନା, ଆମ ମନକୁ ଆମେ ବୁଝେଇ ପାରିବୁନି, ଯେତେ କ୍ୱାଲିଫାଏଡ଼୍ ହୁଅନ୍ତୁ, ଯେତେ ଲର୍ଣ୍ଣ ଅନ୍ୟକୁ ଆମେ ବୁଝେଇ ପାରିବା। କାଲି ସେଠି ପ୍ରବଚନ ଚାଲିଥିଲା, ମୁଁ କହୁଥିଲି ଅନ୍ୟକୁ ବୁଝେଇବା ସହଜ, ନିଜେ ବୁଝିବା କଷ୍ଟ। ସେଥିପାଇଁ ପ୍ରବଚନ ଦେବାକୁ ଭଲ ଲାଗେ, କାହିଁକି ଅନ୍ୟକୁ ବୁଝେଇ ବୁଝିବା, ନିଜେ ବୁଝିବାଟା କଷ୍ଟ। ଭାରତ ଲୋକମାନେ, ଭାରତରେ ସମସ୍ତେ ପ୍ରବଚକ, ସମସ୍ତେ ଡକ୍ଟର, ଯାହାକୁ ପଚାର ପେଟଟା କଟିଯିବ ଜିରା ପାଣି ବି ଦେଉନୁ, ତାକୁ ଏସବୁ ଅଦା ପାଣି ବି ଦେଉନୁ ନା କ'ଣ କହୁଛନ୍ତି? ଯାହାକୁ ତୁମେ ପଚାରିବ ଡକ୍ଟର କଥା କହିଦେବେ, ଭାରତରେ ସବୁ ଡକ୍ଟର। ମୁଣ୍ଡଟା ବିନ୍ଧୁଛି, ମୁଣ୍ଡଟା ବିନ୍ଧୁଛି ପାଣି କ'ଣ, ଥଣ୍ଡା ପାଣି ମୁଣ୍ଡରେ ଦେଇଦେ, ତୋର ଅଧା କପାଳ ହେଇଥିବ ଏଇଟା ଖାଇଦେ, ନାକରେ ଟିକେ ଏଇଟା ପକେଇ, ଯାହାକୁ ପଚାରିବ ସେ ଡକ୍ଟର। ଆଉ ପ୍ରବଚନ, ଯାହାକୁ ପଚାରିବ ଭଗବାନ କଥା, ସେ ଦୀପଦେ ଗାଇଦେବ, ଏମୁଣ୍ଡରୁ ସେମୁଣ୍ଡ କ'ଣ ଜାଣୁ ନ ଜାଣୁ, ସେ ଅଧା ଖାଇକି ଅଧା ଖାଇକି ଲଗେଇଦେବ। ସେ କୁଆଡ଼େ ନେତାମାନେ ଆସି କୁଆଡ଼େ କ'ଣ ଖାଇକି କୁଆଡ଼େ କ'ଣ କୃଷ୍ଣ କଥା କହିଦେଇ ପଳେଇଯିବେ ସାଙ୍ଗେ ସାଙ୍ଗେ, ସବୁ ଯାହା କହିବେ ସେ ଜମିରେ ଚାଷ କରି ତାଙ୍କୁ କହିଦେଲେ ଭଗବାନ କଥା, ସେ କହିଦେବେ ହଁ ଆଜ୍ଞା ରାମ ତ ଏମିତି କରିଥିଲେ, ସେ କୃଷ୍ଣ ତ 1608 ବିବାହ ହେଇଥିଲେ, ଆଉ ବାହା କେମିତି ନ ହବା, ଆମେ ତାର ବାହାଘରଟା କୃଷ୍ଣ ପାଖରେ ଲଗେଇଦେବେ, ତା ପ୍ରବଚନ ଦେଇଦେବ। ବିଚିତ୍ର ଦୁନିଆ, ସନ୍ତୋଷ ରହିବାକୁ ହେଲେ ଆମକୁ କେବଳ ଭଗବାନ, ଯେଉଁମାନେ ଭଗବାନଙ୍କ ଚରଣ ଆଶ୍ରୟ ନିଏ ସେମାନେ ସନ୍ତୋଷରେ ରୁହନ୍ତି। ଆମ ପୂର୍ବପୁରୁଷମାନଙ୍କର ଭାବନ୍ତୁନି ବହୁତ କିଛି ଟେକ୍ନୋଲୋଜିକାଲ ସେମାନେ ଆଡ଼ଭାନ୍ସ କରିଥିଲେ, ଆମ ପାଖରେ ଯେତିକି ଧନ ଅଛି ତାଙ୍କର କିଛି 1%, ଆପଣମାନଙ୍କ ଭିତରେ କିଏ ବସିଛନ୍ତି, କାହାର ଆକାଉଣ୍ଟରେ 1,00,000 ନାହିଁ ମୋତେ ହାତ ଟେକିଲେ,
ଚାରି ପାଞ୍ଚ ଜଣଙ୍କ ଲକ୍ଷେ ଟଙ୍କା ନାହିଁ, ନହେଲେ ସମସ୍ତଙ୍କ ଲକ୍ଷେ ଟଙ୍କା ଉପରେ ଆପଣଙ୍କ ପିତୃପୁରୁଷଙ୍କ ସମ୍ପତ୍ତି ଟୋଟାଲ କେତେ ଥିଲା? ଟୋଟାଲ ଲକ୍ଷେ ଟଙ୍କା ହେଉନଥିଲା, ସେତେବେଳେ ଜମି ଗୁଣ୍ଠ କେତେ ଥିଲା? ସେମାନେ ଦେ ଆର୍ ସାଟିସ୍ଫାଏଡ୍ ଇନ୍ ଦେର୍ ଓନ୍ ପୋଜିସନ୍। ଛଅ ଛଅଟା ଝିଅ ତାଙ୍କର, ପାଞ୍ଚ ପାଞ୍ଚଟା ଝିଅ ଥିଲା, କାହା ବିଶ୍ୱାସରେ ସେମାନେ ତ ସନ୍ତୋଷ ରହୁଥିଲେ? ତାଙ୍କର ସ୍ତମ୍ଭ ଥିଲା ଈଶ୍ୱର ବିଶ୍ୱାସ। ମନୁଷ୍ୟର ଦେଖନ୍ତୁ ଧନ ଜ୍ଞାନ ଯାହା ସବୁ ରହିଛି ତାଠୁ ବଡ଼ ହେଲା ଈଶ୍ୱର ବିଶ୍ୱାସ, କୃଷ୍ଣଙ୍କ ପ୍ରତି ବିଶ୍ୱାସ, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଏଇଟା ଭାରତବର୍ଷର ଗୋଟେ ଆଲୋକ ସ୍ତମ୍ଭ ଭଳି ଥିଲା। ସେଥିପାଇଁ ରାଜାମାନେ ଏ ଭାରତବର୍ଷକୁ ପୁରା ଆନନ୍ଦରେ ପ୍ରଜାମାନଙ୍କୁ ରଖିଥିଲେ। ସେ ରାଜାମାନଙ୍କର ଯେତେବେଳେ ଭଗବତ ବିଶ୍ୱାସ କମିଲା, ଦେଖନ୍ତୁ ରାଜପ୍ରଥା ଚାଲିଗଲା, ସବୁ ପ୍ରଥା ଭଗବତ ବିଶ୍ୱାସ ନ ରହିଲେ ସବୁ ଚାଲିଯିବ। ଏଇ ଅସନ୍ତୋଷ କଥା ମୁଁ ଆପଣଙ୍କୁ କହୁଥିଲି ନା, ଆପଣ କେବେ ବସୁଦେବ କାହିଁକି ଅସନ୍ତୋଷ ହେଉଛନ୍ତି? ନାଇଁ, ବସୁଦେବଙ୍କର ଅସନ୍ତୋଷ ଠିକ୍, ସେ ଭଗବାନଙ୍କୁ ସେବା କରିବା ପାଇଁ ଚାହୁଁଛନ୍ତି। ତିନିଟାରେ ସନ୍ତୋଷ ରହିବେ, କ'ଣ କ'ଣ କହା ହେଲା? ଭୋଜନ, ଧନ, ସ୍ତ୍ରୀ ବା ସ୍ୱାମୀ, ଆଉ ତିନିଟାରେ ସନ୍ତୋଷ ରହିବେ ନାହିଁ, ଅସନ୍ତୋଷ କରିବେ ତିନିଟାରେ। ସେଇଟା ଅସନ୍ତୋଷର ଠିକ୍ ପ୍ରୟୋଗ, ସ୍ୱାଧ୍ୟାୟ, ଜପ, ଦାନ। ଯେତେ ଭଗବାନଙ୍କୁ ଦେବେ, ସାଧୁ ଗରିବ ଲୋକଙ୍କୁ ଦେବେ, ଦୁଃଖୀ ଦରିଦ୍ରଙ୍କର ସେବା କରିବେ, ସାଧୁ ବୈଷ୍ଣବ ସନ୍ତୋଷ ହେବେ, ମୁଁ ଏତିକି ଦେଇଦେଲି, ଆଉ କ'ଣ ଆଉ ଗୋଟେ ଦେବି? ଜପ, ଯଦି ଭଗବାନଙ୍କୁ ଯେଉଁ ନାମ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ, ସନ୍ତୋଷ ହେବେନି କେବେ? ମୁଁ କରିସାରିଲିଣି, ମୋର ଆଉ ଦରକାର ନାହିଁ ଏତେ, ଆଉ କ'ଣ ନାହିଁ, ମୋର ଆହୁରି ଦରକାର। ସନ୍ତୋଷରେ ଉପଯୁକ୍ତ ବ୍ୟବହାର, ଅସନ୍ତୋଷରେ ଉପଯୁକ୍ତ ବ୍ୟବହାର, ସ୍ୱାଧ୍ୟାୟ, ଜପ ଆଉ ଦାନ। ଏ ଗୀତା ଭାଗବତ କହି ମୁଁ ପଢ଼ିକି ଜାଣିଛି, ନାହିଁ ଜୀବନ ସାରା ପଢ଼ନ୍ତୁ, ସବୁବେଳେ ନୂଆ ନୂଆ ଜିନିଷ ପାଇବେ, ଏତେ ସନ୍ତୋଷ ହେବେନି। ବସୁଦେବଙ୍କର ଅସନ୍ତୋଷର କାରଣ ହେଉଛି ଏଇଟା, ପୁଂସ ପୁଂସ ସ୍ତ୍ରୀବର୍ଗ ବିହିତ ସୁହୃଦୟନୁଭାବିତମ ନତେଷୁ କ୍ଲିଶ୍ୟମାନେଷୁ ତ୍ରିବର୍ଗ ଅର୍ଥ କଳ୍ପୟେ। ଗୋଟେ ମନୁଷ୍ୟ ପାଇଁ ଇଏ ବହୁତ ସୁନ୍ଦର ଉପଦେଶ, ୟାପରେ ଆସିଯିବ, ମୁଁ ଆଜି ପୁତନା ଚରିତ୍ରରେ ପ୍ରବେଶ କରିବି, କହିବି ଆପଣମାନଙ୍କୁ। ପୁଂସ ସ୍ତ୍ରୀବର୍ଗ ବିହିତ, ପ୍ରତ୍ୟେକ ସେ ବ୍ରାହ୍ମଣ ହୁଅନ୍ତୁ, କ୍ଷତ୍ରିୟ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ତାଙ୍କ ପାଇଁ ତ୍ରିବର୍ଗ ଦରକାର। ତ୍ରିବର୍ଗ କ'ଣ ବୁଝିପାରୁଛନ୍ତି? ତ୍ରିବର୍ଗ, ଚତୁର୍ବର୍ଗ, ପଞ୍ଚମ ବର୍ଗ, ତିନୋଟି ବର୍ଗ। ପ୍ରଥମେ ଯିଏ ଗୃହସ୍ଥ ଆଶ୍ରମ ରହିବା ପାଇଁ ଚାହୁଁଛନ୍ତି ବା ବିବାହ ଚରାଇକି ସଂସାର ରହୁଛନ୍ତି, ତ୍ରିବର୍ଗରେ ବଞ୍ଚିବେ, ଲକ୍ଷ୍ୟ ହେଲା ଚତୁର୍ବର୍ଗ। ଲକ୍ଷ୍ୟଟା କ'ଣ? ଚତୁର୍ବର୍ଗ। ଚତୁର୍ବର୍ଗ କ'ଣ? ଚତୁର୍ଥ ବର୍ଗ ହେଲା ମୁକ୍ତି। ତ୍ରିବର୍ଗରେ ବଞ୍ଚିବେ, ତ୍ରିବର୍ଗ କ'ଣ? ଧର୍ମ, ଅର୍ଥ, କାମନା। ଧର୍ମକୁ ଛାଡ଼ିବେନି, ତ୍ରିବର୍ଗ ନ ରହିଲେ ସୁଖ ରହିପାରିବେନି ମନୁଷ୍ୟ। ବର୍ତ୍ତମାନ କ'ଣ ଅଛି? ଧର୍ମ ଅଛି ନା, ଖାଲି ଅର୍ଥ, କାମ। ଧର୍ମ ଯେଉଁଟା କରାଯାଉଛି ସେ ଅର୍ଥ ପାଇଁ କରାହେଉଛି। ଆଜି ଯେଉଁ ଧର୍ମଟା କରାଯାଉଛି, ଭଗବାନଙ୍କୁ ପୂଜା କରାଯାଉଛି, ଯାହା କରାଯାଉଛି, କେଉଁଥିପାଇଁ କରାଯାଉଛି? ଭଲରେ ରହିବି, ଅର୍ଥ ପାଇଁ କରାଯାଉଛି। କିନ୍ତୁ ତ୍ରିବର୍ଗକୁ କେମିତି ରଖିବାକୁ ପଡ଼ିବ? ମଝିରେ ରଖିବେ ଧର୍ମ, କ'ଣ ବୁଝିପାରିଲେ? ଧର୍ମ, ଅର୍ଥ, କାମ ନାହିଁ, ଧର୍ମ ପୂର୍ବକ ଅର୍ଥ ରୋଜଗାର କରିବେ। ଧର୍ମ ଯେତେବେଳେ ଅର୍ଥ ରୋଜଗାର କରିବେ, ତାକୁ ଧର୍ମରେ ଲଗେଇବେ, ଧର୍ମ ପୂର୍ବକା। ଆଉ ତାପରେ ହେଲା କାମ, କାମନା, ତାର ସ୍ତ୍ରୀ କି ବିବାହ ହେବ, କି ସନ୍ତାନ ଜନ୍ମ କରିବ, ତାର ଘର ଖଣ୍ଡେ କରିବ, ଧର୍ମପୂର୍ବକ ସବୁ କର, ଅଧର୍ମପୂର୍ବକ କର ନା। ଧର୍ମକୁ ମଝିରେ ରଖିବେ। ଆମେ ମନା କରୁନୁ ଯେ ଆପଣଙ୍କର ଧନ ଦରକାର ନାହିଁ, ଆପଣ ବିବାହ ହୁଅନ୍ତୁନି। ଲୋକମାନଙ୍କର ଭୁଲ ଧାରଣା ହେଇଛି, ମାନେ ସବୁ ବାବାଜୀ ଇସ୍କନ ମାନ ଇସ୍କନ ଭକ୍ତମାନେ ସବୁ ବାବାଜୀ ହେଇଯାଉଛନ୍ତି। ନାଇଁ ନାଇଁ, ବାବାଜୀ ସମସ୍ତେ କାହିଁ କରା, ବାବାଜୀ ହେବାକୁ ସହଜିଆ ନା କ'ଣ? ବାବାଜୀ କ'ଣ? ବାବାଜୀ ବାଜି ଉଡ଼ିଆରେ କୁହନ୍ତି, ବାଜି ବାଜି ବାବାଜୀ, ଆପଣଙ୍କ ପିଠରେ ଯେତିକି ବାଜିବନି, ବାବାଜୀ ପିଠରେ ସେତିକି ବାଜିବ। ବାବାଜୀର ତାର ସବୁବେଳେ ସାଧୁ ସାବଧାନ ଦେଖିଲେ, ସାଧୁଙ୍କ ସାଧୁଙ୍କ ପଙ୍କ୍ତିରେ କେବେ ବସିଛନ୍ତି? ଆଜିକାଲି ତ ନାହିଁ, ସାଧୁଙ୍କ ମାନେ ଯେତେବେଳେ ଭୋଜନ କରିବେ, ବସା ଖାଇବା ବେଳେ ତାଙ୍କୁ କୁହା ହବ, ଭୋଜନ ବେଳେ କୁହାଯାଏ ସାଧୁ ସାବଧାନ। କାହିଁକି ସେ ଭୋଜନ କରୁଛନ୍ତି ନା, ଭୋଜନ କଲାବେଳେ ଯଦି ଲାଳସାରେ ଭୋଜନ କରିଦେଲେ ଆଉ ସାଧନ କରିପାରିବେ? ଖାଇଲା ବେଳେ ଆପଣ ସାବଧାନ କାହାକୁ କହୁଛନ୍ତି? ଖାରେ ନେ ଆଉ ଟିକେ ନେ, ସାଧୁ କହ ତୁ ସାବଧାନ, ସାବଧାନ ଯେ ହେଇପାରିବ ସାଧୁ ହବ? ସାଧୁ ହବାଟା ସହଜ ନା, ଆମେ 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 ଏମିତି କହୁନି ଯେ ଆପଣମାନେ ସାଧୁ। ଚୈତନ୍ୟ ମହାପ୍ରଭୁ ଏଇଟା କେବେ ଶିଖେଇ ନାହାନ୍ତି। ମହାପ୍ରଭୁ କହିଛନ୍ତି ନାହିଁ, ତୁମେ ଗୃହେ ଥାକ, ବନେ ଥାକ, ସଦା ହରେଇ ବୋଲି ଡାକ, ସୁଖେ ଦୁଃଖେ ଭୁଲ ନାଗୋ, ବଦନେ ହରି ନାମ ବୋଲରେ।
ବଡ଼ କିଏ, ସାଧୁ ନା ଗୃହୀ? ସଂସାର ଲୋକ ବଡ଼ ନା ସାଧୁ ବଡ଼? ହଁ, କହିପାରୁନାହାନ୍ତି କି ନା କ'ଣ? ଗୃହସ୍ଥ ବଡ଼, ଗୃହସ୍ଥ ବଡ଼ ଯଦି ହେଇଗଲା ତା ନା ଗୃହସ୍ଥର, ଆଉ ଗୃହସ୍ଥ ବଡ଼ ନୁହେଁ କି ସାଧୁ ବଡ଼ ନୁହେଁ? ସାଧୁ ଗୃହସ୍ଥ ଯେଉଁ କମ୍ପେୟାର କରାଯିବ, ତୁଳନା କରାଯିବ, ଯିଏ ଭଜନ କରେ ସିଏ ବଡ଼, ଯେଇ ଭଜେ ସେଇ ବଡ଼, ଅଭକ୍ତ ହୀନ ଛାର, ଯିଏ ଭଜନ କରୁନି ସେ ଅଭକ୍ତ ହେଇଗଲା, ସେ ହୀନ ହେଇଗଲା। ଭଗବାନଙ୍କ ପାଖରେ ବ୍ରହ୍ମଚାରୀ ବି ଥିଲେ, ଗୃହସ୍ଥ ବି ଥିଲେ, ଯିଏ ଭଜନ କଲା ସିଏ ବଡ଼। ନା ଆପଣ କ'ଣ କହିବେ, ଜାତି ଯେମିତି ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ଦେଉଛି, ସେ କ'ଣ କହିବେ ବ୍ରାହ୍ମଣମାନେ କେବଳ ଡକ୍ଟର ହେବେ କହୁଛନ୍ତି କି? ନାଇଁ, ଯିଏ ତାର ଭଲ ପାଠ ପଢ଼ିଲେ ତା ଚାକିରି ମିଳିଲା, ସେ ଡକ୍ଟର ହେଇପାରିବ ନା? ଗୋଟେ ଜାତି ଅଛି ଗରିବ ଲୋକ ଡକ୍ଟର ହେଇପାରିବନି, ଧନୀ ଲୋକର ଛୁଆ ଡକ୍ଟର ହେବ, ଏମିତି ନାହିଁ, ସେ ଭଲ ପଢ଼ିଲା, ଏଇଟା ସେ ସମାନ, ଯିଏ ଭଜନ କଲା ସିଏ ବଡ଼। ଆମର ଶିକ୍ଷା ହେଉଛି ଏଇଟା, ତୁମକୁ ଭଲ ଲାଗୁ, ତୁମେ ବିବାହ ହେବନି, ଠିକ୍ ଅଛି, ରୁହ ଭଜନ କର, ତୁମେ ଚାହୁଁଛ ବିବାହ ପାଇଁ ଭଜନ, ସୁଖ ବିବାହ ନହେଲେ ନାହିଁ କି ବିବାହ ହେଲେ ନାହିଁ, ଏଇଟା ମନେ ରଖିଥିବେ। ବିବାହ ନହେଲେ ଯେତିକି ସମସ୍ୟା, ବିବାହ ହଁ ଦିଲକା ଲଡ଼ୁ ଯେଉଁ ଖାଇବା ଓ ବି ପସ୍ତାଏ, ଯେଉଁ ନେଇ ଖାଇବା ଓ ବି ପସ୍ତାଏ, ଯିଏ ଖାଇଛି ସେ ପସ୍ତଉଛି, ଯିଏ ନ ଖାଇଛି ସେ ପସ୍ତଉଛି। ଇଏ ହେଲା ବିବାହ ହୁଅ ବା ବିବାହ ନ ହୁଅ, ବିବାହ ସହିତ ସମ୍ପର୍କ ସମ୍ବନ୍ଧ କ'ଣ ଅଛି? ଆମର କର୍ମଫଳ ଅଛି ନା ନାହିଁ? ଶରୀର ନେଇଯିବ ନା ଆମର କର୍ମଫଳ ଅଛି? କର୍ମଫଳଟା ଖଣ୍ଡନ କ'ଣ? ବିବାହ ହେଲେ ପଳେଇଯିବ ନା ବିବାହ ନହେଲେ ଯିବ? ଭଜନରେ ଯିବ। ଯଦି ଜଣେ ବୈବାହିକ ଜୀବନ ରହିକି ଭଜନ କରିପାରୁଛି, ତାର କର୍ମଫଳ ଚାଲିଲା ସୁଖରେ ରହିବ, ଜଣେ ସାଧୁ ହେଇଯାଉଛି। ସାଧୁକୁ ଲୋକ ସାଧୁ ହେବା ପାଇଁ କାହିଁକି ଚାହାନ୍ତି ନା? ଏଠି ଭଜନ କରିବା ପାଇଁ ଚାନ୍ସ ଗୁଡ଼ା ସବୁ ରହିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁର କାମ ସେ କରିବ, ଭଜନ କରିବା ପାଇଁ ସାଧୁ। ଏମିତି ନୁହେଁ ଯେ ମାଗେ ମାଗେ ମୁଗି ଆଣିବା, ଖାଇ ପିଇ ଦେଇକି ଆରାମସେ ଘୁଙ୍ଗୁଡ଼ି ମାରିବା। ଓଡ଼ିଆର ଲୋକ ସେଦିନ କୁହନ୍ତି ନା, ମଠର ମଠରେ ଖାଇକି ସେ ଖଟର ଶୋଉଛନ୍ତି ବାବାମାନେ, ଆଉ ତାଙ୍କର କ'ଣ ଜଣା ତାଙ୍କ ଦୁନିଆ? ନାଇଁ ନାଇଁ ନାଇଁ, ସେମିତି ନୁହେଁ, ସାଧୁ ଅର୍ଥ ତାହା ନୁହେଁ। ସାଧୁକୁ ସାଧନ କରିବାକୁ ପଡ଼ିବ, ନ ସାଧୁ ସାଧନ ନକଲେ ବି ସେ ଦୁଃଖୀ ହେବ। ବଡ଼ ଯିଏ ଭଜନ କଲା, ଯିଏ ଭଗବାନ ଡାକିବ ସେ ବଡ଼। ପୁଂସ ପାଇଁ ତ୍ରିବର୍ଗ ଦରକାର, ବସୁଦେବ କହୁଛନ୍ତି। ଦେଖ, ତ୍ରିବର୍ଗ ନ ରହିଲେ ଜଣେ ଗୃହସ୍ଥ ଲୋକ ସୁଖରେ ରହିପାରିବନି, ତାର ଧର୍ମ କିଛି ଆଚରଣ କରିବା ଦରକାର। ଆମର ଦେଖୁନାହାନ୍ତି ଓଡ଼ିଶାରେ କେତେ ବ୍ରତ ଥିଲା, ଆଜିକାଲି ତ କିଛି କୁଆଡ଼େ କାହିଁକି ମୁଁ ଦେଖୁନି। ମାଆମାନଙ୍କର କେତେ ଉପବାସ ଥିଲା, ଛୋଟ ପିଲାମାନେ ଦେଖୁଥିଲେ, କ'ଣ ଏବେ କରୁଥିବେ କରୁଥିବେ, ଖାଲି ସାବିତ୍ରୀ ନା କ'ଣ, ସାବିତ୍ରୀ ବ୍ରତ, ଏ ଗୁରୁବାର ଓଷା, କେତେ କ'ଣ ବ୍ରତ ସବୁ, ଜନ୍ମାଷ୍ଟମୀ କରୁନଥିଲେ? ଆଗରୁ ରାଧାଷ୍ଟମୀ କରନ୍ତି, ଜନ୍ମାଷ୍ଟମୀ କରନ୍ତି, ସେ ବ୍ରତ କରନ୍ତି। କାହିଁକି ସ୍ତ୍ରୀ ଲୋକମାନଙ୍କୁ ଏତେ ବ୍ରତ ଦିଆଯାଏ କହିଲେ? ଦେଖିବା, ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ଉପବାସ ହେବ ନାହିଁ କି? ବହୁତ ଉପବାସ ଥାଏ, କାହିଁକି ରଖାଯାଏ? ହଁ, ସିଉଠୁ ତୁମକୁ ଏ ବୁଦ୍ଧି ଗୁଡ଼ା ଶୁଖିଏ ଦେଉଛି। ଆରେ ବାପା, ଯିଏ ଉପବାସ ତାଙ୍କର ହେଲା, ତାଙ୍କୁ ଯେଉଁ ନାରୀ ଶରୀର ଦିଆଯାଇଛି, ପୁରୁଷର ଗୋଟେ ଶରୀର ଅଛି, ପୁରୁଷ ଶରୀର କ'ଣ ଅଛି? ପୁରୁଷର ଅଭିମାନ, ଏ ମୁଁ ଘର ଚଳାଉଛି ନା କ'ଣ କହୁଛ? ମୁଁ ଘର ଚଳାଉଛି, ମୁଁ ନ ରହିଲେ କ'ଣ? ତୁମେ ଚାଲିଗଲେ ତୁମ ସ୍ତ୍ରୀଟା କିନ୍ତୁ ବୁଡ଼ିଯିବ ଦେଖିବା। ପୁରୁଷର ଗୋଟେ ଅଭିମାନ ରହେ, ଭଗବାନ ଚଳୁଛନ୍ତି ସଂସାରକୁ ନା ଆପଣ ଚଳୁଛନ୍ତି? ଦେଖିବା, ଆପଣ ଛାଡ଼ିକି ଆଜି ମୋ ସାଙ୍ଗରେ ଆସି ଇସ୍କନ୍ରେ ବାବା ଯାଇକି ରୁହନ୍ତୁ, ଦେଖିବା ଆପଣ ସ୍ତ୍ରୀ ଛୁଆ ପିଲା କିନ୍ତୁ ମରିଯିବେ, ମୁଁ ଦେଖିବି। ଗୋଟେ ଅଭିମାନ, ପୁରୁଷର ଗୋଟେ ଅଭିମାନ ରହେ, ଆଉ ନାରୀର କ'ଣ ରୁହେ? ନାରୀର ଟିକେ ଆସକ୍ତି ରହେ, ତାର ପିଲା ଛୁଆ ଘର ସଂସାର ଚିନ୍ତା ମାନେ ଟିକେ ହଁ ଚିନ୍ତାଟା ବଢ଼ିଯିବ ତାର, ସେ ଆସକ୍ତି, ବ୍ରତ ତପସ୍ୟା କଲା ମାନେ ତାର ଆସକ୍ତିଟା ବେଶୀ ରହିବନି, ଭଗବାନଙ୍କ ପ୍ରତି ରହିବ। ତାଙ୍କୁ ସବୁ ବିଭିନ୍ନ ପ୍ରକାର ସବୁ ଓଡ଼ିଆରେ ଦେଖୁ, ବିଭିନ୍ନ ଟ୍ରାଡିସନ୍ ଥିଲା, ଗୁରୁବାର ମାଣବସା, ସେ ଆଜି ସୋମବାର ରାତିରେ ଏଇଟା ପୂଜା କର, ସେଠି ସେ ଶିବ ପୂଜା କର, ତାଙ୍କର ଆସକ୍ତିଟା ମଣିଷକୁ ଦୁଃଖ ଦିଏ କେଉଁଟା? ଆସକ୍ତି। କିଏ କେତେ ଦୁଃଖ ପାଏ ସଂସାର, କିଏ କେତେ ଦୁଃଖ ପାଏ? ଯାହାର ଯେତିକି ଆସକ୍ତି। କିଏ କେତେ ସୁଖ ପାଏ? ଯାହାର ଯିଏ ଯେତେ ଆସକ୍ତିରୁ ମୁକ୍ତ। ନାରୀ ଶରୀର ଏଗୁଡ଼ା ସବୁ ବିଜ୍ଞାନ ନା, ଆଉ ତୁମେ କ'ଣ ଗପ ମାରିକି କହିଦେବ ଏମିତି ହେଇଥିବା ଏମିତି ଉପବାସ କରାଯାଏ? ସେ ଉପବାସ କଲୁ ନା, ତୁମେ ଉପବାସ କର କି ଖାଅ କି ଯାହା କର ବାପା, ସେମିତି ହେବନି। କ'ଣ ଡାଏଟ୍ ପ୍ଲାନ୍ କରୁଛ ତୁମେ? ଡାଏଟ୍ ପ୍ଲାନ୍ କରୁ ନା, କେତେ ପ୍ଲାନ୍ କରୁଛ ତୁମେ? ନାଇଁ, ଭଗବାନ ସେ ସୃଷ୍ଟି କରିଥିଲେ, ମନୁଷ୍ୟ ସଂଯମିତ ହେବା ଦରକାର ନା, ଶୃଙ୍ଖଳିତ ହେବା ଦରକାର ନା। ତାଙ୍କ ପାଇଁ ସବୁ ନାରୀମାନେ କେମିତି ଶୃଙ୍ଖଳିତ ରହିବେ, ସମାଜରେ ରହିବେ? କାରଣ ନାରୀ ଯଦି ଆସକ୍ତି ଗଲେ ସେ ପୁରୁଷକୁ ହଇରାଣରେ ପକାଇବ ନା, କ'ଣ କହୁଛନ୍ତି?
ସେ ଆସକ୍ତି ତାର ଗୋଟେ ଆସକ୍ତି ବଢ଼ିଗଲା, ସେ ପିନ୍ଧିବ ଗୋଟେ ଶାଢ଼ୀ, ମାଆମାନେ ଖରାପ ଭାବିବେନି, ମୁଁ ଖୋଲା ଲୋକ କହିଦେଉ, ସେଥିପାଇଁ ପ୍ରବଚନ ଦେବା ମୋତେ ଡର ବି ଲାଗୁଛି ଆଜିକାଲି, ତୁମେ ତ ମିଡ଼ିଆ ଲଗେଇଛ, ସବୁ କୁଆଡ଼େ କ'ଣ କହିବେ ବାବା ଜୀ ଏମିତି କ'ଣ କହୁଛନ୍ତି, ମୁଁ ତ କହିବି ମୋ ନେଚର ସେ, ଆଉ ସେଥିପାଇଁ ଆଜିକାଲି ପ୍ରବଚନ ଆସିବା ପାଇଁ ମୋର ଇଚ୍ଛା ନାହିଁ, ପିନ୍ଧିବ ଗୋଟେ ଶାଢ଼ୀ, ଟ୍ରଙ୍କରେ ଶାଢ଼ୀ ଭର୍ତ୍ତି ହେଇଥିବ, ଆଉ ଗୋଟେ ଦୁଇଟା ଆଣ ଶାଢ଼ୀ, ଏଇଟା ଭଲ ଶାଢ଼ୀ ବା ପ୍ରିଣ୍ଟିଂଟା ଭଲ ଅଛି, କ'ଣ ପ୍ରିଣ୍ଟିଂ ତୋର 10 ପ୍ରିଣ୍ଟିଂ ଅଛି, ତୁ ପିନ୍ଧିନୁ ପୁଣି ଗୋଟେ ପ୍ରିଣ୍ଟିଂ କ'ଣ ରଖିବୁ, ଆରେ ଶାଢ଼ୀଟା ବଢ଼ିଲେ ପୁଣି ଟ୍ରଙ୍କ ବଢ଼ିବ ନା ନାହିଁ, ଘର ଜାଗା ହବ କି ନାହିଁ, ସେଟା ତାଙ୍କ ନେଚର, ପୁରୁଷର ଯେଉଁ ଗୋଟେ ଅଭିମାନ ନେଚର, ମୁଁ ଘର ଚଳାଉଛି ତାଙ୍କ ନେଚର, ସେ ନେଚରଟାକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ବିଭିନ୍ନ ବ୍ରତ ତପସ୍ୟା, ଗଣେଶ ଚତୁର୍ଦ୍ଦଶୀ କରନ୍ତି ନା ନାହିଁ, କେତେ ବ୍ରତ ଆମେ ଦେଖୁ, ସୁଦଶା ବ୍ରତ ଗୋଟେ ଥିଲା ନଥିଲା, ଆମେ ଦେଖିଛୁ ଆମ ମାଆମାନେ ସବୁବେଳେ ବ୍ରତ କରନ୍ତି, ତୁଳସୀ ପୂଜା କରିବେ, ଆଜ୍ଞା ପୁରୁଷ ଗୁଡ଼ା କ'ଣ ପୁରୁଷ ଥିଲେ ନା କ'ଣ, ମୁଁ କାଲି ବୁଝାଉଥିଲି, ପୁରୁଷ ନାରୀ ନେଇ କିଛି ଭେଦା ଜିନିଷ ସରକାର କହୁଛି, ଆମ ନାରୀମାନେ କହୁଛନ୍ତି ଆମ ବିରୁଦ୍ଧରେ କହିଲ, କିନ୍ତୁ ଯିଏ ବାବା ଯିଏ କହୁଛି ବା ଯେଉଁ ପୁରୁଷଟା କହୁଛି, ସେ କ'ଣ ସେ ନାରୀ ନଥିଲା କି, ଯିଏ ଆଜି ପୁରୁଷ ସେ ସ୍ତ୍ରୀ ଥିଲା ପୁରୁଷ ହେଇଛି, ସ୍ତ୍ରୀ ଥିଲା ପୁରୁଷକୁ ଭଲ ପାଇଛି, ମଲାବେଳେ ସେ ଚିନ୍ତା ଆସିଛି କ'ଣ, ପୁରୁଷ ମୋ ସ୍ୱାମୀଟା ଚାଲିଗଲା, ସେ ସ୍ୱାମୀ ଚିନ୍ତା କରୁଛି, ବାବା ବା ହେଲୁ ତ ସ୍ୱାମୀ, ହେ ଏବେ ସ୍ୱାମୀ ଫଲ୍ସ ସ୍ୱାମୀ, ରୂପାତି କୁହନ୍ତୁ ଏଠି ଫଲ୍ସ ସ୍ୱାମୀ, ସବୁ ଫଲ୍ସ, ପୁରୁଷଟା କ'ଣ ପୁରୁଷ ଥିଲା କି, ସେ ସ୍ତ୍ରୀ ଥିଲା, ପୁରୁଷ ଆସକ୍ତି କାଜି ପାଇଛି ସ୍ୱରର, ନାରୀଟା କ'ଣ ନାରୀ ଥିଲା କି, ସେ ପୁରୁଷଟା ଥିଲା, ନାରୀ ଆସକ୍ତି କାଜି ନା ସ୍ୱର ପାଇଛି, ଗଣ୍ଡଗୋଳ ଲାଗିବା କି ଦରକାର ନାହିଁ, ବଡି ନେଚର ଅଛି, ସେଥିପାଇଁ ଆମ ସଂସ୍କୃତିରେ ଧର୍ମଟାକୁ ମଝିରେ ରଖାହେଇଥିଲା, ଧର୍ମ ହିସାବରେ ଭୋଗ କର, ଯଦି ଧର୍ମ ହିସାବରେ ଭୋଗ ନ କର, ବିବାହଟା କାହିଁ ରଖାହେଇଛି, ବିବାହ ତ ବିବାହ ହେବ, ତୁମର ଗୋଟେ ବିବାହ ହେଇଯିବ, ବିବାହ ହେଇଯିବ, ପଶୁପକ୍ଷୀମାନଙ୍କର କ'ଣ ମନ୍ତ୍ର ପଢ଼ିକି ବିବାହ ହେଉଛନ୍ତି, ମଣିଷ ପାଇଁ ବିବାହ କାହିଁ ରଖାଗଲା, ମନ୍ତ୍ର ପଢ଼ା ହେବ, ତାଙ୍କର ଲଗ୍ନ ଧରା ହେବ, ଦେବତା ପୂଜା କରାହେବ, ଏସବୁ ନାହିଁ ଆମର, କାହିଁ ରଖାହେଲା କୁହ ମୋତେ କୁହ, ବିବାହଟା ତ ଗୋଟେ ଏନ୍ଜୟମେଣ୍ଟ, ତାହେଲେ ସେଠି ଯଜ୍ଞ କାହିଁ କରାଯାଉଛି, ଧର୍ମକୁ ରଖାଯାଉଛି, ଦେଖ ଯଦି ଧର୍ମ ପୂର୍ବକ ତୁମେ ଭୋଗ ନ କରିବ, ନାରୀ ପ୍ରତି ଆସକ୍ତି ହେବ, ତୁମେ ଯଦି ସ୍ତ୍ରୀ ପ୍ରତି ଆସକ୍ତି ହେଇଯିବ, ତୁମେ ନିଜକୁ କଣ୍ଟ୍ରୋଲ କରିପାରିବ ନାହିଁ, ତୁମର ଭଲ ଗୁଣ ଗୁଡ଼ିକ ହରେଇବ, ସେ ଧର୍ମକୁ ମନ୍ତ୍ର ଆଗରୁ ସବୁ କର୍ଣ୍ଣମନ୍ତ୍ର ବିବାହ ବିବାହ ବେଳେ କିଏ କନ୍ତ୍ର କର୍ଣ୍ଣମନ୍ତ୍ର ନେଇଛନ୍ତି ହାତ ଟେକିଲେ, ଦେଖନ୍ତୁ ପୁରୁଣା ଲୋକ ଯଦି କର୍ଣ୍ଣମନ୍ତ୍ର ନେଇଥିବେ, ସମସ୍ତେ କେଉଁଠି ଆଜ୍ଞା ନେଇଛନ୍ତି, ଏବେ କେଉଁଠୁ କଲେ, ଏବେ ତ ମୁଁ ହଁ ନା ଏଇଟା ଆପଣଙ୍କ ସିନା ଏବେ କ'ଣ ହେଉଛି, ପୂର୍ବର ଥିଲା, ଏବେ ଏବେ କେଉଁଠୁ ମନ୍ତ୍ର, ଏବେ ବହୁତ କମ୍ ଆପଣଙ୍କ ଏରିଆରେ ଅଛି ନା, ସବୁଆଡ଼େ କୁଆଡ଼େ ଟାଉନ୍ ବଜାରରେ ଗୋଟେ କର୍ଣ୍ଣ ମନ୍ତ୍ର ନା ମୋବାଇଲ ମନ୍ତ୍ର, ମୋବାଇଲ ତ ଆଗରୁ ମନ୍ତ୍ର ଦେଲାଣି କର୍ଣ୍ଣ ମନ୍ତ୍ର, ଇଏ କ'ଣ ମନ୍ତ୍ର ନେବେ, ଆମେ ୱାର୍ଲଡ ଟୁର୍ କରୁଛୁ ବାବା, ଆମେ କ'ଣ କହୁଛୁ, ତୁମେ ମନ୍ତ୍ର ସବୁଆଡ଼େ ମନ୍ତ୍ର ନେବେ, କ'ଣ ମନ୍ତ୍ର ନେବେ, ମାନେ ତ ରାଜ୍ୟରୁ ଯାଇକି ଜାତି ପ୍ରଥା କିଛି ନାହିଁ, କିଏ କୁଆଡ଼େ କ'ଣ ବିବାହ ହେଲେଣି, କ'ଣ ମନ୍ତ୍ର ନେବେ, ତାଙ୍କର ତ କାଷ୍ଟ ଅଲଗା ହେଇଗଲାଣି, କ'ଣ ମନ୍ତ୍ର କାହାକୁ କିଏ ଦେବ, ତାଙ୍କ ଗୁରୁ କିଏ ଆସିବ ତାଙ୍କ ପୁରୋହିତ, ଆଗରୁ ଆଜ୍ଞା ଧର୍ମଟା ମାନୁଥିଲେ, ସବୁ ଜିନିଷଟା ଥିଲା, ସେତେବେଳେ ମନ୍ତ୍ର ଦିଆହେଉଥିଲା, ଏବେ ତ ସବୁ ଓଲଟା ହେଇଗଲା, ଆଉ ଗଲା ଆଉ କାହିଁ କର୍ଣ୍ଣ ମନ୍ତ୍ର ଦିଆଯାଉଥିଲା, ଗୁରୁ ଆସି କାହିଁ ମନ୍ତ୍ର ଦେଉଥିଲେ, ବାପା ଧର୍ମଟା ଧର ତୁ ସଂସାରରେ ପଶୁଛୁ, ମନ୍ତ୍ରଟା ଦିଆହେଉଥିଲା, ମଝିରେ ମଝିରେ ଧର୍ମକୁ ରଖା ହେଉଥିଲା, ଧର୍ମପୂର୍ବକ ତୁମେ ବିବାହ ହୁଅ, ଧର୍ମପୂର୍ବକ ଧନ ରୋଜଗାର କର, ତ୍ରିବର୍ଗରେ ଏଠି କହିଲେ ତ୍ରିବର୍ଗ ବିହିତ ସୃହୃଦ ହିୟନୁଭାବିତ ନ ଦେଶ କ୍ଲିଶ୍ୟମାନେଷୁ ତ୍ରିବର୍ଗ ଅର୍ଥାୟ କଳ୍ପତେ, ତ୍ରିବର୍ଗକୁ ଯଦି ମାନିକି ତୁମେ ଚଳିଲ, ତୁମର ଅର୍ଥ ଠିକ୍ ରହିବ, କିଛି ସୁଖରେ ତୁମେ ରହିପାରିବ, ଆଉ କଷ୍ଟ ପାଇବନି, ଆଜିକାଲି ତ କିଛି ନାହିଁ, ତ୍ରିବର୍ଗ ଧର୍ମ କଥା କିଏ ଚିନ୍ତା କରୁଛି, ଆଗେ ଅର୍ଥ କାମ, ପଇସା ରୋଜଗାର କରିବି, ଛୁଆ ଛୋଟ ପିଲାଟାକୁ ପଚାରୁନାହାନ୍ତି, ମୋତେ ଗୋଟେ ଟେମ୍ପୋବାଲା କହିଥିଲା ଆଜ୍ଞା ରିକ୍ସାବାଲା ଟାଣିକି ମୋତେ ଭୁବନେଶ୍ୱରରୁ, ଆଗରୁ ରିକ୍ସାବାଲା ଥିଲା, ଆମେ ଷ୍ଟେସନରେ ଓହ୍ଲେଇକି ଯାଉ, ସେ ରିକ୍ସାବାଲା ଗୋଟେ କଥା କହିଛୁ, ତା ଘର ହେଉଛି ଫୁଲବାଣୀ, ଫୁଲବାଣୀରେ ପୁଣି ଲାଇନ୍ ପଡ଼ା, ମୁଁ ଯାଇଛି ଲାଇନ୍ ସେ ଏରିଆକୁ ଯାଏ, ଜାଣିଛେ ଲାଇନ୍ ପଡ଼ାରେ ତା ଘର, ତାକୁ ପଚାରେ, ମୁଁ ସବୁ ଦୁଃଖୀ ଲୋକ ଦେଖିଲେ ପଚାରେ କ'ଣ କରୁଛ ତୋ ଘର କେଉଁଠି କାହିଁକି ଏଠି ରହିଛୁ, ସେ ଲାଇନ୍ ପଡ଼ାରେ ତାକୁ ପଚାରିଲି, ବାବା ଏଠି କେତେ ପଇସା ରୋଜଗାର କରୁଛ, ଏତେ ସବୁ ଟେମ୍ପୁ ହେଇଗଲାଣି, ସେଠି ସେ ମୋତେ କହିଥିଲା, କହିଲା ଆଜ୍ଞା ମୁଁ ଯେତେବେଳେ ଛୋଟ ପିଲା ଥିଲି ଧର୍ମ କଥା ମୁଁ କହୁଛି, ଛୋଟ ପିଲାକୁ ତ ଆମେ ଧର୍ମ ଶିଖୁନି, ତାକୁ କହୁଛି, ସେ କହିନ୍ତି ଛୋଟ ପିଲାକୁ ପଚାରନ୍ତୁ କ'ଣ ହେବ କିରେ, ସେ କହିବ ଡକ୍ଟର ଇଞ୍ଜିନିୟର, ଆଗରୁ କ'ଣ କହୁଥିଲେ, ପ୍ରଭୁ ମୋତେ ଗୋଟେ ଭଲ ମଣିଷ ହେବି ନା କ'ଣ କହୁଥିଲେ, ସେ ରିକ୍ସାବାଲା ମୋତେ କହିଲା ଆମ ବାପା ମୋତେ କହିଛନ୍ତି, ଆମ ବାପା ଆମକୁ ଶିଖଉଥିଲା କିନ୍ତୁ ଗୋଟେ ଭଲ ମଣିଷ ହେବ, ଯିଏ ଭଲ ମଣିଷ ହେବ ସେ ତ ଚାଷୀଟେ ହେଲେ ବି ଡକ୍ଟର ଭଳିଆ କାମ କରିବ ନା କ'ଣ କହୁଛନ୍ତି, ଯିଏ ଭଲ ମଣିଷ ସେ ଚାଷୀ ହେଲେ ବି ଭଲ, ଡକ୍ଟର ହେଲେ ବି ଭଲ, ଟିଚର ହେଲେ ବି ଭଲ, ସେ ମୋତେ କହିଥିଲା ଆଜ୍ଞା ବାବା ଆଜିକାଲି ତାଙ୍କ ପିଲାଛୁଆଙ୍କୁ ଶିଖଉଛନ୍ତି ଆମେ କିନ୍ତୁ ବଡ଼ ମଣିଷ କରିବୁ ନା କ'ଣ, କିଏ କହୁନି ଭଲ ମଣିଷ କରିବୁ, ବଡ଼ ମଣିଷ ମୁଁ ତାକୁ କରିବି,
ସେନି ଆମର ଗୋଟେ ପିଲା ଦରକାର, ଅଧିକା ପିଲା ଦରକାର, ବଡ଼ ମଣିଷ କରିବାର ଅଛି। ଆରେ ଭଲ ମଣିଷ ଏଟା ବଡ଼ ମଣିଷ, ବଡ଼ ମଣିଷ ଭଲ ମଣିଷ ନୁହେଁ, ସେ ବଡ଼ ମଣିଷ ହେଇପାରେ, ସେ ଗୋଟେ ଭଲ ମଣିଷ ବୋଲି ଆମେ କହିପାରିବାନି। କିଛି ଭଲ ମଣିଷ ସେ ବଡ଼ ଚାଷୀ କଲେ ବି ତାର ବଡ଼ ଧର୍ମଟା ଥିଲା ନା। ମୁଁ ଆପଣଙ୍କୁ ଏ ଉଦାହରଣଟା ଧର୍ମ ପାଇଁ ଗୋଟା ସବୁ ଧର୍ମରେ ବିବାହ ହଉଥିଲେ, ଧର୍ମରେ ବଞ୍ଚୁଥିଲେ। ଧର୍ମ ପୂର୍ବକ ଆପଣଙ୍କର ସନ୍ଧ୍ୟା ହେଲେ ହଳ କରନ୍ତି, ଗୋମାତା କଷ୍ଟ ପାଇବେ, ସନ୍ଧ୍ୟା ହେଲେ ଫିଟିଦେବେନି ବର୍ତ୍ତମାନ ରାତିରେ। ଦେଖ ଧରଣୀ ମାତା ରାତିରେ ମାଟି ମାଟି ଖୋଳନ୍ତି, ରାତିରେ ରାତିରେ ମାଟି ଖୋଳିବେ। ବର୍ତ୍ତମାନ ଟ୍ରାକ୍ଟର ଚାଲିଛି, ଧାନ ରାତି ମେସିନ୍ ଚାଲିଛି, ଆଉ ତୁମେ କହିବ ଆମେ ସୁଖରେ ରହିବୁ। ପ୍ରକୃତିକୁ ତୁମେ ଉଦ୍ବେଳିତ କରୁଛ, ଧର୍ମର ନିୟମକୁ ତୁମେ ଭାଙ୍ଗୁଛ, ତାର ପ୍ରତିକ୍ରିୟା ତୁମକୁ ଭୋଗିବାକୁ ପଡ଼ିବ। ଅର୍ଥ ଥିଲେ ବି, କୋଟି କୋଟି ଟଙ୍କା ଥିଲେ ବି, କେବଳ ଚକ୍ଷୁର ରୋତକ ବୋହିବ, କାରଣ ପ୍ରକୃତି ଭଗବାନ ତିଆରି କରିଛନ୍ତି, ତୁମେ ତିଆରି କରନ। ତୁମକୁ ପ୍ରକୃତି କୋଳରେ ଭଗବାନ ଆଶ୍ରୟ ଦେଇଛନ୍ତି, ତାଙ୍କ ପ୍ରକୃତି ତୁମେ ନଷ୍ଟ କରୁଛ, ତାଙ୍କ ନିୟମକୁ ତୁମେ ଭାଙ୍ଗୁଛ, ଦଣ୍ଡ ମିଳିବ। ତ୍ରିବର୍ଗରେ ରହିବେ ଆପଣ, କେବେ କୁହାଯାଉନି, ଆପଣ ଭୁଲ ବୁଝିବେନି ଯେ ଆମେ କହୁଛୁ ଆପଣ ବାବା ଝିଅ ହୁଅନ୍ତୁ, ନାହିଁ। ଧର୍ମେ ଥାକି କ'ଣ ସେ ଭଜନ, ଧର୍ମ ପଥେ ଥାକି କର ଜୀବନଯାପନ ଭାଇରେ, ବେଙ୍ଗଲରେ ସେ ଅଛନ୍ତି। ହରିନାମ ଗାଓ ସଦା, ହରି ବିନା ବନ୍ଧୁ ନାହିଁ। ହରିନାମ କର, ଧର୍ମ ପଥରେ ତୁମେ ରୁହ, ତୁମ ଜୀବନଯାପନ କର, ଚାଷ କରୁଛ ଚାଷ କର, ଦୋକାନ କାମ କରୁଛ ଦୋକାନ କାମ କର, ଧର୍ମ ପଥରେ ରୁହ, ଧର୍ମପଥକୁ ଛାଡ଼ନି। ଏ ଧର୍ମପଥ ହେଉଛି କଳିଯୁଗରେ, ହରି ନାମ ଡାକର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଯେତେବେଳେ ସମୟ ମିଳୁଛି ଭଗବାନ ନାମ କରନ୍ତୁ, ଆପଣ କାର୍ଯ୍ୟ କରନ୍ତୁ, ଧର୍ମପଥ ରୁହନ୍ତୁ। ସ୍ତ୍ରୀ ବର୍ଗରେ ଯେଉଁମାନେ ରହିବେ ତାଙ୍କ ଜୀବନ କେବେ ବିଫଳ ହେବନି, ତାଙ୍କୁ ସୁଖ ମିଳିବ, କ୍ଲେଶ ମିଳିବନି। ଏତିକି କହିକି ବସୁଦେବ ପ୍ରବଚନ ବନ୍ଦ କଲେ। ତାର ନନ୍ଦ ମହାରାଜ କହିଲେ, ନନ୍ଦ କହୁଛନ୍ତି, ଦେଖ ବସୁଦେବ ମୁଁ ବୁଝୁଛି ସବୁ। ଇଏ ତାଙ୍କ ଦୁଃଖ କଥାଟା ନନ୍ଦ ମହାରାଜ ବସୁଦେବଙ୍କ ଦୁଃଖ କଥା କହୁଛନ୍ତି। ତୁମେ କେତେ କଷ୍ଟ ସହିଛ, ଛଅ ଛଅଟା ପୁଅକୁ କଂସ ମାରିଦେଲେ। କଥା କଥା କୁହନ୍ତୁ ଟିକେ ରୁହନ୍ତୁ। ଛଅ ଛଅଟା ପୁତ୍ରକୁ ସେ ବଧ କରିଦେଲେ, ଆଉ ଗୋଟିଏ କନ୍ୟା ଥିଲା, ସେ ବୁଝିପାରୁନି, ସେ ନନ୍ଦ ମହାରାଜ ଜାଣିପାରୁନି ସେ କନ୍ୟାଟା କାହାର, ତାଙ୍କର ବସୁଦେବ ବଦଳେଇଛନ୍ତି। ସିଏ କହୁଛନ୍ତି ବସୁଦେବଙ୍କୁ ଏତେବେଳେ ଟିକେ ସୁସ୍ଥ ଲାଗିଲା, ଆଚ୍ଛା ଜାଣନ୍ତିନି ଯେ ମୁଁ ପୁତ୍ରକୁ ପରିବର୍ତ୍ତନ କରିଛି ବୋଲି, କନ୍ୟା ଆଣିଛି ପୁତ୍ର ଦେଇଛି। ହେଲେ ଗୋଟିଏ କନ୍ୟା ବି ତୁମର ଥିଲା, କେତେ କଷ୍ଟ ତୁମେ ସହିଛ, ଛଅଟି ପୁତ୍ର ଚାଲିଗଲେ, ଗୋଟିଏ କନ୍ୟା ଥିଲା ସିଏ ବି ଆକାଶକୁ ଚାଲିଗଲେ। କିଏ କହୁଛନ୍ତି, ନନ୍ଦ ମହାରାଜ ଏଇଠି ବସୁଦେବ ଜାଣିଗଲେ ଯେ ନନ୍ଦ ଜାଣନ୍ତି ନାହିଁ ଯେ ମୁଁ କନ୍ୟାଟାକୁ ଆଣିଛି ପୁତ୍ରକୁ ଦେଇଛି, କାରଣ ତାଙ୍କୁ ଭୟ ଲାଗୁଥିଲା। କୃଷ୍ଣ ଭଗବାନ ସେ ତ ଠିକ୍ ଜିନିଷ ଜାଣନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କଂସ ଜଗିକି ରହିଛନ୍ତି ନା କୃଷ୍ଣଙ୍କୁ, ମୁଁ ଚାହୁଁନି ମୋ ପୁତ୍ର କୌଣସି ଦୁଃଖ ପାଉ। ନନ୍ଦ ମହାରାଜ ତାଙ୍କୁ ନିଜ ପୁତ୍ର ଭଳି ଆଦର କରି ରଖନ୍ତୁ ସେଠି। ଆଉ ସବୁଠୁ ବଡ଼ ବିପଦ ହେଉଛି, କଂସକୁ ଯଦି ଜଣାପଡ଼ିଯିବ ଇଏ ହେଉଛି ମୋ ପୁତ୍ର ବୋଲି, ସେ ସାଙ୍ଗେ ସାଙ୍ଗେ ସରଳ ନିରୀହ ବ୍ରଜବାସୀମାନଙ୍କୁ ଆକ୍ରମଣ କରିବ। ତାଙ୍କର ତ ଦୋଷ ନାହିଁ, ମୋ ପୁଅ ପାଇଁ ନନ୍ଦ ଆଜି ଦୁଃଖ ଭୋଗିବେ, ମୁଁ ଚାହୁଁନି। ନନ୍ଦ ମହାରାଜ ସେଥିପାଇଁ ସେ କହିଦେଲେ, ଦେବକୀଙ୍କର ଛଅଟି ପୁତ୍ର ସେ କେତେ କଷ୍ଟ ପାଇଲେ, କଂସ ବହୁତ ହତ୍ୟା କଲା, ଗୋଟିଏ କନ୍ୟା ଥିଲା ସିଏ ବି ଚାଲିଗଲେ। ଆଉ ଗୋଟିଏ ବହୁତ ସୁନ୍ଦର ଶ୍ଳୋକ କହିଲେ, ଏ ଶ୍ଳୋକଟିକୁ ସମସ୍ତେ ମନରେ ରଖିବେ। କେତେ ଆମେ ଯୋଜନା କରୁଛେ ଜୀବନରେ, କେତେ କଥା ଚିନ୍ତା କରୁଛେ, କିନ୍ତୁ ଜାଣିନେ ଆମେ, ଆପଣ ଓଡ଼ିଆରେ ଗୋଟେ ଶୁଣିଛନ୍ତି, ଦୈବ ଦୌଡ଼ି ଜେଣିକି ଟାଣ ହେଇ, ଏଇଟା କେଉଁଠିକାର ପଦ କିଏ କହିପାରିବେ, ଆପଣ ଓଡ଼ିଆ ଛୁଆ, ଏ ଓଡ଼ିଆ ଭାଗବତର ପଦ, ଏଇଟା ମୁଁ କହିପାରିବିନି ଓଡ଼ିଆ ଭାଗବତର ଅଛି କି ନା, ଏଇଟା ସଂସ୍କୃତ ଭାଗବତର ତୃତୀୟ ସ୍କନ୍ଧରେ ଆପଣ ପଢ଼ି ନେବେ, ନାହିଁ ପ୍ରଥମ ସ୍କନ୍ଧ, ନାରଦ ଉପଦେଶ ଦେଉଛନ୍ତି ଯୁଧିଷ୍ଠିର ମହାରାଜ, ଦୈବ ହେଉଛି ଦୌଡ଼ି ଆଜ୍ଞା। ନନ୍ଦ ମହାରାଜ ଏଇଟା କହୁଛନ୍ତି, ବସୁଦେବ ତୁମେ ଦୁଃଖ କରନି, ନ୍ୟୁନମ ହି ଅଦୃଷ୍ଟ ନିଷ୍ଟୟମ ଅଦୃଷ୍ଟ ପରମମ ଜନ ଅଦୃଷ୍ଟ ଆତ୍ମନସ୍ତତ୍ଵ ବେଦସନମୁହ୍ୟତି। ଏ ସଂସାରରେ ଜଣେ ଅଦୃଷ୍ଟ ଶକ୍ତି ରହିଛି, ସେ ସବୁକିଛି କଷ୍ଟ ସବୁକିଛି କଣ୍ଟ୍ରୋଲ କରୁଛନ୍ତି। ଭଗବାନ ଗୀତାରେ କେମିତି କହିଲେ, କ'ଣ ସେ ଶ୍ଳୋକ, ତାନି ଭୂତାନି ମଧ୍ୟ ତିଷ୍ଠତି ଅର୍ଜୁନ, ଆରମ୍ଭ କ'ଣ ଆରମ୍ଭ ଶ୍ଳୋକଟା କ'ଣ,
କା ପରିଦେବନା ସେ ତା ଆରମ୍ଭଟା କ'ଣ? ଅଦୃଷ୍ଟରୁ ଆମେ ଆସିଛେ, ଆରମ୍ଭଟା ଗୋଟେ ମନେ ପଡ଼ୁନି। ଅବ୍ୟକ୍ତାନି ଭୂତାନି ବ୍ୟକ୍ତ ମଧ୍ୟାହ୍ନି ଭାରତ, କେଉଁଠି ଥିଲେ ଆମେ? ଆପଣ ପୂର୍ବରୁ କେଉଁଠି ଥିଲେ? କି ହାତଟାକି କହିଲେ ଆଜ୍ଞା ମୁଁ ପୂର୍ବରୁ ଏଇଠି ଥିଲି, କହିପାରିବେ? ଅବ୍ୟକ୍ତରୁ ଆସିଛି, କେଉଁଠି ଆସିଛି ଆମେ ଜାଣିନେ। ବ୍ୟକ୍ତ ମଧ୍ୟାହ୍ନି ଭାରତ, ମଝିରେ ବ୍ୟକ୍ତ ହେଇଛେ, ପୁଣି କୁଆଡ଼େ ଯିବା? ଅବ୍ୟକ୍ତ ପୁଣି ଅବ୍ୟକ୍ତ, କେଉଁଠି ଯିବା ଆମେ ଜାଣିନେ, କେଉଁଠୁ ଆସିଛେ ଜାଣିନେ, ଖାଲି ମଝିଟା ଆଡ୍ରେସ୍ ଜଣା ଅଛି। ଆମେ ଏମିତିକା ଆମ ସ୍ଥିତି, ଅଦୃଷ୍ଟ ହାତରେ ଆମେ ଅଛେ। କ'ଣ ଆମେ ଆଜିକାଲି କାହାକୁ କହିପାରିବା? କାହାର ମୁଖକୁ ଆପଣ ବନ୍ଦ କରିବେ? ପ୍ରକୃତିର ନିୟମ, ଭଗବାନଙ୍କର ନିୟମ ତ କେହି ମାନିବା ପାଇଁ ଚାହାନ୍ତିନି। ତାଙ୍କର ସୃଷ୍ଟ ନିୟମରେ ସେ ଚାହୁଁଛନ୍ତି ଆମେ ଜଗତକୁ କଣ୍ଟ୍ରୋଲ କରିବୁ, ସୂର୍ଯ୍ୟକୁ କଣ୍ଟ୍ରୋଲ କରିବୁ, ଚନ୍ଦ୍ରକୁ କଣ୍ଟ୍ରୋଲ କରିବୁ, ବିଶ୍ୱକୁ କଣ୍ଟ୍ରୋଲ କରିବୁ, କୃଷ୍ଣକୁ କଣ୍ଟ୍ରୋଲ କରିବୁ, ଜଳକୁ କଣ୍ଟ୍ରୋଲ କରିବୁ, ଭୂମିକୁ କଣ୍ଟ୍ରୋଲ କରିବୁ, ମନୁଷ୍ୟର ଏଇ ଯେଉଁ ଚାହୁଁଛନ୍ତି ପ୍ରକୃତି ପ୍ରତି ପାଶବିକତାର ଅତ୍ୟାଚାର। କେତେ ସୁନ୍ଦର ଭଗବାନ ଏଇ ଯେଉଁ ଦେଖୁଛନ୍ତି କ'ଣ ଆପଣଙ୍କର ପାହାଡ଼, କେତେ ଏଠି କ'ଣ କେତେ ସୁନ୍ଦର ଗଛ ସବୁ ଥିବ। ବାଘ ମାନେ ରହୁନଥିଲେ? ପଚାରୁନାହାନ୍ତି ବାବାମାନଙ୍କୁ ଏଠି ବାଘ ନ ରହୁଥିଲେ ସବୁ? ବାଘ ହାତୀ ଆସନ୍ତି ନା ନାହିଁ? ନୟାଗଡ଼ର ହାତୀ ଆସନ୍ତି ନା ନାହିଁ? ପଶୁପକ୍ଷୀମାନେ ସ୍ୱରୂପ ପ୍ରକୃତି ସଜେଇକି ଭଗବାନ ରଖିଥିଲେ, ସବୁ ଖଣି କରି ଖୋଳିକି ସବୁ ଯେତେ ବିଶ୍ୱକୁ ଭଗବାନ ତଳେ ରଖିଥିଲେ, ବର୍ତ୍ତମାନ ସବୁ ବିଶ୍ୱକୁ ମଣିଷ ବାହାର କରୁଛି। ପେଟ୍ରୋଲିୟମ୍ କ'ଣ ସବୁ ତ ବିଶ୍ୱ ଖୋଳା ହେଉଛି, ଆଉ କ'ଣ କହିଲା ସେଥିରେ ବଞ୍ଚିବା? ଆରେ ଉପରେ ଭଗବାନ ରଖିଛନ୍ତି, ବିଶ୍ୱକୁ ତଳେ ରଖିଛନ୍ତି, ଉପରେ ଅମୃତ ରଖିଛନ୍ତି। ଭଗବାନ କହିଲେ ମାଟିକି ତୁମେ ଚାଷ କର, ଖାଅ। ପ୍ରକୃତିକୁ ନଷ୍ଟ କଲା ଭୋଗିବା ଆମେ ନା? ଅଦୃଷ୍ଟ, ମୁଁ ପ୍ରଭୁପାଦଙ୍କ ଇଂଲିଶ ପଢ଼ିଦେଉଛି, ଆପଣ ଖାଲି ଶୁଣିନେବେ, ମୁଁ ଆଉ ସେ ଶ୍ଳୋକ ବ୍ୟାଖ୍ୟା କରିବିନି। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଲେଖିକି ଆଣିଲି। ପ୍ରଭୁପାଦ ଇଂଲିଶରେ କ'ଣ ଲେଖିଛନ୍ତି ଖାଲି ଶୁଣନ୍ତି। ଏଭ୍ରି ମ୍ୟାନ୍ ଇଜ୍ ସଡନ୍ଲି କଣ୍ଟ୍ରୋଲ ବାଏ ହୁଇଚ୍ ଡିଟର୍ମିନ୍ସ ଦି ରେଜଲ୍ଟ ଅଫ୍ ୱାନ୍ସ ଫ୍ରୁଟ୍। ଏଭ୍ରି ମ୍ୟାନ୍ ଇଜ୍ ସଡନ୍ଲି କଣ୍ଟ୍ରୋଲ ବାଏ କାଢ଼ି ଦେଉଛି, ସେଟା ମୋର ଲେଖାଟା ଭୁଲ ଅଛି ବୋଧେ। କେତେ ନମ୍ବର ଶ୍ଳୋକ? 30 ନମ୍ବର ଶ୍ଳୋକ, 30। ଏଭ୍ରି ମ୍ୟାନ୍ ଇଜ୍ ସଡନ୍ଲି କଣ୍ଟ୍ରୋଲ ବାଇ ଦି ଡେଷ୍ଟିନି। ଅଦୃଷ୍ଟ ପ୍ରତ୍ୟେକ ବ୍ୟକ୍ତି ତାର ଡେଷ୍ଟିନି ଦ୍ୱାରା କଣ୍ଟ୍ରୋଲ, ଭାଗ୍ୟ। ଆପଣ ଚାଲାକ ହୁଅନ୍ତୁ, ହୁଣ୍ଡା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ବାବାଜୀ ହୁଅନ୍ତୁ, ଡେଷ୍ଟିନି ଅଛି। ଡେଷ୍ଟିନି କ'ଣ କୁହନ୍ତି ଓଡ଼ିଆରେ? କ'ଣ କୁହାଯାଏ? ଭାଗ୍ୟ କୁହନ୍ତି ନା? କପାଳ ଲିଖନ ମା ମାନେ ଏଇଟା ବୁଝେଇ ଦିଅନ୍ତି। ଆଜି ଝିଅର କିଛି ଆକ୍ସିଡେଣ୍ଟ ହେଇଗଲା, ଆଜି ବିଧବା ହେଇଗଲା, ତା ସ୍ୱାମୀ ଛାଡ଼ିଦେଲା, ମା ବୁଝେଇବ ଏତିକି, ଏଇଟା ସତ୍ୟ। ଡେଷ୍ଟିନି ଏଭ୍ରି ମ୍ୟାନ୍ ଇଜ୍ ସଡନ୍ଲି କଣ୍ଟ୍ରୋଲ ବାଇ ଡେଷ୍ଟିନି ନ୍ୟୁନ ଅଦୃଷ୍ଟ ନିଶ୍ଚୟ ପ୍ରଭୁପାଦ ଏମିତି ଇଂଲିଶରେ ସବୁ ଲେଖିଥିଲେ, ଭାଗବତଙ୍କୁ ଇଂଲିଶ ଲେଖିଛନ୍ତି। ହୁଇଚ୍ ଡିଟର୍ମାଇନ୍ସ ଦି ରେଜଲ୍ଟ ଅଫ୍ ୱାନ୍ସ ଫ୍ରୁଟିଭ୍ ଆକ୍ଟିଭିଟିଜ୍। ଏ ଯେଉଁ ଭାଗ୍ୟଟା ପୂର୍ବର ତାର କର୍ମ ହିସାବରେ ସବୁ ନିର୍ଦ୍ଧାରଣ କରାଇକି ରଖାହେଇଛି। ଆପଣ କେମିତି ସ୍ତ୍ରୀ ମିଳିବେ, କେମିତି ପୁତ୍ର ମିଳିବେ, କେମିତି କନ୍ୟା ମିଳିବେ, କେମିତି କ'ଣ ହେବ, ଦେଖନ୍ତୁ ଗୋଟେ ଘରୁ ଗୋଟେ ଭଲ ଜିନିଷ କରିକି ଭଲ, ଆପଣ ଗୋଟେ ଭଲରେ ବାହାରୁଥିବେ, ଗାଡ଼ି ଧରିକି ଯାଉ ଯାଉ ସାଙ୍ଗେ ସାଙ୍ଗେ ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଡ଼ ଭାଙ୍ଗିଲେ, ଆପଣ କ'ଣ ଆପଣଙ୍କ ପ୍ଲାନ୍ ଏଇଟା ହେଇଛି କିଛି ନା? ଭାଗ୍ୟ କଥା କ'ଣ କହିବେ? ହିରଣ୍ୟକଶିପୁ ପ୍ରବଚନ ଦେଇଛି, ସପ୍ତମ ସ୍କନ୍ଧରେ ପଢ଼ିନେବେ, ମା ବଢ଼ିଯିବା କଥା ମୁଁ କହୁନି। ଘରେ ସୁନା ରଖିଥିବେ କେଉଁଠି ଲକର୍ରେ, ସେ ଚୋରି ହେଇଯାଉଛି, ରାସ୍ତାରେ ଧାନ ପଡ଼ିଛି, ରାସ୍ତାରେ ଧାନ ପଡ଼ିଛି, ଦେଖୁନାହାନ୍ତି ଶସ୍ୟ ଗୁଡ଼ାକ ରାସ୍ତାରେ ପଡ଼ିଥିବ, ସେ କୁଆଡ଼େ ବର୍ଷା ହେଲା ବେଳକୁ ଗଛ ଉଠୁଛି ନା? ଘାସ ଗୁଡ଼ାକ ମଞ୍ଜି ସରକାର ତାକୁ ସଂରକ୍ଷଣ କରୁଛି, ଦେଖନ୍ତୁ ରାସ୍ତାରେ ପଡ଼ିଥିବା ଜିନିଷ ମିଳିବ, ଘରେ ଥିବା ଜିନିଷ ହଜିଯିବ ନା? ହଉନି, ଆପଣ ଘରେ ରଖିଥିବା ଜିନିଷ ନଷ୍ଟ ହୋଇଯିବ, କିନ୍ତୁ ରାସ୍ତାରେ ପଡ଼ିଥିବା ଜିନିଷ ମିଳିଯିବ। ଯେଉଁ ଡେଷ୍ଟିନି ଉପରେ ଡିପେଣ୍ଡ କରୁଛି, ଏଭ୍ରି ମ୍ୟାନ୍ ଇଜ୍ ସଡନ୍ଲି କଣ୍ଟ୍ରୋଲ ବାଇ ହିଜ୍ ଡେଷ୍ଟିନି। ଭାଗ୍ୟଟା ଆପଣଙ୍କ କର୍ମ ହିସାବରେ ନିର୍ଦ୍ଧାରଣ କରାଯାଇଛି, ଭାଗ୍ୟଟା କେହି ବଦଳେଇ ପାରିବନି। ଆମେ ବେଳେବେଳେ ବହୁତ ହିନ୍ଦୁ ଧର୍ମରେ, ଆମ ସନାତନ ଧର୍ମରେ ଆମର ଦେବାଦେବୀ ପୂଜା ବି ଦେଖନ୍ତୁ ଆଉ ନିଷ୍ଠାରେ ନାହିଁ, କାହିଁକି ଆମେ କ'ଣ ଆମେ ଭଗବାନ ପୂଜା କରୁଛେ? ଆମର ଯେମିତି ଅଛନ୍ତି କ'ଣ ଆପଣଙ୍କ ଦେଇ ଗୋପୀନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଦଶପଲ୍ଲାରେ କେମିତି ରାମଜୀ ଅଛନ୍ତି ନା? ସେଠି ରାମଜୀ ରଘୁନାଥ ମଠ ଅଛନ୍ତି, ସେ ରାଧାକୃଷ୍ଣ ଅଛନ୍ତି, କ'ଣ ତାଙ୍କ ନାମ ଭୁଲିଗଲେଣି? ରାଧାକୃଷ୍ଣ ମନ୍ଦିର ମୁଁ ଦଶପଲ୍ଲା ଭିତରକୁ ଗଲାବେଳକୁ ଡାହାଣ ସାଇଡ଼, ନା ରାଧାକୃଷ୍ଣଙ୍କର ମନ୍ଦିର, ତାଙ୍କ ନାମ ଭୁଲିଗଲେଣି, କେତେ ବଡ଼ ବଡ଼ ବିକ୍ରି ରାଜା କରିଛି ଦଶପଲ୍ଲା, ସେ ପୁଣି ଜଙ୍ଗଲ, ଆମେ ଛୋଟ ପିଲା ଶୁଣୁଛୁ ସେ ଦଶପଲ୍ଲା କହିବା ଜଙ୍ଗଲ ଜାଗା,
ସେ ବିଗ୍ର ଦେଖିଛନ୍ତି ଆପଣ କେବେ? ଆପଣଙ୍କ ଏରିଆରେ ଦେଖନ୍ତୁ, ଆପଣ ଦଶପଲ୍ଲା ମାର୍କେଟ୍ ଯାଉଛନ୍ତି, ଦେଖିନା ସେ ବିଗ୍ର ଦଶପଲ୍ଲା? ଆପଣ ଯେଉଁ କ'ଣ କହୁଛନ୍ତି ମହାବୀର ଛକ, ମହାବୀର ଛକ ନା ନା ମହାବୀର ଛକରେ ଭିତରକୁ ପଳେଇବେ, ଯେଉଁଟା ଇଆଡ଼କୁ ରାସ୍ତା, ଗଣିଆ ଆଡ଼କୁ ରାସ୍ତା, ଗଣିଆ ରାସ୍ତାରେ ରାଇଟ୍ ସାଇଡ଼୍ ଦେଖିବେ, ଯେଉଁଠୁ ବୋଲୁଛନ୍ତି ରାଇଟ୍ ସାଇଡ଼୍ ଦେଖିବେ, ସେ ବିଗ୍ରହ ଦେଖିଛନ୍ତି ଆପଣ ରାଜାତକୁ? ସିଏ ସେ ସମୟରେ କ'ଣ ଥିଲା, କେତେ କେତେ ବଡ଼ ରାଧାକୃଷ୍ଣ ସେ ରଖିଛନ୍ତି, କେତେ ଭଗବାନ ଭଲ କହୁଥିଲେ ସେମାନେ ଭାଗ୍ୟ। ଆମେ ଦେବାଦେବୀ ବର୍ତ୍ତମାନ ଦେବାଦେବୀଙ୍କ ପ୍ରତି ଭରସା ବି ଲୋକଙ୍କ ରହୁନି, କାରଣ ସେମାନେ ମୁଁ ପୂଜା କଲେ ଠାକୁରଙ୍କୁ ଏତେ ଡାକିଲେ ମାଆଙ୍କୁ କାହିଁ ମୋ ଭାଗ୍ୟ ବଦଳିଲାନି। ଆରେ ପୂଜାରେ ଭାଗ୍ୟ ବଦଳେନି, ପୂଜା ତୁମେ ଦେବାଦେବୀଙ୍କୁ କରୁଛ, ଅଲଗା ଯାହାକୁ ସବୁ ପୂଜା କରୁଛ, ପୂଜାର ଫଳ ଅଲଗା ମିଳିବ, କିନ୍ତୁ ଭାଗ୍ୟଟା ଯେଉଁଟା ସେଟା କାଟିପାରିବନି। କ'ଣ ବୁଝୁଛନ୍ତି? କ'ଣ ସେ ପୂଜା କରୁଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି, ଶିବ ମନ୍ଦିରକୁ ଯାଉଛନ୍ତି, ଆପଣ ଯାହା କରୁଛନ୍ତି ତାର ଫଳ ଅଛି, ଦେବାଦେବୀମାନେ ସେ ଫଳଟା ଦେବେ, କିନ୍ତୁ ଡେଷ୍ଟିନି ଯେଉଁଟା ଆପଣଙ୍କର ପୂର୍ବର କର୍ମ ଫଳଟା ଆପଣ ନିଜେ କ'ଣ ତାକୁ ଭୋଗିବାକୁ ପଡ଼ିବ, ସେଟା କାଟିବ କିଏ? ସେଟା ଜଣେ, ସେଟା ବିଷ୍ଣୁ କେବଳ କାଟିପାରିବେ, ସୁପ୍ରିମାସି ତାଙ୍କ ପାଖରେ ଅଛି। ଆଉ ଯେମିତି ଫାଶୀ ଅର୍ଡ଼ରଟା ହେଇଯାଇଛି, ଫାଶୀ ଅର୍ଡ଼ର ହେଇଗଲା ପରେ ତା କିଏ ଅଟକେଇ ପାରିବ? ସୁପ୍ରିମକୋର୍ଟ ଫାଶୀ ଅର୍ଡ଼ର ହେଲା, କିଏ ଅଟକେଇ ପାରିବ କୁହନ୍ତୁ? କେବଳ ଜଣଙ୍କ କତିରେ ଭିଟ ପାୱାର ଅଛି, ଆଉ କାହା ପାଖରେ ନାହିଁ, ପ୍ରଧାନମନ୍ତ୍ରୀ ପାଖରେ ରଖାଯାଏନି, ସେକେଣ୍ଡ ଡିସିସନ୍ ଜଜ୍ ବି ନେଇପାରିବେନି, ସେ କ'ଣ କେବଳ ଜଣଙ୍କୁ। ସେଭଳି ଆମମାନଙ୍କର ଅବସ୍ଥା ହେଉଛି, ଆମକୁ ଆଉ କେହି ରକ୍ଷା କରିପାରିବେନି, ପୂର୍ବର କର୍ମଫଳ ସେ ନିର୍ଦ୍ଧାରଣ କରାଯାଇଛି। ଆମେ ବର୍ତ୍ତମାନ ମୁଁ ହନୁମାନଙ୍କୁ ଏତେ ପୂଜା କଲି, ମୁଁ ଠାକୁରଙ୍କୁ ଏତେ ପୂଜା କଲି, ମୋର ତ ଆଉ କାହିଁ କିଛି ବଦଳୁ, ବଦଳିବ କ'ଣ ବାପା? କର୍ମଫଳ ଗୁଡ଼ାକ ଅଛି, କିନ୍ତୁ ପୂଜା ବ୍ୟର୍ଥ ଯିବନି, ବଦଳିବ ଏତେ କେବଳ କୃଷ୍ଣ ହିଁ ବଦଳେଇ ପାରିବେ। ସେଥିପାଇଁ ସେ କହିଲେ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମ୍ ଏକମ୍ ଶରଣମ୍ ବ୍ରଜ, ମୋର ଏକମାତ୍ର ଶରଣ ନିଅ। ଅର୍ଜୁନ ଯଦି କହି ମୁଁ ସବୁ ଶରଣ ନେବି, ମୋତେ କ'ଣ ଆପଣ ରକ୍ଷା କରିବି ପାପରୁ? କହିଲେ ମା ଆସୁଛ, ଚିନ୍ତା କରନା, ସେ ଦାୟିତ୍ୱ ମୋର, ମନୁଷ୍ୟ କଥା ଚିନ୍ତା କରିବା ଆବଶ୍ୟକ ନାହିଁ, ଦାୟିତ୍ୱ ଭଗବାନ ନେବେ, ଭଗବାନଙ୍କ ଶରଣ ଯିବା ଦରକାର, ଜଗନ୍ନାଥଙ୍କର ଶରଣ ଯିବା ଦରକାର, ସେ ଭଗବାନ। ଆମେ ଦେବାଦେବୀଙ୍କର ଉପାସନା କରିବା, ସବୁ କରିବା, ଶରଣ ଯିବା ଦରକାର ଭଗବାନଙ୍କର। ଇନ୍ ଦି ଅଦର ୱାର୍ଡ ୱାନ୍ ହାଜ୍ ଏ ସନ୍ ଅର୍ ଡଟର୍ ବିକଜ୍ ଅଫ୍ ଅନ୍ସିନ୍ ଡେଷ୍ଟିନି। ବେଳେବେଳେ ମୁଁ ଦେଖିଛି ସବୁ ଅଦୃଷ୍ଟ, ଏଇ ଅଦୃଷ୍ଟ ଯେଉଁ ଲେଖାଯାଏ ତାକୁ ଇଂଲିଶଟା, ୱାନ୍ ହାଭ୍ ଏ ସନ୍ ଅର୍ ଏ ଡଟର୍, କାହାର ଗୋଟେ ପୁଅଟେ ଥିବ, କାହାର ଗୋଟେ ଝିଅଟେ ଥିବ, ସେ କାହାର ଝିଅଟା ଗୋଟେ ହେଇଗଲା ତା ମୁଣ୍ଡ ଖରାପ, ମୋର କାହିଁକି ଝିଅଟା ହେଲା, ମୋର ପୁଅ ଦରକାର। ଆରେ ସମସ୍ତଙ୍କର ଯଦି ପୁଅ ଦରକାର, ତାହେଲେ ପୁଅଗୁଡ଼ା କ'ଣ ବିସ୍କନ ବାପା ବ୍ରହ୍ମଚାରୀ ହେବେ ନା କ'ଣ? ମୋତେ ସେ ଗୋଟେ ମାଆ ମୋତେ କହିଲା, ମୁଁ ତାକୁ ବୁଝେଇଲି, କିନ୍ତୁ ଭଲ ତୁମେ ଗୋଟେ କାମ କର, ସବୁ ମାଆ ମାନେ ଗୋଟେ ଭଗବାନ କୃଷ୍ଣଙ୍କୁ ଡାକି ପୂଜା ପୂଜା କରିକି ତୁମେ କୁହ କୃଷ୍ଣ ପ୍ରଭୁ ଆମକୁ ଖାଲି ପୁଅ ଦିଅନ୍ତୁ, ପୁଅ ଦେଲେ ଭଲ, ଆମ ଇସ୍କନ ମନ୍ଦିରଟା ଆଜ୍ଞା ଚାଲିବ, ଆମେ ବଡ଼ ହଇରାଣ ହେଉଛୁ, ବାବାଜୀ ଆଉ ପାଉନୁ, କ'ଣ କରିବୁ ନିଜେ, ଯେତେ କେତେ ବୁଢ଼ା ହେଲୁ ନା ଖଟି ଖଟିକି, ଆଉ ଝିଅ ତ ନ ରହିଲେ ସେ ବାହା ହେବେ ନା, ଯିବେ କୁଆଡ଼େ, ପଳେଇ ଆସିବା ବ୍ରହ୍ମଚାରୀ ହେବେ। ଆରେ ପ୍ରଭୁ ଜାଣିଛନ୍ତି ନା, ସିଏ ତାଙ୍କର ଜାଣିଛନ୍ତି, ମୋତେ କାହିଁକି ଝିଅ ମିଳିଲା, ସମସ୍ତେ ଝିଅ ଝିଅ ହେଲେ କିଏ ଖୁସି ହୁଏ କହିଲେ ଦେଖିବା, ବୁଝୁଛନ୍ତି କି? ଆଗରୁ ଏ ଗୋଟେ ଲୋକ ଖାଲି ପୁଅ ହେଇଗଲେ ଦୁଃଖ କରନ୍ତି, ମୁଁ କନ୍ୟାଦାନ କରିପାରିବିନି, ସେଥିପାଇଁ ପୁଣି ଝିଅକୁ ଗୋଟେ ଧର୍ମ ଝିଅ କରିକି ଆଣିକି ରଖ କନ୍ୟାଦାନ କରିବା, କନ୍ୟାଦାନ ନ କଲେ ଆଜିକାଲି କନ୍ୟାଦାନ କ'ଣ, ଝିଅ ଝିଅ ହେଲା ଗୋଟେ ହେଡ଼ାକ୍, ପୁଅଟା ହେବ, ପୁଅଟା ଦରକାର। ଭଗବାନ କାହାକୁ ପୁଅ ଦେବେ, କାହାକୁ ଝିଅ ଦେବେ, ସେ ତା'ଟା ତୁମ ଡେଷ୍ଟିନ ଆଲର୍ଟ ହେଇକି ରହିଛି, ଏଠି ଲେଖାଇଛନ୍ତି ନା, ଇନ୍ ଦି ଅଦର ୱାର୍ଡ ୱାନ୍ ହାଜ୍ ଟୁ ଏ ସନ୍ ଆର୍ ଡଟର୍ ବିକଜ୍ ଅଫ୍ ଅନ୍ସିନ୍ ଡେଷ୍ଟିନି। ବସୁଦେବ ନନ୍ଦ କହୁଛନ୍ତି, ଦେଖ କାହାର ପୁତ୍ର ହେବ, କାହାର କନ୍ୟା ହେବ, କିଛି କହିହେବନି, ଅଦୃଷ୍ଟ। ଏଣ୍ଡ ହ୍ୱେନ୍ ଦି ସନ୍ ଆର୍ ଡଟର୍ ଇଜ୍ ନୋ ଲଙ୍ଗର୍ ପ୍ରେଜେଣ୍ଟ, ଦେର୍ ଇଜ୍ ନୋ ଡ୍ୟୁ ଟୁ ଦି ଅନ୍ସିନ୍ ଡେଷ୍ଟିନି। କାହାର ପୁଅ ହେବ, କାହାର ଝିଅ ହେବ, ପୁଣି ସେ ପୁଅ ଝିଅ ବି ଏଠି ରହିବେନି, ସେ ପୁଅ ଚାଲିବ କେତେବେଳେ, ଝିଅ ଚାଲିଯିବ, କାରଣ ବସୁଦେବଙ୍କର କନ୍ୟାଟା ପଳେଇଗଲ ନା, ସେ ନନ୍ଦଙ୍କର କନ୍ୟା, ନନ୍ଦ କହୁଛନ୍ତି ତୁମର କନ୍ୟା ପଳେଇଗଲା, ଦେଖ କନ୍ୟାଟା ପାଇଥିଲ, ଛଅଟା ପୁଅ ଚାଲିଗଲେ, ଗୋଟେ କନ୍ୟା ଥିଲା ସିଏ ବି ଚାଲିଗଲା, କିନ୍ତୁ ଦୁଃଖ କର ନା, ଏଇଟା ସବୁ ଭାଗ୍ୟର କଥା, ବସୁଦେବ ସବୁ ଜାଣିଛନ୍ତି, ନନ୍ଦ ଏଇଟା କହୁଛନ୍ତି, ଏ ଆମ ପାଇଁ ସବୁ ଶିକ୍ଷା। ଭାଗ୍ୟକୁ ଭଗବାନ ବଦଳେଇ ପାରନ୍ତି, ଭାଗ୍ୟ ମନୁଷ୍ୟ ବଦଳେଇ ପାରେ ନା, ମନୁଷ୍ୟ କେବଳ ଉଦ୍ୟମ କରିପାରିବ। ଅଧିଷ୍ଠାନ ତଥା କର୍ତ୍ତା ଗରଣଂ ଚ ପୃଥକ୍ ବିଧା ବିବିଧ ଚ ପୃଥକ୍ ଚେଷ୍ଟା ଜୈବ ଦୈବ ଚୈବାର୍ଥ ପଞ୍ଚମମ୍। ଆପଣ ସବୁ ଟ୍ରାଏ କରିପାରନ୍ତି, ବେଷ୍ଟ ଆଫର୍ଟ କରିପାରନ୍ତି, କିନ୍ତୁ କଣ୍ଟ୍ରୋଲ ଇଜ୍ କୃଷ୍ଣ, ଦୈବ ରହିଛନ୍ତି ନା, ତ ଦୈବାତ୍ ପରମ ବଲମ୍। କେତେ ବଳବାନ, କେତେ ଜ୍ଞାନବାନ। ଏବେ ଗୋଟେ କେଉଁ ଗୋଟେ ପେପର ମୁଁ ଦେଖୁଥିଲି, ପେପର କେବେ ଦେଖୁଥିଲି, ମାସେ ଖଣ୍ଡେ ତଳେ ଦେଖୁଥିଲି, ସେ ପେପର ବାହାରିଥିଲା ତାର, ସେ ସବୁଠୁ ୟଙ୍ଗ ଡକ୍ଟର ସକ୍ସେସଫୁଲ, ମାନେ କ'ଣ କହୁଛ, ଅପରେସନରେ ସେ ପୁରା ସକ୍ସେସ ପାଇଛନ୍ତି, ଏତେ କମ୍ ଦିନ ଭିତରେ ଇଣ୍ଡିଆରେ ସବୁଠୁ ମାନେ ବେଶୀ ସିଏ କରିଛନ୍ତି କ'ଣ, କ୍ୟାନ୍ସର ଅପରେସନ, କିନ୍ତୁ ସେ କ୍ୟାନ୍ସରରେ ଗଲେ ୟଙ୍ଗ 30 ମାନେ 40 କେତେ,
ତାଙ୍କ ପେପର ପାଠ ମୁଁ ପଢ଼ିଥାଏ। ମୁଁ କ'ଣ ପେପର ପଢ଼ିଲେ କ'ଣ ଦେଖେ ନା କେଉଁଠୁ କ'ଣ ଖାଲି ଭଗବାନ ଆଚ୍ଛା ତା ନାଁରେ ତୁମେ ଗର୍ବରେ ବାହାର କରୁଛି ଏତେ ଅପରେସନ ଏତେ ଦିନରେ କରିଛି ଦେଖ ତାକୁ କ୍ୟାନସର ଚାଲିଗଲା ସିଏ କ୍ୟାନସର ଅପରେସନ କରିଥିବ ତାକୁ କ'ଣ କହିଥିବେ ଏ ଡକ୍ଟର ଭଳିଆ କେହି ଆଜ୍ଞା ଭଲ ଡକ୍ଟର ତାହେଲେ କାହାର ଶକ୍ତି କିଏ କାହାକୁ ଭଲ କରିଥିଲା ମୋତେ ଆନ୍ସର ଦିଅନ୍ତୁ ଆପଣ ଡେଷ୍ଟିନି ଭାଗ୍ୟ କପାଳରେ ଯାହା ଆଜ୍ଞା ଅଛି କପାଳ ବାଡ଼େଇଲେ ବି କ'ଣ ହବ କପାଳ ଯଦି ବାଡ଼େଇବାର ଅଛି ତାଙ୍କରି ଆଗରେ ବାଡ଼ ଆଉ କପାଳ ପିଟିଲେ କିଛି କାମ ନାହିଁ ସେହି ପିଟା ଯାଇଛି ତାଙ୍କରି ଆଗରେ ସେ ହିଁ ବଦଳେଇ ପାରିବ ଭାଗ୍ୟକୁ କାରଣ ବସୁଦେବଙ୍କୁ ସାନ୍ତ୍ୱନ ଦେବା ପାଇଁ ନନ୍ଦ ଏଭଳି କହୁଛନ୍ତି ଏତିକି କହି କହି ତୁମେ ପଳାଅ ଶୀଘ୍ର ଏଠି ରୁହନି ଏଠି ପୂର୍ବ ସେଥିପାଇଁ ଲେଖୁଛନ୍ତି ହ୍ୱେନ୍ ଦି ସନ୍ ଆଣ୍ଡ ଡଟର ହାଜ୍ ନୋ ଲଙ୍ଗର ପ୍ରେଜେଣ୍ଟ ଦେର୍ ଇଜ୍ ଦ୍ୟାଟ୍ ଇଜ୍ ଅଲସୋ ଡ୍ୟୁ ଟୁ ଅନ୍ସିନ୍ ଡେଷ୍ଟିନି ଆପଣ ଗୋଟେ ପୁଅଟା ଥିବ ଚାଲିଯିବ ଝିଅଟା ଥିବ ଦେଖିବ ଯୁବକ ଏବେ ଗୋଟେ ସେ ଭକ୍ତର ବା ପିଲାଟା ଆମର ଭଲ ପିଲାଟା ଥିଲା ସେ ବଡ଼ ପୁଅଟା ତା'ର ଜପ ଭୋଜନ କରୁଥିଲା ଚାଲିଗଲା ପୂର୍ବ ଆସିକି ବୁଝାଉଛନ୍ତି ପୂର୍ବ ଆଗେ ମାଆଙ୍କୁ ଟିକେ ବୁଝେଇଲେ ତାଙ୍କ ମନ ଭଲ ରହୁନି ତାଙ୍କ ପୁଅଟା ଚାଲିଗଲା ଯୁବକ ପୁଅଟା ଆରେ ଏଠି ମୃତ୍ୟୁ ଆଶ୍ଚର୍ଯ୍ୟ ନା ବଞ୍ଚିବା ଆଶ୍ଚର୍ଯ୍ୟ କେଉଁଟା ଆଶ୍ଚର୍ଯ୍ୟ କହିଲେ ଏଠି ଆଶ୍ଚର୍ଯ୍ୟ କେଉଁଟା ବଞ୍ଚିବାଟା ଆଶ୍ଚର୍ଯ୍ୟ ନା ମରିବାଟା ଆଶ୍ଚର୍ଯ୍ୟ ଏତେ ଦିନ ବଞ୍ଚିଗଲେ ଆଜ୍ଞା ନିଶ୍ୱାସକୁ ବିଶ୍ୱାସ ନାହିଁ ଏତିକି ଦିନ ବଞ୍ଚିଗଲେ ଏଇଟା ଆଶ୍ଚର୍ଯ୍ୟ ମରିବାଟା ଆଶ୍ଚର୍ଯ୍ୟ ମରିବା ପାଇଁ ବା ଆଶ୍ଚର୍ଯ୍ୟ ଏଇଟା ମର୍ତ୍ୟ ଜଗତ ବଞ୍ଚିଗଲେ ଏତେ ଦିନ ଆଶ୍ଚର୍ଯ୍ୟ ମୃତ୍ୟୁର କ'ଣ ମୃତ୍ୟୁଟା ଆମ ପକେଟରେ ଅଛି ବର୍ତ୍ତମାନ ମୃତ୍ୟୁଟା ପକେଟରେ ରଖିଛନ୍ତି ଏ ଦେଖୁନ ପେପର ବାହାରୁଛି ଗୋଟେ ମୋବାଇଲ ଚାର୍ଜ କରୁ କରୁ ମୋବାଇଲ ଫାଟିଲା ମରିଗଲେଣି ଗାଡ଼ି ଯାଉ ଗାଡ଼ିରେ ଆକ୍ସିଡେଣ୍ଟ ଫ୍ଲାଇଟ୍ରେ ଗଲେ ଆ ମୃତ୍ୟୁଟାକୁ ପକେଟରେ ପୁରେଇକି ବୁଲୁଛେ ଆମେ କୋଳି ଯୁଗରେ ଆଗରୁ ହେଲା ଟିକେ ଦୂରରେ ରହୁଥିଲା ମୃତ୍ୟୁ ଶକଡ଼ ଗାଡ଼ିରେ ଯାଉଥିଲା ନା ଗୋଡ଼ ଫୋଡ଼ ଭାଙ୍ଗୁଥିଲା କରେଣ୍ଟ ନଥିଲା ସକ୍ ମାରୁନଥିଲା ବର୍ତ୍ତମାନ ତୁମେ ସେ ପ୍ଲକ୍ ଗେଞ୍ଜିକି ବା ପ୍ଲକ୍ଟା ଗେଞ୍ଜିକି ଶୋଉଛନ୍ତି ସେଇଠି ଗୋଟେ କେଉଁଠି କେଉଁଠି ଗୋଟେ ଦେଖିଥିଲି ଶୀତ ଦିନ ମୁଁ ଜାଣିଛି ଆଗରୁ ସବୁ ଯାଉଥିଲି ଜଳେଶ୍ୱରୀ ଏରିଆ ତ ପ୍ରବଚନ କରିବା ପାଇଁ ଜାଣିନା ବହୁତ ପ୍ରବଚନ ହୁଏ ମଲ ବଢ଼ିଗଲା ହଠାତ୍ କ'ଣ ଦେଖନ୍ତୁ ଭାଗ୍ୟ କେମିତିକା ମଣିଷ କ'ଣ ଭାଗ୍ୟ କ'ଣ ଟ୍ରାକ୍ଟର ଗୁଡ଼ାକ ଆଜ୍ଞା ଧାନ ମଡ଼େଇଲା ବେଳେ ଆଉ ଚାଷ କଲାବେଳେ ଦେଖନ୍ତୁ ଚାଷୀକି ହଇରାଣ ଜଗିବେ ଟ୍ରାକ୍ଟର ବାଲା କହିଲେ ଭାଇ ଆ ମୋତେ ମଡ଼େଇଦେ ମୁଁ ସେ ତାର ଧାନକୁ ଖଳାରେ ଖେଳେଇ ଦେଇଛି ଖଳାରେ ଖେଳେଇ ଦିଅନ୍ତିନି କି ଖଳାରେ ଯେଉଁଟା ଧାନ ଖଳାରେ ଖେଳେଇ ଦେଇଛି ଟ୍ରାକ୍ଟର ଆସିକି ମଡ଼େଇବ ଟ୍ରାକ୍ଟର ବାଲା କହି ଦେଖ ମୋର ତୁମେ ମୋ ପଛରେ ଲାଗୁଛୁ ମୁଁ ରାତି 2:30ରେ ଯିବି ତାର ଡାକ ମାରି ତୁ ଥିବୁ ଥିବୁ ନହେଲେ ମୁଁ ପଳେଇଯିବି ଅଲଗା ଗାଡ଼ି ମୋତେ ଆଉ ତୁମେ ହଇରାଣ କରିବୁ ସେ କହିଲା 2:30ରେ ମୁଁ କୁଆଡ଼େ ଶୋଇଯିବି ଘର ଭିତରେ କିଏ ଅସୁବିଧା ହେବ କ'ଣ ହେବ ସେ ତାର କ'ଣ କଲା ସିଧା ଶୀତ ହେଉଛି ନା ସେ ଧାନ ଭିତରେ ଶୋଇଲା ଦେଖନ୍ତୁ ଭାଗ୍ୟ କେମିତିକା ଟ୍ରାକ୍ଟର ତାର ଆସିଲା ଦି ଜଣ ରାକ ମାରିଲା କହିଲା ଶୁଣିଲାନି କିଛି କହିଲା ତାହେଲେ ଅଛି ମୁଁ ପଳେଇଯିବି ତୁମର ଘଣ୍ଟାରେ ଦେଖିଦେବି ତାକୁ କହିଦେବି ଏତିକି ଧାନ ଏତିକି ହବ ସେ ତାର ମଡ଼େଇ ଦେଇକି ଦିତନ ମଡ଼େଇ ଦେଲା ପରେ ତାର ବ୍ଲଡ଼ ବାହାରିଲା ଏଠି କ'ଣ କିରି ଦେଖିଲ ଶେଷ ମୁଁ ସେତେବେଳେ ସେ ଏରିଆରେ ପ୍ରବଚନ ଦେଉଥିଲି ଆଉ ଗୋଟେ ଜାଗାରେ ସେଠି ପ୍ରବଚନ ଚାଲିଛି ସେଠି ପୋଡ଼ା ଚାଲିଛି ମାନେ ଏଠି ପୋଡ଼ା କ'ଣ ହେଉଛି ରେ ନଦୀ କୂଳରେ ସେଠି ପ୍ରବଚନ ହେଉଥାଏ ସେ ନଡ଼ିଆ ଗଛ କାଟିବାର ଏକ୍ସପର୍ଟ ତାର ନଡ଼ିଆ ଗଛ କାଟିବାର ରେକର୍ଡ ହେଉଛି ଯେତେ ଡେଙ୍ଗା ଡେଙ୍ଗା ନଡ଼ିଆ ଗଛ କାଟିବ ସେ ଲୋକ ସେଠି ଆମର ଭାଗବତ କଥା ହେଉଛି ମୁଁ ଦେଖୁଥାଏ ତା ଭଳିଆ କି ନଡ଼ିଆ ଗଛ ସେ ନଡ଼ିଆ ଗଛରୁ ଖସିଲା ଚାଲିଲା ତା ଜୀବନ ସାରା ସେ ନଡ଼ିଆ ଗଛ କାଟିକି ରେକର୍ଡ ପାଇଥିଲା ସେଇଠି ଚାଲିଲା ଏହି ଜଗତର ଅଦୃଷ୍ଟ ଅନସିନ୍ ଡେନ୍ଷ୍ଟିନି ଅଦୃଷ୍ଟ ଶକ୍ତି ଟଙ୍କାକୁ ଦେଖୁଛେ ସୁଖକୁ ଦେଖୁଛେ ସଂସାର ସବୁ ଦେଖିପାରୁଛେ କିନ୍ତୁ ଯାହା କଣ୍ଟ୍ରୋଲରେ ଆମେ ରହିଛେ ତାକୁ ଦେଖିପାରୁନି ଏ ହେଲା ଦୁଃଖ ତକେ ଦେଖିପାରୁନା ସେ ଭଗବାନ ଆମେ କଣ୍ଟ୍ରୋଲ କରୁଛନ୍ତି ଏଇ ମନକୁ ପାଗଳା କରିଦେବେ ଏଇ ମନକୁ ଶାନ୍ତ କରିଦେବେ ଏଇ ମନକୁ ପାଗଳା କରିଦେବେ ଆଜି ସାଧୁ କହିଛନ୍ତି କାଲି ଭିକାରୀ କରି ଛାଡ଼ିଦେବେ ରାସ୍ତାରେ ରାଜାକୁ ଆଜି କରିଦେବେ ପ୍ରଜା କରିଦେବେ ପ୍ରଜାକୁ ରାଜା କରିଦେବେ ଆ ସତାନ ମିଛା ଆଜ୍ଞା ଆସିବ ଅଦୃଷ୍ଟ ଶକ୍ତି ଆଉ ଏଇ ଯେଉଁ କାଶିଆ କପିଳା ଗପ ଶୁଣୁନାହାନ୍ତି ନା ଜଗନ୍ନାଥଙ୍କର ଯେଉଁ କପିଳେନ୍ଦ୍ର ଦେବେ ହେଲେ କ'ଣ ହେଲେ ଗାଈ ଚରୁଥିଲେ ନା କାଶିଆ କପିଳା ଦୁଇ ଜଣ ଗାଈ ଚରାନ୍ତି ନା ଆଉ ତ ପଢ଼ିଥିଲେ ବହିର ମୁଁ ଆଉ ଜାଣିଛି ଯେତିକି ସେତିକି କହୁଛି ମୁଁ ଆଉ ଅଧିକା ଆପଣମାନେ ସବୁ ଭଲ ଶୁଣୁଥିବେ ଆଜିକାଲି ତ ସବୁ ଭଲ ବ୍ୟାଖ୍ୟା କରି କହୁଛନ୍ତି ଦୁଇ ଜଣ ଗାଈ ସହିତ କପିଳା ଶୋଇଛି କାଶିଆ ଯାଇଛି ଗାଈ ଗୁଡ଼ାକ ଇଏ କରିବା ପାଇଁ ଗାଈ ଗୁଡ଼ିକି ଆଣିଲା ବେଳକୁ କପିଳା ମୁଣ୍ଡରେ ଗୋଟେ ସର୍ପ ଏମିତି ରହିଛି ଇଏ ଦେଖିଲେ ଇଏ ତ ଆସିଲା ବେଳକୁ ସପଟା ତାର ପଳେଇଗଲା ଆଉ ସେ ସମୟରେ ଦେଖିଲା ବେଳକୁ ଜଣେ ରାଜାଙ୍କର ରାଜା ପ୍ରଥା ଆମର ରାଜା ଦରକାର କେଉଁଠି ଗଜପତିଙ୍କର ସେଣେ ଭୁବନେଶ୍ୱର ଦେବଙ୍କର ସେଣେ ସେ ଅଧିକା ପଡ଼ୁଛନ୍ତି ପୁରୋହିତ ଆମ ରାଜା ନହେଲେ ଜଗନ୍ନାଥଙ୍କ ସେବା କେମିତି ଚାଲିବ
କିଏ ରାଜା ହବ ୟାପରେ? ଆଏ ତ କପିଳା ଆସିକି ଦେଖିଲା କହିଲା, କିରେ କାଶିଆ ତୁ ରାଜା ହବୁରେ, ସରି କାଶିଆ ଆସିକି କହିଲେ କପିଳା ତୁ ରାଜା ହବୁରେ, ନା ମୁଁ ମାଆ କଥା ଶୁଣିଛି ଯାହା ମୁଣ୍ଡରେ ସର୍ପ ଏଭଳି ପଣା ଟେକିକି ରୁହନ୍ତି, ଛତ୍ର ଟେକିକି ରହିଲେ ଆଉ ରାଜା କିଏ ହବ ଆପଣ କହିପାରିବେ? ଆଗରୁ ରାଜା ଯେଉଁ କିଏ କରିବେ, ଯଦି ରାଜାଙ୍କର ପାଞ୍ଚଟା ପୁଅ ଥିବ, ରାଜା କାହାକୁ ଯୁବରାଜ ପଦରେ ଅଧିଷ୍ଠିତ କରିବେ? ରାଜା କହିପାରିବେନି, କିଏ କହିବ? ଦେଖନ୍ତୁ ଆଜ୍ଞା, ମଣିଷ କହୁଛି ଭାରି ବୁଦ୍ଧିମାନ, ପଶୁପକ୍ଷୀମାନଙ୍କଠୁ ବୁଦ୍ଧି କାହାର ଅଧିକାର ନାହିଁ। ମଣିଷ ଯେଉଁ ବିଜ୍ଞାନ କରିଦେଇ କହୁଛି ଗର୍ବ, ତୁମେ ଯେଉଁ ଅବିଜ୍ଞାନ ତିଆରି କରିଛ ସବୁ ପଶୁପକ୍ଷୀମାନଙ୍କର ସେ ବିଜ୍ଞାନ ଅଛି। ତୁମେ ଫ୍ଲାଇଟ୍ ତିଆରି କରିଛ ନା, ମଶା ଭଳିଆ ଫ୍ଲାଇଟ୍ ଗୋଟେ ତିଆରି କଲ, ମଶା ତାର ସେଇଠି ଲ୍ୟାଣ୍ଡିଂ କରିବ, ସେଇଠି ବୁଲି ଆସିବ, ସେଇଠି ବ୍ଲଡ଼ ପିଇ ଦେଇକି ତାର ଚାଲିଲା, ତାର ପାଇଁ କିଛି ଦରକାର ନାହିଁ। ଦେଖ ନା ମଶାର ଲ୍ୟାଣ୍ଡିଂ କେମିତିକା, ସେଇଠି ଘୁଁ ଘୁଁ ସେଇଠି ବୁଲି ପଡ଼ିବ, ବୁଲି ପଡ଼ି ତ ଗୋଟେ ତଳେ ପଶିଯିବ, ମୁଣ୍ଡ ବଡ଼ ବାହାରି ଆସିବ, ତ ତାର ପାଇଲଟ ଫାଇଲଟ କିଛି ଦରକାର ନାହିଁ। ତୁମେ କ'ଣ ବହୁତ ଗର୍ବ କରୁଛ? ମୁଁ ତ କିଛି ଗୋଟେ ମୋତେ ଲାଗେନି, ଏ ଘୁଁ ଘାଁ ଘୁଁ ଘାଁ ହଉଥିବ, ମୁଁ ସେ ବସିଥିଲି ଫ୍ଲାଇଟ୍ରେ, ଗୋଟେ କାହାକୁ କହୁଥିଲି, ମୁଁ କହିଲେ ଏଇ ଦେଖିଲୁ କେତେ ପେଟ୍ରୋଲ ପଡ଼ୁଛି ଘଣ୍ଟାକୁ? ସେ ମୋତେ କହିଲା ଗୋଟେ ମିନିଟ୍ରେ କେତେ କେତେ 140 କ'ଣ ବାହାର କରି ମୋତେ ଗୁଗୁଲ୍ ଦେଖେଇଲା, ମୋ ମୁଣ୍ଡ ଖରାପ ହେଇଗଲା। 1400 liter ନା କ'ଣ କହିଲା ସିଏ ଯାଉଛି, ମାନେ ଗୋଟେ 2 minute ନା କି କ'ଣ, ଏମିତି 5 minute ଏମିତି ସିଏ ତାର ଷ୍ଟାର୍ଟ ହେଇକି ଥରେ ବନ୍ଦ ହେଲା ବେଳକୁ ତାର କେତେ 600 liter ଡିଜେଲ ଖାଇଗଲାଣି, ବାୟୁମଣ୍ଡଳ ପ୍ରଦୂଷଣ ହେଇଗଲାଣି। ଭଗବାନ ଯେତିକି ତିଆରି କରୁଛନ୍ତି, ପକ୍ଷୀମାନେ ଉଡ଼ୁଛନ୍ତି ନା ନାହିଁ, ତାଙ୍କର କ'ଣ ପଲ୍ୟୁସନ୍ କରୁଛନ୍ତି କହିଲେ? ଆମର ମଣିଷ କହୁଛି ମୁଁ କେବଳ ଆମେ କେବଳ ବିଜ୍ଞାନ ଜାଣିଛୁ, ଆମେ ସବୁ ତିଆରି କରିଦେଉଛୁ, ନାହିଁ କିଛି ଭଗବାନଙ୍କର ସବୁ ଶକ୍ତି ରହିଛି। ପାରା ମାନେ ପାରା ପଠାଉଥିଲା, ମନେ ଅଛି ନା ଚିଠି ସବୁ, ଚିଠି ଗୁଡ଼ା ଯେଉଁ ପଠାଉଥିଲା ପୋଲିସ ଷ୍ଟେସନ କାହା ଦ୍ୱାରା? ପାରା ଦ୍ୱାରା, ପାରା ଗୋଡ଼ରେ ବନ୍ଧା ହେଇକି ତାର ଆଡ୍ରେସ୍ ଦେଇ ପାରା ନେଇକି ପହଞ୍ଚୁଥିଲା ସେଠି। ତୁମର କ'ଣ DHL କୋରିଅର, 5-10 ଲୋକ ରହିବେ, ତାକୁ ବୁହା ବୁହି କରି ତାକୁ ପ୍ୟାକିଂ ମାର, ତାକୁ ମାର, ତାକୁ ମାର, ଆମ କୋରିଅର ସେଠି ଥିଲା। ଆମେ ବର୍ତ୍ତମାନ ଯୁଗ ବଦଳିଗଲା, ତୁମେ ତୁମର ସବୁ ବଦଳଉଛ, କିନ୍ତୁ ତୁମେ ଭାବନି ଯେ ଏଇଟା ପ୍ରଭୁଙ୍କ ସୃଷ୍ଟିରେ ନଥିଲା, ଥିଲା ତୁମର ଯନ୍ତ୍ରଶକ୍ତିର ବଳ ଥିଲା, ମନ୍ତ୍ରଶକ୍ତିର ବି ବଳ ଅଛି, ନାହିଁ ମନ୍ତ୍ରଶକ୍ତି ଏବେ ମନ୍ତ୍ରଶକ୍ତିର ବଳ ଅଛି। ତୁମେ ବହୁ ଯନ୍ତ୍ର ତିଆରି କରିଛ, ତୁମ ଯନ୍ତ୍ର ଦ୍ୱାରା ଗୋଟିଏ ମଣିଷ ତିଆରି କରିପାରିବ? ଗୋଟିଏ ଯେତେ ଯନ୍ତ୍ର ବୈଜ୍ଞାନିକ ତିଆରି କରିଛନ୍ତି, ଯେତେ ମୋବାଇଲ, ଯେତେ ଟେକ୍ନୋଲୋଜି, ଯେତେ ଇଣ୍ଟରନେଟ୍, ଗୋଟିଏ ଲୋକର ମଧ୍ୟ ଛଡ଼ାନ୍ତୁ, ଗୋଟିଏ ଲୋକର ମଧ୍ୟ ଛଡ଼ାନ୍ତୁ ମନ୍ତ୍ରଶକ୍ତି ଦେଖିବେ। ଏବେ ବି ଦେଖନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଆମେ ଜପ କରୁଛୁ, ପଚାରନ୍ତୁ ଯେଉଁମାନେ ସବୁ ଦେଖିବା ନେଇଛନ୍ତି, ଯେଉଁ ତାଙ୍କର ଆଗରୁ କ'ଣ ଖାଉଥିଲେ, ଗୁଟକା ପାନ, କିଏ ମଦ ପିଉଥିଲା, କିଏ କ'ଣ, ସବୁ ଛଡ଼େଇ ଦେଉଛୁ। ତୁମର ଯନ୍ତ୍ରଶକ୍ତି ଥିଲା, ଯନ୍ତ୍ରଶକ୍ତି ଅର୍ଥ ଦେଇପାରିବ, ଜୀବନ ଦେଇପାରିବନି, ମନ୍ତ୍ରଶକ୍ତି ସବୁ ଦେଇପାରିବ, ଅର୍ଥ ଦେବ, ଜୀବନ ଦେବ, ସବୁ ଦେବ। ଏବେ ମନ୍ତ୍ରଶକ୍ତି ଅଛି, ଜଣେ ବିଦେଶୀମାନେ କେବେ ବାପା ମାଙ୍କୁ ଭଲ ପାଇନାହାନ୍ତି, ସେ କୃଷ୍ଣଙ୍କୁ ଭଲ ପାଇନାହାନ୍ତି, ବିଦେଶୀମାନେ ପୁଣି ଲଣ୍ଡା ହେବେ, ସେ ତିଳକ ଲଗେଇବେ, ସେ ହରେ କୃଷ୍ଣ ଜପିବେ, ମନ୍ତ୍ରଶକ୍ତି। ତୁମେ ମନ୍ତ୍ରଶକ୍ତି ତିଆରି କଲେ ଆମର ମନ୍ତ୍ରଶକ୍ତି ଅଛି, କେହି ଦାସାବରୀ ଭଳିଆ ଭକ୍ତ ନହେଇପାରନ୍ତି, ସୁଦାମ ଭଳିଆ ଭକ୍ତ ନହେଇପାରନ୍ତି, କିନ୍ତୁ ଗୋଟେ ମଧ୍ୟପୁର ତ ସେ ଆଜି ଗୋଟେ ସଭ୍ୟମାନ ହେଇପାରୁଛି ନା, ଏଇଟା କାର ବିଜ୍ଞାନର କୌଶଳ, ଏଇଟା ଜ୍ଞାନୀମାନଙ୍କର କୌଶଳ, ଏଇଟା ମନ୍ତ୍ରଶକ୍ତିର କୌଶଳ। ଲକ୍ଷ ଲକ୍ଷ ମୁଁ ଆପଣଙ୍କୁ ଉଦାହରଣ ଦେବି, ଲକ୍ଷ ଲକ୍ଷ ଆମର ବର୍ତ୍ତମାନ ଶିକ୍ଷିତ ସବୁ IIT ଷ୍ଟୁଡେଣ୍ଟ, ସେମାନେ କ'ଣ ହେଇଥାନ୍ତେ ଅବସ୍ଥା, ସବୁ ସମ ଦେଖାଇଥାନ୍ତେ ନା କ'ଣ ହେଇଥାନ୍ତେ, ଖାଉଥିଲେ ହଷ୍ଟେଲରେ ସବୁ ସେଭଳିଆ ଅବସ୍ଥାରେ ଥିଲେ ସବୁ। ଏ ମନ୍ତ୍ରଶକ୍ତି ହରେ କୃଷ୍ଣ ଜପ କରିକି ସବୁ ତାଙ୍କ ଜୀବନ ବଦଳି ଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ମନ୍ତ୍ରଶକ୍ତି। ସେ କପିଳା ଅଦୃଶ୍ୟ ଶକ୍ତି ନା, ଭଗବାନଙ୍କ ହାତରେ ସେ ଚାହିଁବ ସବୁ କରିପାରିବେ ଆଉ। ଆସ ତ ରାଜା ଖୋଜାଯାଉଛି, ଜଗନ୍ନାଥ ସ୍ୱପ୍ନ ଦେଲେ ଆଉ, କହିବେ କାଲି 2 ପିଲା କପିଳା ଯେତେବେଳେ ସରି କାଶିଆ ଦେଲେ କହିଲେ କପିଳାକୁ ତୁ ରାଜା ହବୁ, କପିଳା କହିଲା ମୁଁ ଯଦି ରାଜା ହେବି, ଏଇ କଥା କହୁଥିଲି ନା, ରାଜା କିଏ ହବ କିଏ ଜାଣିବ, ଭୁଲି ଯାଇଥିଲେ ସେ ପଏଣ୍ଟଟା, କିଏ ଜାଣିବ, ହସ୍ତି ଜାଣିବ, ଆଉ କିଏ ଜାଣିପାରିବ? ଭଗବାନଙ୍କୁ ପୂଜା କରାହବ, ହସ୍ତିକୁ ହସ୍ତି ମୁଣ୍ଡରେ, ହସ୍ତିର ଶୁଣ୍ଢରେ କଳସ ଦିଆହବ, ପୁଅମାନଙ୍କୁ ଠିଆ କରିଦିଆ ହବ। ରାଜା ଡିସାଇଡ଼୍ କରିପାରିବେନି, ପୁରୋହିତ ଡିସାଇଡ଼୍ କରିପାରିବେନି, ସେ ଯାହା ମୁଣ୍ଡରେ ରଖିବ କୁହନ୍ତି ନା, ହସ୍ତି ତ ସୁନା କଳସୀ ଢାଳିଲା ତା ମୁଣ୍ଡରେ, ଓଡ଼ିଆରେ ଯେଉଁ ତା ପଦଟା କ'ଣ, ତା ଅର୍ଥଟା ହେଉଛି ଏଇଆ, ଭଗବାନ ତା ମଧ୍ୟରେ ଯୋଡ଼େଇ ଦିଅନ୍ତି। ଆମ ଶକ୍ତିକୁ ଆମେ ବିଶ୍ୱାସ କରିପାରିବେ, ଆମ ପଛରେ ଏକ ଅଦୃଷ୍ଟ ଶକ୍ତି ରହିଛି, ଭାଗ୍ୟ, ସେ ଭାଗ୍ୟର ବିଧାତା ହେଉଛନ୍ତି କିଏ, ଭଗବାନ।
ଭାଗ୍ୟର ବିଧାତା ନା ସିଏ, ତୁମେ ପଢ଼ୁଛୁ ବା ଏଇ ଯେଉଁ କ'ଣ ଅଗଷ୍ଟ ପନ୍ଦର ପଢ଼ୁନ ଜାନୁଆରୀ ଛବିଶରେ ନା ଅଗଷ୍ଟ ପନ୍ଦର ନା ପଢ଼ନ୍ତି କ'ଣ କ'ଣ ଆରମ୍ଭଟା ଭାରତ ଭାଗ୍ୟ ବିଧାତା ଆରମ୍ଭ କ'ଣ ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତ ଜନଗଣ ମନ ଯେତେ ଜନଗଣ ଅଛନ୍ତି ତାଙ୍କର ମନର ଅଧିନାୟକ କିଏ ଭାରତ ଭାରତ ଭାଗ୍ୟ ବିଧାତା ଲୋକ ହେଉଛନ୍ତି ଏଇଟା ଭାରତବର୍ଷ ଆରେ କୃଷ୍ଣ ସବୁ ମନର କିଏ ସବୁ ମନର ଅଧିନାୟକ ଇନ୍ଦ୍ରାଣ ମନସ୍ୟାସ୍ମି ଇନ୍ଦ୍ରମାନଙ୍କ ଭିତରେ ମୁଁ ହେଉଛି ମନ ଜନଗଣ ମନ ଅଧିନାୟକ ମନର ଅଧିନାୟକ ସିଏ ଜୟ ହେ ଆପଣଙ୍କର ଜୟ ହଉ କିଏ ଭାରତ ଭାଗ୍ୟ ବିଧାତା ଭାରତର ଆପଣ ଭାଗ୍ୟ ବିଧାତା ତାପରେ ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ ଉତ୍କଳ ବଙ୍ଗ ତାପରେ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉତ୍କଳ ଜଳଧି ତରଙ୍ଗ ତବ ଶୁଭ ନାମେ ତବ କିଏ ଇଏ କିଏ କା ଶୁଭ ନାମ ଜାଗନ୍ତି ତବ ଶୁଭ ନାମ ଜାଗେ ତବ ଶୁଭ ଆଶିଷ ମାଗେ ଗାଏ ତବ ଜୟ ଗାଥା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ କିଏ ଲେଖିଥିଲେ ରବୀନ୍ଦ୍ର ତାଙ୍କୁ ନୋବେଲ ଆୱାର୍ଡ ଦିଆହେଇଥିଲା ଏଥିପାଇଁ ଭଗବାନଙ୍କୁ ଜାଣି ନୋବେଲ ଆୱାର୍ଡ ଦିଆହେଇଥିଲା ତାଙ୍କ ରାଇଟିଂରେ ଭଗବାନ ଆଜି ଲୋକ ସେଇଟାକୁ ପତାକା ଉଡ଼ାଉଛନ୍ତି କିନ୍ତୁ ଭଗବାନ ନାହିଁ ସେଠନ୍ତି ପତାକା ଉଡ଼ାଉଛନ୍ତି କିନ୍ତୁ କାହାକୁ ପ୍ରାର୍ଥନା କରାଯାଉଛି ଭାରତର ଅଧିନାୟକ ରାମ କୃଷ୍ଣ ଯାହାଙ୍କ ନାମରେ ସମସ୍ତେ ଜାଗରଣ ହୁଅନ୍ତି ସେ ନାମର ପ୍ରଚାର ଆମେ କରୁଛୁ ଆମେ କ'ଣ ଆମ ନିଜର ପ୍ରଚାର କରୁଛୁ ନା କାହାର ପ୍ରଚାର କରୁଛୁ ଏ ଭାରତର ଯିଏ ଅଧିନାୟକ ରାମ କୃଷ୍ଣ ତାଙ୍କର କୀର୍ତ୍ତି ରହୁ ସେ ମନର ଅଧିନାୟକ ସେ ମନକୁ ସୁଖ ଦେବେ ତାଙ୍କର ଭଜନ କରନ୍ତୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ ଏ ଅଦୃଷ୍ଟ ଶକ୍ତି ଯେଉଁ ରହିଛନ୍ତି ପୁତ୍ରକୁ ଆଜି ଦେଉଛନ୍ତି କନ୍ୟାକୁ ନେଇଯାଉଛନ୍ତି କନ୍ୟାକୁ ଦେଉଛନ୍ତି ପୁତ୍ରକୁ ନେଇଯାଉଛନ୍ତି ସ୍ୱାମୀକୁ ଦେଉଛନ୍ତି ସ୍ୱାମୀକୁ ନେଇଯାଉଛନ୍ତି କି ଦୁଃଖ କର ନା ନନ୍ଦ ମହାରାଜ ବୁଝେଇ ଦେଇକି କହିଲେ ତୁମେ ଶୀଘ୍ର ପଳାଅ ମୋତେ କାହିଁକି ଲାଗୁଛି ସରି ନନ୍ଦ ମହାରାଜଟା କହିସାରିଲା ପରେ ବସୁଦେବ କହିଲେ ନନ୍ଦ ବସୁଦେବ ଭଗବାନଙ୍କର ବସୁଦେବ ଯେତେବେଳେ ବସୁଦେବଙ୍କର ଗୋଟେ ନାଁ ହେଉଛି ଆନଙ୍କ ଦୁନ୍ଦୁଇ ସେତେବେଳେ ଜନ୍ମ ହୋଇଥିଲେ ଦେବତାମାନେ ସବୁ ବାଧ୍ୟ ବୁଝେଇଥିଲେ କାରଣ ଇଏ ହିଁ ଭଗବାନଙ୍କର ପିତା ହେବେ ତାଙ୍କ ପାଖକୁ ସବୁ ଜ୍ଞାନ ଆସିଯାଉଥିଲା ସତ୍ରିକାଳ ଦ୍ରଷ୍ଟା କଂସ ବସୁଦେବଙ୍କ ସାମ୍ନାକୁ ପଳେଇ ଆସିଲେ ବି ଶାନ୍ତ ହୋଇଯାଆନ୍ତି ଛାଡ଼ିଦେଲେ କେମିତି କହିଲେନି ତୁ ଯାଅ ତୁମର ଶେଷ ପୁତ୍ରକୁ ଦେବ ଲାଷ୍ଟର ନାରଦମୁନି ଆସିକି ବନ୍ଧେଇଲେ ନା ନହେଲେ ତାକୁ ଖୋଲିଦେଇଥିଲେ ନା ସେ ଜାଣନ୍ତି ବସୁଦେବଙ୍କର ବଚନ କେବେ ମିଥ୍ୟା ହେବନି ଭଗବାନ ଯେତେବେଳେ ପରିଚୟ ଦିଅନ୍ତି କାହା ପରିଚୟ ଦିଅନ୍ତି କୃଷ୍ଣ ଯେତେବେଳେ ଯାହା ପରିଚୟ ଦିଅନ୍ତି ସବୁବେଳେ ମୁଁ ବସୁଦେବ ବସୁଦେବ ସୁତ ହେଇତି ସେ କହିବ ସବୁବେଳେ ମୁଁ ବସୁଦେବଙ୍କର ପୁତ୍ର କାହିଁକି ବସୁଦେବ ଏତେ ଧୀର ଜ୍ଞାନୀ ସତ୍ୟବାଦୀ ଯିଏ ବି ଦେଖନ୍ତି ସ୍ଥଗିତ ହେଇଯାନ୍ତି ଚକିତ ହେଇଯାନ୍ତି ନନ୍ଦ ମହାରାଜଙ୍କୁ ବିଶ୍ୱାସ ଆସିଲା କହିଲେ ନନ୍ଦ ବ୍ରଜରେ ଉତ୍ପାତ ହେଉଥିବ କାରଣ ତାଙ୍କୁ ଡର କ'ଣ ପୁଅକୁ ଛାଡ଼ିକି ମୁଁ ତ ପୁଅକୁ ଦେଲି କାହାକୁ ନନ୍ଦଙ୍କୁ ନନ୍ଦ ପଳେଇ ଆସିଛନ୍ତି ଏଠିକି କରଦେବାର ଲେଟ୍ ହେଇଗଲାଣି ସନ୍ଧ୍ୟା ହେଇଗଲାଣି କାଳେ କଂସ କିଛି ଖବର ପାଇକି ଆମେ ଦୁଇ ଜଣ କଥାବାର୍ତ୍ତା ହେଉଛୁ ଗୁପ୍ତଚରମାନେ ସମ୍ବାଦ ଦେବେ କାଳେ ଗୋକୁଳରେ କିଛି ତୁମେ ଶୀଘ୍ର ଯାଅ ବର୍ତ୍ତମାନ ଗୋକୁଳକୁ ଫେରିଲେ ସୁକବାଚ ନନ୍ଦ ମହାରାଜ ଫେରୁଛନ୍ତି ଗୋକୁଳରେ ପୁତନ ଆସିଯାଇଛନ୍ତି ପଥ ଭିତରେ ନନ୍ଦ ମହାରାଜ ଚିନ୍ତା କରିକି ଆସୁଛନ୍ତି ଏ ବାପା କିଏ ପାଟି କରୁଛି ଛୋଟ ପିଲା ପାଟି କରନି କଥା କହିବନି କି ନନ୍ଦ ପଥି ବଚ ସୌରୀ ସୌରେ ନମୃଷ୍ୟତି ବିଚିନ୍ତୟନ୍ ହରି ଜଗାମ ଶରଣମ୍ ଉତ୍ପାତ ଗମ ସଙ୍କିତ ବାଟରେ ଯେତେବେଳେ ଆସୁଛନ୍ତି ଖାଲି ହରି ଶରଣ ହରି ଶରଣ ହରି ଯାହାର ପୁତ୍ର ହରି ଯାହାଙ୍କ ଘରେ ଆସିଛନ୍ତି ସେ କାହାର ଶରଣ ଯାଉଛନ୍ତି ଆଜ୍ଞା ସେ ହରିଙ୍କ ଶରଣ ଯାଉଛନ୍ତି ଭଗବାନଙ୍କର ବାପା ଆଜି ହରିଙ୍କୁ ଡାକୁଛନ୍ତି ସେଇ ଭଗବାନଙ୍କୁ ଡାକୁଛନ୍ତି ଆମକୁ ଶିଖଉଛନ୍ତି ମନୁଷ୍ୟ ବିପଦ ସମୟରେ କାହାକୁ ଡାକିବା ଦରକାର କାହାକୁ ଡାକିବା ଦରକାର ବିପଦର ବନ୍ଧୁ ଧନ ନୁହେଁ କେହି ଆପଣଙ୍କ ପାଖରେ ଠିଆ ହେଇପାରିବେନି ବିପଦ ଯେତେବେଳେ ଆସିକି ପହଞ୍ଚିବ ଚାରିଦିଗରୁ ଅନ୍ଧକାର ହେବ ବିପଦ ଆପଣ କିଛି କରି ଦେଖୁନାହାନ୍ତି ଗୋଟେ କରୋନା ହେଲା ଦେଖୁଛନ୍ତି ନା ଆପଣ କ'ଣ
ଜଗତର ସମସ୍ତଙ୍କୁ ସ୍ତବ୍ଧୀଭୂତ କରିଦେଲା। ବିପଦ ସମୟରେ ଜଣେ ବନ୍ଧୁ ହୁଅନ୍ତି କିଏ, ଏଇଥିପାଇଁ ସାଧୁମାନେ ଭଗବାନଙ୍କୁ ଡାକନ୍ତି, ନହେଲେ କି ଦରକାର। ବିପଦ ସବୁଠୁ ବଡ଼ ବିପଦ କେଉଁଟା ଆମ ମନୁଷ୍ୟ ଜନ୍ମରେ ସବୁଠୁ ବଡ଼ ବିପଦ କେଉଁଟା ଜାଣିନାହାନ୍ତି? ବୃଦ୍ଧ ଅବସ୍ଥା, ରୋଗ, ରୋଗ ବୃଦ୍ଧ ହେଇଯାଇଥିବେ, ରୋଗ ହେଇଯାଇଥିବେ, ସବୁଠୁ ବିପଦ ଅବସ୍ଥା। କେହି ହେଲ୍ପ ଭଲ ଲାଗିବ କି? ଆପଣ ନିଜ ନିଜ ଭଲ ଲାଗିବ ନା? ଗୋଟେ ଖାଉଥିବେ, ହଜମ ହେଉନଥିବ, ଖାଇବା ପାଇଁ ମାଗିଲେ ଘରେ ପାଟି କରିବେ, ଏତେ ତୁମେ ଖାଉନି, କିଏ ଥର ବାଥରୁମ୍ ତୁମକୁ ନେବ, କିଏ ଝାଡ଼ା ସଫା କରିବେ? ସବୁ କଥା ପଚାରିବା ପାଇଁ ଇଚ୍ଛା ହେବ, ଏ ନାତି ଆସିଲାଣି, ଏ ବସ, ତୁମେ କାହିଁ ପାଟି କରୁଛ? ଦେଖି ଘରେ ବୃଦ୍ଧ କି କଥାକୁ ଆଦର କରନ୍ତି, ବାକ୍ୟ ନା ଆଦ୍ରିୟ ବାନ୍ଧବ ଜାନ ଭାର୍ଯ୍ୟାନ ଶୁଶ୍ରୁଷତେ, ଆରମ୍ଭଟା କ'ଣ? ବକ୍ତତେ ବଧିରତା ନକ୍ଷତେ ଦୃଷ୍ଟି, ଆଖିକି ଦେଖାହେଉନଥିବ, ଗୋଟେ କଥା ଶୁଭୁନଥିବ, ଅଧାଧା ଶୁଭୁଥିବ, ଦୁଇଥର ପଚାରିଲେ ଲୋକମାନେ ବିରକ୍ତ ହୁଅନ୍ତି, ସ୍ତ୍ରୀମାନେ ତ ବିରକ୍ତ ହେବେ ଆଉ, ବସୁନ ତୁମେ, ତୁମର କେତେ କଥା କାଇଁ ମୁଣ୍ଡରେ ପଡ଼ୁଛି, ମୁଁ ନିଜେ ଦେଖିଛୁ ଆଜ୍ଞା, କିରେ ତାକୁ କହୁଥିଲ ପ୍ରାଣକାନ୍ତ, ପ୍ରାଣକାନ୍ତ କହିକି ତାକୁ ହାତ ଧରିକି ତୁମେ ବିବାହ ହେଲ, ବର୍ତ୍ତମାନ ସେ ବୁଢ଼ା ହେଇଗଲେ ତୁ ଖାଲି ଚିଡ଼ିବେ, ତୁମେ ବସୁନା ଏତେ କଥା କାଇଁ ମୁଣ୍ଡ ପୁରଉଛ, କିରେ ତୁମ ସ୍ୱାମୀଟା ଅସହାୟ ଅବସ୍ଥା, ଏଇଟା ବିପଦ ସମୟ, ଏ ସମୟରେ ବନ୍ଧୁ କେହି ନଥିବେ, ଚତୁର୍ଥ ଅବସ୍ଥାରେ ଏଥିପାଇଁ ଲୋକ ଘର ଛାଡ଼ନ୍ତି, କାହିଁକି ନା ୟାଙ୍କ ଉପରେ ନିର୍ଭର କରି ମୋତେ କେହି ସାହାଯ୍ୟ କରିପାରୁନି, ଯେ ସେ ସାହାଯ୍ୟ କରିବେ କରିବେ ନା, ବଧିରତା ବଢ଼ିଯିବ, ଆଖିକି ଦେଖାଯିବନି। ଆଉ ବକ୍ତମଚ ଲାଲ ଆୟତେ, ମୁଖରୁ ଲାଳ ଉଡ଼ା ବୋହ, ଦେଖୁନ ବସିଥିବେ ଶୋଇପଡ଼ିଥିବେ ଲାଳ ବୋହ, ଆଗରୁ ନାତି ଆସି କହିବ ଜେଜେ ତମ ସାଙ୍ଗରେ ଖାଇବି, ଜେଜେ ତମ ସାଙ୍ଗରେ ଖାଇବି, ଇଏ ଡାକ ନାତିଆ, ନାତିଆ ଡାକନ୍ତି ନା ଆପଣ ଗାଡ଼େ ନା କ'ଣ, ନାତିଆ ଟୋକା ଆଏରେ ଖାଇବା, ବର୍ତ୍ତମାନ ଯେତେବେଳେ ପାଠରେ ଲାଳ ବୋହ ସେ ଡାକିସି, ତାର ଇଚ୍ଛା ହେଉଥିବ ନାତି ଟିକେ ଖାଉ ନା, ମୁଁ ଖାଇବି ତମ ସାଙ୍ଗରେ, ତୋ ପାଠରେ ଲାଳ କରୁଛି, ବକ୍ତମଚ ଲାଲ ଆୟତେ, କ'ଣ ବକ୍ତଙ୍କ ଚଲା ଲାଏ। ହଁ, ତାପରେ କହୁଥିଲି ବାକ୍ୟନ ଆଦ୍ରିୟନ୍ତେ ବାନ୍ଧବ ଜନା ଭାର୍ଯ୍ୟାନ ଶୁଶ୍ରୁଷତେ, ବନ୍ଧୁ ତୁମେ ତୁମେ ଧନ ଘର ସମ୍ପତ୍ତି ତୁମେ ସବୁ କରିଥିବ, ପିଲା ଛୁଆ ତୁମକୁ ପଚାରିବେନି, କିଛି କଥା ବି ପଚାରିବେନି, ସବୁ କରିଥିବ ତୁମେ, କାରଣ ମୁଁ କରିଛି ଏତେ କଷ୍ଟ କରିଛି କେମିତି ଛାଡ଼ିବି ମୁଁ, ଆରେ ତୁମେ ଛାଡ଼ିବା ବେଳ ହେଲାଣି, ତୁମେ କାଳ ଛଡ଼େଇ ନେବ ତ ଛାଡ଼ିବେନି କେମିତି, ଆପଣଙ୍କୁ ମୁଁ ଧକ୍କା ମାରିକି ବାହାର କରିବି, ଆପଣ ନିଜେ ବାହାରି ଯିବେ, କେଉଁଟା ଭଲ ମୋତେ କୁହନ୍ତୁ, ଏ ଘରଟା କାଳର ବାପା, ପୋଷା ବାନ୍ଧିକି ଆମେ ରହିଛେ, ସିଏ ଆମକୁ ଟାଣି ଟୁଣିକି ବାହାର କରିବ, ବାବାଜୀ ମାନେ କ'ଣ, ଆମକୁ କାଳ ବାହାର କରିବା ପୂର୍ବରୁ ଆମେ ବାହାରିକି ପଳାଇବୁ ନା, ବାହାର କରିବନି ଆଜ୍ଞା, ବାହାର କରିଦେବେ କାଳ ଆମକୁ ନବ, କାଳ କାହିଁକି ଆମକୁ ନବ, ଆମେ ନିଜେ ବାହାରି ଆସିବୁ, ବାକ୍ୟ ନ ଆଦ୍ରିୟନ୍ତେ ବାନ୍ଧବ ଜନା, ଆପଣ ବନ୍ଧୁବାନ୍ଧବ ମାନେ ଆମ କଥା ଶୁଣିବେନି, ବୃଦ୍ଧ ଅବସ୍ଥା ହେଇଯାଉ ଆପଣ ଜାଣିବେ, ଭାର୍ଯ୍ୟାନ ଶୁଶ୍ରୁଷତେ, ସ୍ତ୍ରୀ ସେବା ସେମିତି କରିବନି, କେତେ ମୁଁ କରିବି ଏଇଟା, ମୋତେ ଗୋଟେ କିଏ ଜଣେ କହିଥିଲା, କିଏ ଗୋଟେ କହିଥିଲା, ମୁଁ ଗାଉଁଲି ମାଆଟେ ମୋତେ କହିଥିଲା, ମୁଁ ସେଇଟା ତାଙ୍କୁ ମୁଁ ଏତେ ପ୍ରବଚନ ଲକ୍ଷ ଲୋକଙ୍କୁ ବୁଝାଏ, କିନ୍ତୁ ଯିଏ ଯା ଗୋଟେ ଭଲ କଥା କହିଦେବ ହୃଦୟରେ ପ୍ରଭୁ ଶିଖି ରହିଯିବ, ମୁଁ ତାକୁ ଭାବିବି ମୋର ଗୁରୁ ମୋତେ ଶିଖେଇଲା, ଇଏ ଶିଖିଲା ବାବା ସେବା କରିବା ପାଇଁ 5 ଦିନ 7 ଦିନ ଭଲ ଲାଗେ, ଜଣେ ସେବା ଯେଉଁ ମେଡ଼ିକାଲ ଫେଡ଼ିକାଲ କେସ୍ ହଉ ଭାରି ଦେଖିବା ଉତ୍ସାହରେ, ମୋ ବାପାର ସେବା ମୁଁ କରୁଛି, ବେଶୀ ଦିନ କିଏ କାହା ସେବା କରିପାରିବେନି, ସମସ୍ତଙ୍କ ଦେହ ପା ଅଛି, ମାସେ 2 ମାସ ହେଇଯାଉ, 3 ମାସ ହେଇଯାଉ, ଅତି ବେଶୀ ଟାଣ୍ଡୁଣି ବର୍ଷେ ହେଇଯିବ, ତାପରେ ଭଗବାନଙ୍କୁ ଡାକିବେ ପ୍ରଭୁଙ୍କୁ ନେଇଯାଅ, ଯାହା ମୁଁ ଡାକୁଥିଲା ଆଗରୁ ପ୍ରଭୁ ବଞ୍ଚେଇକି ରଖ, ମୋ ସିନ୍ଦୁର ରହୁ, ସେ ମୁଁ ଦେଖିଛି ସେ ଗୋଟେ ଥାଏ ଆମର ବାଣିଜ୍ୟ ଭଳିଆ ହେବ, ତାର ଟିକିଏ କ'ଣ ବାଜିଗଲେ ସେ ମୁଣ୍ଡରେ ବି ଦେଖିଲେ ହାତ ମାରି ପକେଇବ, ମୁଁ ତାକୁ ମୋତେ ରାଗ ଲାଗେ, ସେ ମୁଁ ତାଙ୍କ ଛୋଟ କଲେଜରେ ପାଠ ପଢ଼ୁ, ତୁ ଏତେଥର କ'ଣ ଗୋଟେ ଜୁହାର ହେଇ ପଡ଼ୁଛୁ, ଆମ ଶଙ୍ଖାଟା କେମିତି ରହିବ, ଭାଙ୍ଗି ଶଙ୍ଖା ଭାଙ୍ଗିଗଲେ ଅଶୁଭ ନାହିଁ, ଶଙ୍ଖା ବନେଇ ସବୁ ରଖିବେ, ମୋ ସିନ୍ଦୁର କେମିତି ରହୁ, ମୋ ସ୍ୱାମୀ କେମିତି ରହୁ, ସ୍ୱାମୀ ତେଲ ପଡ଼ିଯିବାର ବେଡ଼୍ରେ ତା କ'ଣ କହିବେ, କେମିତି ଯାଉ ବାବା ଦେହ, ଆମେ ଭାଗବତ ପଢ଼ୁଛୁ, ଭାଗବତ ଚକ୍ଷରୁ ଦେଖିବୁ ଆଜ୍ଞା, ଆପଣଙ୍କ ପର୍ସନାଲ କଥା ଆମେ ଦେଖିବୁନୁ, ସାଧୁ ଲୋକ ଭୁଲ ବୁଝନ୍ତି, ବାବା ଏମିତି କାହିଁକି କହୁଛନ୍ତି, ଆଜ୍ଞା ଆପଣଙ୍କ ପର୍ସନାଲ, ଆପଣଙ୍କର ଗୋଟିଏ କେଉଁଠି ଭଲ ସେଟ୍ ତ ସେଟ୍ଅପ୍ ଥିବ, ସଂସାର ଭାଗବତ କହିଦିଅନ୍ତି ଏଗୁଡ଼ାକ, ବାକ୍ୟ ଆନା ଆଦ୍ରିୟନ୍ତେ ବାନ୍ଧବ ଜନା ଭାର୍ଯ୍ୟାନ ଶୁଶ୍ରୁଷତେ ହା ହା କଷ୍ଟ ଜୀର୍ଣ୍ଣ ବୟସମ ପୁତ୍ର ଅପି ଅମିତ୍ର ଆୟତେ, ହା ହା ସେ ସଂସ୍କୃତରେ ହା ମାନେ ଆହା ଆହା, ଜୀର୍ଣ୍ଣ ବୟସ ଏଇ ଯେଉଁ ବୃଦ୍ଧ ବୟସ, ପୁତ୍ର ଅମିତ୍ର ଆୟତେ, ପୁତ୍ର ତୁମ ଶତ୍ରୁ ଏଇଠି ଆଉ ପ୍ରତ୍ୟେକ କଥା କହିବେନି ଆଉ କଥା, ବାବା ବସ ତୁମେ କାହିଁକି ଏତେ କଥା ମୁଣ୍ଡ ପୁରୁଛ, ବୁଢ଼ା ବାପା ମୋଟେ ଭଲ ଲାଗିବନି, ଏ ତାଙ୍କ ପ୍ଲାନ୍ ପ୍ରୋଜେକ୍ଟ ସିଏ ବଞ୍ଚିବା ପାଇଁ ଯାଉ, ଆମେ ଗୋଟେ ଏମିତି କରିବୁ ସେମିତି କରିବୁ, ଏ ସବୁ କଥାରେ ଖାଲି କହ, ଏକଟା କରନି ସେଟା କରନି ସେଟା କରନି, ପୁତ୍ର ସେମିତି ଅମିତ୍ର ହେଇଯିବ, ଇଏ ହେଲା ବିପଦ। ଏ ସମୟରେ କିଏ ବନ୍ଧୁ,
ସେଥିପାଇଁ ଲୋକମାନେ କୁହନ୍ତି ପ୍ରଭୁ ଆଗରୁ ଲୋକ ଡାକୁଥିଲେ ନାହିଁ ଏବେ ଡକ୍ଟର କାତର ଯାଇ କହୁଛନ୍ତି ଆଜ୍ଞା କିନ୍ତୁ ଭଲ ହେବି ମୋତେ କହିଲେ ନାହିଁ ଡକ୍ଟର କେବେ କହିବେନି ଚତୁର୍ଥ ଅବସ୍ଥା ହେଲା ଭଗବାନ ଡାକିବେ ମୋ ହାତ ଗୋଡ଼ ମୁଁ ସବୁ ମାଆଙ୍କୁ ତ ଶୁଣିଛି ପ୍ରଭୁ ଯାହା ମୁଁ କର୍ମ କରିଛି କରିଛି ମୋତେ ଦଣ୍ଡ ଦେଇକି ମୋ ହାତ ଗୋଡ଼ ଚାଲିଲା ହାତ ଗୋଡ଼ ଚାଲୁଥିବ ମୁଁ କେମିତି ଚାଲିଯାଏ ଭଗବାନଙ୍କର ବାପା ଆଜ୍ଞା ଭଗବାନଙ୍କୁ ଆଜି ଶରଣ ଯାଉଛନ୍ତି କାରଣ ଆମେ ଆମ ବାପା କିଏ ସେ ଆମେ କିଏ ସେ ଚିନ୍ତା କରିକି ଦେଖନ୍ତୁ ମୁଁ କାଲି ଆପଣ ଏଠି କହିଗଲା ପରେ ମୁଁ କ'ଣ ଭଗବାନ କେତେବେଳେ କହିଦିଅନ୍ତି ନା ଆମେ କ'ଣ ଆଜ୍ଞା କେଉଁ ସାଧୁ ଆମେ ସିଏ ଆମକୁ ବଞ୍ଚେଇକି ରଖିଛନ୍ତି ସିଏ କହୁଛନ୍ତି ଆମେ କ'ଣ କହିବୁ କାଲି ମୁଁ କହୁନଥିଲି ଜନ୍ମ ଦେଲେ କିଏ ବାପା ମାଆ ବସୁଦେବ ଜନ୍ମ ଦେଲେ ପୋଷିଲେ କିଏ ନନ୍ଦ ପୋଷିଲେ ପ୍ରିୟ କିଏ ହେଇଗଲେ ନନ୍ଦ ସେଭଳିଆ ଆମକୁ ଜନ୍ମ ଦେଇଛନ୍ତି ପିତାମାତା କିନ୍ତୁ ଆମ ବିପଦ ବେଳେ ତ ପିତାମାତାଙ୍କୁ ଡାକିବା ପିତାମାତା ବି ଆମେ ଶୁଣିପାରିବିନି କାରଣ ତାଙ୍କର ବିପଦ ଅଛି ଆମକୁ ମେଡ଼ିକାଲ ନେଇ ପକେଇଦେବ ନା ଆଉ କିଏ କରିବେ ଯିଏ ଆମକୁ ପୋଷିଛନ୍ତି ତାଙ୍କୁ ଡାକିଲେ ସେ ଶୁଣିବେ ଆମ କିଏ ପୋଷିଛନ୍ତି ଭଗବାନ ପୋଷିଛନ୍ତି ପିତାମାତା ଜନ୍ମ ଦେଲେ ବି ତାଙ୍କର ତ ସ୍ୱର ଅଛି ସେ ତ ଜଗତର ନଥିବେ ଆମେ ତ ଡାକିବା ସେ ଜଗତର ନଥିବେ କାଲି ଗଲାପରେ ମୋର ସ୍ନାନ କରୁଛି ମୋର ମନ ଲଗେଇଲା ଆରେ ଏ ପଏଣ୍ଟଟା ଗୋଟେ ଭଲ କଥା ତ ଜନ୍ମ ଦେଇଛନ୍ତି ପିତାମାତା ଦେଖୁଛନ୍ତି ଡାକିଲେ କିଏ ପ୍ରଭାସ ଜାଗାରେ କିଏ ଡାକିଲେ କାନ ଡାକିଲେ ନା କାନ କାନ ବୋଲି ଡାକିଲେ ନା ଯଶୋଦା ଡାକିଦେଲେ କାନୁ କାନୁ ଚାଲିଲେ ପୋଷିଛନ୍ତି ଆଉ ପୋଷି ଆଉ ଭଗବାନଙ୍କୁ ଯିଏ ଭଗବାନଙ୍କୁ ପୋଷିକି ରଖିଛନ୍ତି ତାଙ୍କ ଡାକ ଟିକେ ଶୁଣନ୍ତୁ ଭଗବାନ କେଉଁଥିରେ ଡାକ ମାରୁଛନ୍ତି ଭଗବାନ କେଉଁଥିରେ କଥା କୁହନ୍ତି ଆମେ କହୁଛୁ ଭଗବାନ କେଉଁଥିରେ କଥା କୁହନ୍ତି ଭଗବାନ ତାଙ୍କ କଥା କୁହନ୍ତି କିଏ କହିଲା କଥା କୁହନାହାନ୍ତି ଭଗବାନ କଥା କହୁନାହାନ୍ତି ଭଗବାନ କଥା କୁହନ୍ତି ତାଙ୍କର ଦୁଇଟା ମୁଖ ଭଗବାନଙ୍କର ଦୁଇଟା ମୁହଁ ସେ ମୁହଁରେ ତୁମେ ସାର କଥା କହିବେନି ସେ ମୁହଁରେ ସେ ଅଲଗା କଥା କୁହନ୍ତି ସୁଦାମା ଭଳିଆ ହେଲେ ଜଗତର କିଛି ତାର କାମନା ନାହିଁ କେବଳ ପ୍ରେମିକ ରାଧାଙ୍କ ଭଳିଆ ହେଲେ ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତା କରିବେ ତାହେଲେ ଆମ ସାର କଥାବାର୍ତ୍ତା କରିବେ ଆମ ହୃଦୟରେ ଅଛନ୍ତି ଆମ ଦୁଃଖ ଦୁଃଖ କିନ୍ତୁ ବୁଝିବେ ତାଙ୍କର ଦୁଇଟା ମୁଖ ଜଣେ ହେଲେ ଶାସ୍ତ୍ର ଆଉ ଜଣେ ହେଲେ ଶୁଦ୍ଧ ସାଧୁ ତାଙ୍କ ମୁହଁରେ କହିଦେବେ ସେ ସାଧୁଟା କ'ଣ ସାଧୁର ବାହାଦୁରୀ କ'ଣ ସାଧୁର କିଛି ବାହାଦୁରୀନି ସାଧୁର ବାହାଦୁରୀ ହେଲେ ତା ଅନ୍ତରଟାକୁ ସଫା ସୁତୁରା କରିକି ପାଇପ୍ କନେକ୍ସନ୍ଟା ଖାଲି ରଖିବ ଏତିକି ନା ଆଉ କ'ଣ ଯେଉଁ ତୁମର କ'ଣ କେତେ ହଜାର ଲିଟର ଟାଙ୍କି ସବୁ ଲେଖା ହେଇନି କି ସବୁ ଉପରେ ହଁ ଯେତେ 40,000 ଲିଟର ଟାଙ୍କି ଟାଙ୍କିର ପାଣି ଥିଲା ଯଦି ତୁମର ଖାଲି କନେକ୍ସନ୍ଟା ଲଗେଇଦେବାର ଅଛି ପାଇପ୍ଟା ଜାମ୍ ନ ସାଧୁର କାମ ଲାଗିଛି ତାର ଜାମ୍ ଫାମ୍ କରିବନି ସଫା ସୁତୁରା କରିକି ରଖିଥିବ ପାଣି ଟାଙ୍କରୁ ଆସିବ ସାଧୁର ତ କାମ ସେଇଆ ଆଉ କ'ଣ ଭଗବାନ ଦୁଇଟା ଜାଗାରେ କୁହନ୍ତି ଭଗବାନ କହିବେ ଭଗବାନ କାହିଁକି କ'ଣ କହୁଛି ଭଗବାନ ଏ କହିଦେଲେ ତୁମକୁ ଶୁଦ୍ଧ ସାଧୁ ମାଧ୍ୟମରେ କହିଦେବେ ଭଗବାନଙ୍କ ମାଧ୍ୟମରେ କହିଦେବେ ଏ ଶାସ୍ତ୍ର ମାଧ୍ୟମରେ କହିଦେବେ ନନ୍ଦ ମହାରାଜ ଏଭଳି ଯାଉଛନ୍ତି ଶଙ୍କିତ ଭୟ କରିକି ଯାଉଛନ୍ତି ତାଙ୍କୁ ଡର ଲାଗୁଛି ବସୁଦେବ କହିଛନ୍ତି ମାନେ କେବେ ମିଥ୍ୟା ହେବନି ବସୁଦେବଙ୍କର ବାଣୀ ସତ୍ୟ ହୁଏ କାରଣ ସେ ଭଗବାନ ସେଣେ ଧାର୍ମିକ ସତ୍ୟବାଦୀ ବ୍ରଜରେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ପୁତନ ପଶିଲେ ଆଉ କେତେ ଦିନ ହେଲା 3 ଦିନ ରହିଲା ନା ଆଜି ତୁଇ ହଁ ଭଲ ଠିକ୍ ଅଛି ହେଇଯିବ କଂସନ ପ୍ରହିତା ଘୋରା ପୁତନା ବାଲଘାତିନୀ ମିକ୍ସ କରିକି କହୁଛି କାରଣ ଆପଣମାନେ ଭାଗବତ ସହିତ ଆପଣ ବ୍ୟବହାର ଜୀବନ ଉଦାହରଣ ସବୁ ଦେଇଦେଇ କହୁଛି ଭକ୍ତ ସମାଜରେ କଥା ହେଲେ କେବଳ ଆମେ କହିବି କାରଣ ଆପଣମାନଙ୍କୁ ବୁଝିଲା ବେଳେ ଯେତିକି ମୋତେ ପ୍ରଭୁ ଜ୍ଞାନ ଦେଇଛନ୍ତି ମୁଁ ଏମିତି ବଡ଼ ପଣ୍ଡିତ ନୁହେଁ ଯେତିକି ପାରୁଛି ସେତିକି କହୁଛି ଆମେ କେମିତି କେତେ ଖରାପ ଗୁଣ ଆମର ଅଛି କେତେ ସମସ୍ୟା ଭିତରେ ଆମେ ଜୀବନ କଟାଉଛେ କିନ୍ତୁ କେବେ ନିରାଶ ହେବେନି ଯେ ଭଗବାନ କ'ଣ ସତରେ ମୋ ଡାକ ଶୁଣିବେ ବୁଝିପାରୁଛନ୍ତି ନାହିଁ ଭଗବାନ କ'ଣ ପ୍ରକୃତ ଆମ ଡାକ ଶୁଣିବେ ଡାକିଲେ ସେ ଶୁଣନ୍ତି ଡାକିଲେ ଶୁଣିବେ ସେ ବଧିର ନୁହନ୍ତି ଆମ ହୃଦୟ ଭିତରେ ଅଛନ୍ତି କାହିଁ ଶୁଣିବେନି ସେ କେତେ ଦୟାଳୁ ଏଇ ଷଷ୍ଠ ଦିନର ପ୍ରସଙ୍ଗ ଏଇଠୁ ଆରମ୍ଭ ହେଲା ନନ୍ଦ ତ ବହୁତ ଭୟ କରିକି ପଳେଇଗଲେ ବସୁଦେବଙ୍କର ଦେବକୀଙ୍କର ଏ ବସୁଦେବଙ୍କର ନନ୍ଦଙ୍କର ବାର୍ତ୍ତାଳାପ ସରିଗଲା କଂସେନ ପ୍ରହିତା ଘୋରା ପୁତନା ବାଲଘାତିନୀ ଶିଶୁ ଚଚାର ନିଘ୍ନନ୍ତି ପୁରା ଗ୍ରାମ ପ୍ରଜାତିଶୁ ପୁତନା ପୁତନା ରୂପ କେମିତିକା ସେ ଖେଚେରୀ ଖେଚେରୀ ମାନେ ଆକାଶରେ ଉଡ଼ିପାରେ ତା ପେଚା ଭଳି ଦେଖିବା ପାଇଁ ଉଲ୍କି କିନ୍ତୁ ସେ ଯୋଗ ଶକ୍ତି ଅସୁରମାନେ ଯୋଗ ଶକ୍ତି ଜାଣନ୍ତି ସବୁ ଆସୁରିକ ଶକ୍ତି ମାୟା ଶକ୍ତି ତାଙ୍କ ପାଖରେ ଥାଏ କଂସ ପଠେଇଲେ କାରଣ କଂସକୁ ସନ୍ଦେହ ଲାଗୁଥିଲା ନନ୍ଦ ଏତେ ବଡ଼ ଉତ୍ସବ ଯେଉଁ କରିଛନ୍ତି ଏତେ ଆନନ୍ଦ ବ୍ରଜରେ ଯେଉଁ ଆନନ୍ଦ ଆସିଛି ଖବରଟା ଗୁପ୍ତଚର ମାନେ ଦେଇଦେଲେ ନନ୍ଦର ବୃଦ୍ଧ ଅବସ୍ଥାରେ ପୁତ୍ର ହେଲା
ଏ ଆନନ୍ଦର କାରଣ ଆଉ କିଛି ନୁହେଁ। ତାଙ୍କୁ ସନ୍ଦେହ ଲାଗୁଥିଲା ବ୍ୟକ୍ତିର ସବୁଠୁ ବଡ଼ ଆନନ୍ଦ କେତେ କେତେବେଳେ ହୁଏ ଆଜ୍ଞା, କେତେବେଳେ ସବୁଠୁ ବଡ଼ ଆନନ୍ଦ ଦିନ, ଆପଣ କୋଟିଏ ଟଙ୍କା ଥିବ, ପୁଅ ବାହାର କରିଥିବେ, ଝିଅ ବାହାର କରିଥିବେ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯାଇକି ଠାକୁରଙ୍କୁ ଭଲ ଭାବେ ଦେଖିଦେଲେ କେମିତି କ'ଣ କହିବେ ଆଜ୍ଞା, ଯାହା ହଉ ଭଗବାନଙ୍କର ଦର୍ଶନ ହେଇଗଲା। ଆପଣ ଦେଖୁନ ଜନ୍ମାଷ୍ଟମୀ ଦିନ ଏଠି ଆସିବ, ଅଭିଷେକ ହବ, ଦେଖିବେ ଆପଣଙ୍କର ଠାକୁର ଭଗବାନ ଦର୍ଶନ କରିବେ, ତାପରେ କ'ଣ କହିବେ କେତେ ସୁନ୍ଦର ଲାଗିଲା। ଆନନ୍ଦ ହେଉଛି ଯେତେବେଳେ ଭଗବାନଙ୍କ ପାଖରେ, ଆଉ ଆନନ୍ଦ କେଉଁଠି ଅଛି ଜୀବନରେ? ଆନନ୍ଦ ଯିଏ ଚାହୁଁଛି ସେ ଯେତେ ଚାହିଁବ ଭଗବାନ ସହିତ ଯୁକ୍ତ ହବ, ନାମ କରିବି, ସେବା ଟିକେ କରିବି ଭଗବାନ ସାଙ୍ଗରେ। ଆପଣ ଘର କାମ କରନ୍ତୁ, ଘରେ ବି ଭଗବାନଙ୍କୁ ରଖନ୍ତୁ, ତାଙ୍କ ସାଙ୍ଗରେ ଆନନ୍ଦ ସିଏ ଦେଇପାରିବେ ନା? ଯାହା ପାଖରେ ଆନନ୍ଦ ଅଛି ସେ ଆନନ୍ଦ, ଦୁଃଖୀ ଯିବ ଗୋଟେ କ'ଣ ଆନନ୍ଦ? ଆପଣ ଯିଏ ଆମର ବନ୍ଧୁବାନ୍ଧବ ସ୍ତ୍ରୀ ଛୁଆ ପିଲା, ତାଙ୍କର ଦୁଃଖ ନାହିଁ, ସେ କିଏ ଆନନ୍ଦ ଦେବେ? ସେ ଗୋଟେ ଖାଲି ଗୋଟେ କଥା କହିଦେବେ ଟିକିଏ, ଯେତିକି ଆନନ୍ଦ ଦେଇଛନ୍ତି ତା ଦୁଃଖଟା କେତେ ଦେଇଛନ୍ତି ଅଧିକା ମୋତେ କହିଲେ, ଆପଣ ମୋତେ ହିସାବ କରି ଖରାପ ଭାବିବେନି। ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ବସନ୍ତୁ, ଗୋଟେ ନୋଟ୍ ବନାନ୍ତୁ, କ'ଣ ଆନିଭର୍ସରୀ କରୁଛ ନା କ'ଣ, ବିବାହ ଆନିଭର୍ସରୀ ନା କ'ଣ କହୁଛନ୍ତି? ବିବାହ ଆନିଭର୍ସରୀ ଦିନ ମୁଁ ନୋଟ୍ ଦେବି ଆପଣମାନଙ୍କୁ, ଦୁଇ ଜଣ କ'ଣ ଆନିଭର୍ସରୀ କ'ଣ କରନ୍ତି, ଆମେ ତ ଆବାଜ ଲୋକ ଜାଣୁ, ଖାଲି ଶୁଣୁଛି, ଏଗୁଡ଼ା ତ ନଥିଲା କେଉଁ ପରମ୍ପରା କରୁଛନ୍ତି, ହଉ ଠିକ୍ ଅଛି ଭାଇ କରୁଛ କରୁଛ, ଦୁଇଟା ନୋଟ୍ ମୁଁ ଦେବି, ଖାଲି ନୋଟ୍ ଦେବି, ତୁମେ ଲେଖିବ ମୋ ସ୍ୱାମୀ ପାଖରୁ ମୁଁ କେତେ ଆନନ୍ଦ ପାଇଛି, ସିଏ ଲେଖିବ ମୋ ସ୍ତ୍ରୀ ପାଖରୁ କେତେ, ନୋଟ୍ଟା କରିକି ମୋତେ ଦିଅ, ଆଉ ଝଗଡ଼ା କେତେ ଲାଗିକି ଗଣ୍ଡଗୋଳ ଲାଗିଛ ସେଟା ବି ଲେଖିକି ଦିଅ। ବାପା ସଂସାର କ'ଣ ଦେଖ, ଭଗବାନଙ୍କୁ ନ ଧରିଲେ କେଉଁଠି ବାପା ସ୍ୱାମୀ ସ୍ତ୍ରୀ ଧନ ଆନନ୍ଦ ସିଏ ଦେଇପାରିବେ? ସେ ଆନନ୍ଦ ଘନ ସଚିତ ଆନନ୍ଦ ପାଇଁ ତାଙ୍କର ସ୍ୱରୂପ, ସେ ତାଙ୍କ ସ୍ୱରୂପଟା ତାଙ୍କ ଆମର ରକ୍ତ ମାଂସରେ ଗଢ଼ା ହେଇଛି, କାମ ଅଛି, କ୍ରୋଧ ଅଛି, ଆମ ଶରୀରଟା ଗଢ଼ା ହେଇଛି କେଉଁଥିରେ, ସପ୍ତ ଧାତୁ, ତା ସହିତ ଏଇ କାମ କ୍ରୋଧ ଷଡ଼ ରିପୁରା ଏଗୁଡ଼ା ଗଢ଼ାଟା ସ୍ୱର, ତା ଭିତରେ କେଉଁଟା ଗୋଟେ ଦବି ଯାଉଛି, କେଉଁଟା ଗୋଟେ ବଢ଼ି ଯାଉଛି, ଏଇଟା ଅଛି ନା ଭଗବାନଙ୍କ ଶରୀରରେ କ'ଣ ସଚିତ ଆନନ୍ଦମୟ ସତ୍ୟ ଜ୍ଞାନ ଆନନ୍ଦମୟ ଆନନ୍ଦମୟ ଶରୀର ନା, ସେ ଆନନ୍ଦ ଦେଇପାରିବେ ଆଉ। ତାଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିବ। ପୁତନା କ'ଣ କଂସନେ ପ୍ରହିତା ଘୋରା, ନନ୍ଦର ଆନନ୍ଦକୁ ଦେଖିକି କଂସ ଜାଣିଦେଲେ ଏତେ ଆନନ୍ଦ ମାନେ ଭଗବାନ ଛଡ଼ା କିଏ ଆନନ୍ଦ ଦେଇପାରିବେନି। ମୋତେ ତ ଦେବୀ କହିଛନ୍ତି ନା ନିଶ୍ଚିତ ସେଠି ଥିବେ କୃଷ୍ଣ, ପଠେଇଲେ ପୁତନାକୁ, କାରଣ କୃଷ୍ଣ ବାଳକ ରୂପରେ ଅଛନ୍ତି ନା, ବାଳକକୁ ମାରିବାକୁ ହେଲେ ବାଳକ କେଉଁଠି ଥିବେ, ସେ ବାଳକ ନାହିଁ ଶିଶୁ, ଶିଶୁ କେଉଁଠି ଥିବେ ଅନ୍ତପୁରରେ, ଛଅ ଦିନ ହେଇଛି, ଏକୋଇଶ ଦିନ ହେଲେ ତ ଛୋଟ ପିଲା ବାହାରକୁ ବାହାରିବେନି, କାରଣ ଅନ୍ତପୁର କିଏ ଯାଇପାରିବ, ଜଣେ ମା ବେଶରେ ଯିବାକୁ ପଡ଼ିବ। ମା ବେଶ ଧରିବାକୁ ହେଲେ, ଅସୁରକୁ ମା ବେଶ ଧରିବାକୁ ହେଲେ ତାର ମାୟାବୀ ଗୁଣ ସେତିକି ଥିବା ଦରକାର, ଅଘାସୁର ବଡ଼ ମାୟାବୀ ଥିଲା, ଇଏ ଅଘାସୁରର ବକି ବକର ବକ୍ସରି ବକଙ୍କର ବକାସୁରର ଇଏ ଭଣ୍ଡା ବକ ବଗ ଭଳିଆ ବସି ଚୁପଚାପ, ଆଉ ଧର୍ମ ବଗ ଭଳିଆ ବସିଲା ଖାଇବା ନେଇକି ଆଉ। କଂସନେ ପ୍ରହିତା ଘୋରା ପୁତନା ବାଲକ ହାତିନି, ଶିଶୁକୁ ସବୁ ଦୟା କରନ୍ତି, ପିଲାଗୁଡ଼ାଙ୍କୁ କିଏ ତଣ୍ଟି ଚିପିକି ମାରିବ ହେଲେ ଘୋରା, କିନ୍ତୁ କାହାକୁ ମାରିନାହାନ୍ତି ବ୍ରଜରେ ସବୁ କୃଷ୍ଣଙ୍କ ଭଗବାନଙ୍କ ଜାଗାରେ କିଏ କା ମାରିପାରିବ, ଭଗବାନଙ୍କ ଧାମ ନା, କିନ୍ତୁ ତାର ଇଚ୍ଛା ମୁଁ ପିଲାମାନଙ୍କୁ ମାରିବି, ବାଳକୁ କିଏ ଭଲ ନ ପାଇବେ କହିଲେ, ଛୋଟ ବାଳକ ତ ନାହିଁ ସେ ଶିଶୁ, ବାଳକ ତ ଶିଶୁ ସମସ୍ତେ, ମୁଁ ଦେଖିଛି ଯେଉଁ ଫ୍ଲାଇଟ୍ ଗୁଡ଼ାକର ଆମେ ସବୁ ଯାଉ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ହଉ ଲୋକାଲ୍ ଫ୍ଲାଇଟ୍ ଆମେ ସବୁ ଦେଖୁଛୁ ଡୋମେଷ୍ଟିକ୍ରେ ଦେଖୁ, ସେ ଝିଅଗୁଡ଼ାକ ଯେଉଁ ଆମର ସବୁ ଏୟାର ହଷ୍ଟ୍ରେସ୍ ଅଛନ୍ତି ସବୁ ଇଣ୍ଡିଗୋରେ, ସେମାନେ କ'ଣ କରନ୍ତି, ସେ ଯାହାର ଟିକେ ପିଲା ଥିବ ମାତୃତ୍ୱରେ କେମିତି ମୁଁ ଦେଖେ, ସେମାନେ କେତେ ପାଠ ପଢ଼ୁଛନ୍ତି, ଇଂଲିଶ କହୁଛନ୍ତି, ଏଣେ ସବୁ ସର୍ଭିଂ କରୁଛନ୍ତି, ସେ ତାଙ୍କ ଛୁଆଟାକୁ ତା ମାଆକୁ ନେଇଯିବେ ନା, ଧରି ତମେ ତାଙ୍କୁ ଧରିବେ, ମୁଁ ସେଠି ଦେଖେ, ଦେଖ ଗୋଟେ ଯୁବତୀ ସିଏ, ସେ ବିବାହ ହେଇନି କି ତାର ଗୋଟେ ପିଲା ଦରକାର, ମାତୃତ୍ୱ ଦରକାର, ମାଆ ନା ତାଙ୍କ ଝିଅମାନଙ୍କୁ ମାଆ ଡାକାଯାଏ, ନାରୀର ଜୀବନ ଗୋଟେ ସଫଳ ହୁଏ ସେତେବେଳେ, ତାର ମାତୃତ୍ୱ ଭଗବାନ ଦେଇଛନ୍ତି ନା, ସେ ଗୋଟେ ଦାନ ଦେବ, ତା ସ୍ନେହରେ ଗୋଟେ ସନ୍ତାନକୁ ଦେବ, ଗଢ଼ିକି ଦେବ ସ୍ନେହ, ତା ସ୍ନେହରେ ସେ ଗଢ଼ିକି ଦେବ, ରକ୍ତ ମାଂସରେ ନୁହେଁ, କାହା କ'ଣ ଦେବ, ଏ ଦେଶକୁ ଗୋଟେ ଦେବ। ପ୍ରତ୍ୟେକ ପିତାମାତାରେ ଚିନ୍ତା କରିବା ଦରକାର, ମୋ ଦେଶ ପାଇଁ ମୁଁ ଗୋଟେ ଦେଶଭକ୍ତ ଦେବି, ମାନେ ଭଗବାନଙ୍କର ଗୋଟେ ଭକ୍ତ ଦେବି, ଯେ ସମାଜର ଉପକାର କରିବ, ଗ୍ରାମର ଉପକାର କରିବ, ଦେଶର ପିଲା ଜନ୍ମ କରିବା କ'ଣ ଗୋଟେ କ୍ରେଡ଼ିଟ, ପିଲା ଜନ୍ମ କରିବାରେ ଏଇଟା ହେଉଛି, ଯଦି ସମାଜକୁ କ'ଣ ମୁଁ ଉପହାର ଦେଇପାରିବି, ମୋ ସନ୍ତାନଟା କ'ଣ ଉପହାର, ଗୋଟେ ଭଗବାନଙ୍କର ଭକ୍ତ ହଉ ଯେମିତି ପ୍ରଭୁପାଦ, ତାଙ୍କର ବାବାଙ୍କର ମାଆଙ୍କର ଉପହାର, ଆଜି ବିଶ୍ୱକୁ ସେ ଆମକୁ ବଞ୍ଚେଇଲେ, ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚେଇଲେ। ଆପଣମାନେ ବିବାହ ହୁଅନ୍ତୁ କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକନ୍ତୁ, ପ୍ରଭୁ ମୋତେ ଗୋଟେ ଏଭଳି ସନ୍ତାନ ଦିଅନ୍ତୁ ଯେ ଅନ୍ୟର ଉପକାର କରୁ,
ମୋର ଉପକାର ଦରକାର ନାହିଁ, ଅନ୍ୟର ସେ ଉପକାର କରୁ, ଜଗତର ଉପକାର କରୁ, ଭଗବାନଙ୍କର ସେବା କରୁ, ନା ଖାଲି ମୋ ପୁଅ ଡକ୍ଟର ହଉ ଇଞ୍ଜିନିୟର ହଉ ମୋତେ ଆଣି ପଇସା ଦେଇକି ପୋଷୁ, ପଇସା ପୋଷିବ କ'ଣ, ତୁମେ ତ ତୁମ କଥା ଚିନ୍ତା କରିଦେ, ପଇସା ପତ୍ର ପାଇବ ତାର ସ୍ତ୍ରୀକି ଧରିକି ଯିବ ବେଶୀ କଥା କହିବ, ସବୁ ବ୍ଲକ୍, ମାଡ଼ ତ ଆଜିକାଲି ଦେଉନାହାନ୍ତି, ଆଜିକାଲି ମାଡ଼ ହେଲା ସୁଇଚ୍ ଫୋନ୍ ବ୍ଲକ୍ ନା କ'ଣ ମୋବାଇଲ ଫୋନ୍ ବ୍ଲକ୍, ମାଡ଼ କ'ଣ ଆଉ ମାଡ଼ କ'ଣ, ଆଜିକାଲି ପିଟାପିଟି କରିବ, ପିଟାପିଟି କଲେ ପଶିବ ଜେଲ୍ରେ, ବର୍ତ୍ତମାନ ମାଡ଼ ହେଉଛି ଏଇଆ, ଯିଏ ଯାହା କରୁଛି ତା ବ୍ଲକ୍ କରିଦିଅ, ପୁଅ ତାର ସୁଇଚ୍ ବ୍ଲକ୍ କରିକି ପଳେଇବରେ ବାପା, ନାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବିବାହ ହୁଅନ୍ତୁ ମନା କରାଯାଉନି, ପ୍ରଭୁ ଜଗନ୍ନାଥ ମୋତେ ଗୋଟେ ସନ୍ତାନ ଦିଅନ୍ତୁ, ଯେଉଁ ସନ୍ତାନ ଏ ଭାରତ ଭୂମି ପାଇଁ ଗୋଟେ ବର ହେବ, ବରପୁତ୍ର ହେବ, ଶିଶୁ ଗୁଡ଼ାକୁ କିଏ ମାରନ୍ତି, ଶିଶୁକୁ ସମସ୍ତେ ଭଲ ପାଆନ୍ତି, ଏ ପୁତନା କଂସ ପଠେଇଛନ୍ତି ଅତି ଘୋରା, କେବଳ ଖୋଜୁଛି କେଉଁଠି ଶିଶୁକୁ ମାରିବି, କିନ୍ତୁ କୌଣସି ଶିଶୁକୁ ବ୍ରଜରେ ମାରି ନାହାନ୍ତି, ପ୍ରସିଲେ ବ୍ରଜ ଭିତରେ ପୁରା ଗ୍ରାମ ବ୍ରଜା ଆଦି ଶୁଖାଲି ଶୁଣିବା, ଭଗବାନ ଘର ଭିତରୁ କିଏ ପଶିଯିବ, ଭଗବାନଙ୍କର ଦୂତପୁତ କିଏ ନାହାନ୍ତି ନା କ'ଣ କିଛି ନାହାନ୍ତି, ପୁତନା କେମିତି ପଶିଲା, କେମିତି ବେଶ ଧରିଛି, ଭଗବାନ ପାଖକୁ କେମିତି ଯାଇଛନ୍ତି, ଭଗବାନ କେମିତି ଉଦ୍ଧାର କରୁଛନ୍ତି, ଆମେ ଦୁଇ ଦିନରେ ଶୁଣିବା, ଏଇଠି ମୁଁ କଥାକୁ ବିଶ୍ରାମ ଦେଉଛି, ସମୟ ହେଇଗଲେ। ହରେ କୃଷ୍ଣ। ଗ୍ରନ୍ଥରାଶ୍ରମ ଭାଗବତମ କି ଜୟ, ଶିଲ ପ୍ରଭୁପାତ କି ଜୟ, ଶିଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରମାନନ୍ଦେ ହରି।